ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା 2013ରୁ ଆପଣଙ୍କର 2022 ମଧ୍ୟରେ ଆସିଥିବା ସବୁ ଆପଣଙ୍କର CDP କ୍ୱେଶ୍ଚନ୍ସକୁ ଆମେ ଡିସ୍କସନ୍ କରିବା, ଠିକ୍ ଅଛି? ତ ଭିଡ଼ିଓକୁ ଆପଣ କମ୍ପ୍ଲିଟଲି ଦେଖିବେ, କ୍ଲାସ୍କୁ କମ୍ପ୍ଲିଟଲି ଦେଖିବେ, ଯୋଉଦ୍ୱାରା କି ସବୁ କ୍ୱେଶ୍ଚନ୍ସକୁ ଦେଖୁ ଦେଖୁ ଆପଣ ତାର ଉତ୍ତର କରିପାରିବେ। ଯଦି ଆପଣ କୌଣସି ବି କ୍ଲାସ୍କୁ ମିସ୍ କରୁଛନ୍ତି ନା, ଆଗ କ'ଣ କରିବେ ନା, ଆଗ ଆପଣ ଆପ୍ଲିକେସନ୍କୁ ଓପେନ୍ କରିବେ, ଦେନ୍ ଷ୍ଟାର୍ଟ ଲର୍ଣ୍ଣିଂ ଉପରେ କ୍ଲିକ୍ କରିବେ, ଦେନ୍ କଣ୍ଟେଣ୍ଟକୁ ଯିବେ। କଣ୍ଟେଣ୍ଟରେ ଦେଖିବେ ଭିଡ଼ିଓ ଲେଖା ହେଇଥିବ, ତ ଭିଡ଼ିଓ ଫୋଲ୍ଡର୍ରେ ସବୁ କ୍ଲାସ୍ ଗୁଡ଼ା ପୁରା ସିଷ୍ଟମେଟିକାଲି ଅର୍ଡ଼ର୍ରେ ଆପଣଙ୍କର ଅପଲୋଡ଼ ହେଇକି ରହିଛି। ମକ୍ ଟେଷ୍ଟ ପାଇଁ ଆପଣ ମକ୍ ଟେଷ୍ଟ ଉପରେ କ୍ଲିକ୍ କରିବେ, ଏଇଭଳିଆ ସବୁ ଜିନିଷ ଗୁଡ଼ା ପୁରା ସିଷ୍ଟମେଟିକାଲି ଅର୍ଡ଼ର୍ରେ ଆପଣଙ୍କର ରହିଛି, ଠିକ୍ ଅଛି? ଚାଲନ୍ତୁ ତାହେଲେ କାଳ ବିଳମ୍ବ ନ କରିକି ଆମେ ଆରମ୍ଭ କରିବା, ଠିକ୍ ଅଛି? ଆଉ CDP ପିଲାମାନେ ଆପଣଙ୍କର ମନେ ରଖିବେ ସମସ୍ତଙ୍କର ଆପଣଙ୍କର ସେମ୍, ଠିକ୍ ଅଛି? ଆସନ୍ତୁ କ୍ୱେଶ୍ଚନ୍ ନମ୍ବର 1 ପିଲାମାନେ ଆପଣଙ୍କ ପାଇଁ ଯିବା, କ୍ୱେଶ୍ଚନ୍ ନମ୍ବର ଆପଣଙ୍କର 1। ଆମ ରାଜ୍ୟରେ କେଉଁ ସଂସ୍ଥା ପ୍ରାଥମିକ ସ୍ତର ପାଇଁ ପାଠ୍ୟ ଖସଡ଼ା ପ୍ରସ୍ତୁତ କରିଥାଏ, ଠିକ୍ ଅଛି? ସୋ ଆମର ପିଲାମାନେ ଯେତିକି ବି ଆମର ପ୍ରାଇମେରୀ ଏଜୁକେସନ୍ର ପଚାରିଛି କ'ଣ କିରେ, ପ୍ରାଇମେରୀ ଏଜୁକେସନ୍ର ଆମର ପାଠ୍ୟ ଖସଡ଼ା ଆପଣଙ୍କର କିଏ କରେ? ଆମେ ଜାଣିଛେ ରେ, ନର୍ମାଲି ପିଲାମାନେ ଯଦି ଆମକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପଚାରନ୍ତା ନା, ଦେନ୍ ଆମେ କ'ଣ କରନ୍ତେ, NCERT କରନ୍ତେ। କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆମେ କ'ଣ କରିବା ନା, TNSCERT ଆମେ କରିବା। କ'ଣ କରିବାରେ, ଟିଚର ଏଜୁକେସନ୍ ଆଉ ଆପଣଙ୍କର SCERT ଆମେ କରିବା, ଠିକ୍ ଅଛି? ଚଳିବ। ସେମିତି ବେଳେବେଳେ ପିଲାମାନେ ଆପଣଙ୍କୁ ପରୀକ୍ଷାରେ ପଚାରି ଦେଇପାରେ, ଯେଉଁ ଜାଗାରେ ବି ଆମର ଟିଚର ଏଜୁକେସନ୍ ୱାର୍ଡ଼ଟା ଆମର ଥିବ ନା, ଆମେ କ'ଣ କରିବା, ଯେଉଁ ଜାଗାରେ ବି ଟିଚର ଏଜୁକେସନ୍ ୱାର୍ଡ଼ଟା ଥିବ ଆମେ କ'ଣ କରିବାରେ, NCTE କରିବା। ଭାରତରେ ଟିଚର ଏଜୁକେସନ୍କୁ କିଏ କଣ୍ଟ୍ରୋଲ କରନ୍ତି, NCTE କରନ୍ତି, ନ୍ୟାସନାଲ କାଉନସିଲ ଫର ଟିଚର ଏଜୁକେସନ। ଆଉ ଏଇଟା କେବେ ଆସିଥିଲା ଆପଣଙ୍କର, 1995ରେ, 1995ରେ, ଠିକ୍ ଅଛି? ଆଗକୁ ଆପଣଙ୍କ ପାଇଁ ଯିବା। ଆଚ୍ଛା ପିଲାମାନେ, ଗ୍ରୋଥ ସର୍ବଦା କେମିତିକା ହୁଏ ରେ କହିଲ, ଗୋଟେ ପିଲାର ଗ୍ରୋଥ ସର୍ବଦା ଆପଣଙ୍କର କେମିତିକା ହୁଏ ମନେ ରଖିବ, ଯେଉଁଟାକୁ ମାପି ପାରିବା ନା, ତାକୁ କ'ଣ ବୋଲି କୁହାଯାଏ, ତାକୁ ମେଜରମେଣ୍ଟ ବୋଲି ଆପଣଙ୍କର କୁହାଯାଏ, ବା କ୍ୱାଣ୍ଟିଟେଟିଭ ବୋଲି ଆମେ କହିବା। କ'ଣ ବୋଲି କହିବାରେ, କ୍ୱାଣ୍ଟିଟେଟିଭ, ତାକୁ ମାପି ପାରିବା ନା। ଆଉ ଯେଉଁଟାକୁ ପିଲାମାନେ ମପା ଯାଇ ପାରିବନି, ବା ଗୁଣକୁ ହେଲେ ଆପଣଙ୍କର କ୍ୱାଲିଟେଟିଭ ବୋଲି ଆମେ କହିଥାନ୍ତେ, ଠିକ୍ ଅଛି? ଆଗକୁ ଆପଣଙ୍କ ପାଇଁ ଯିବା। ଇଣ୍ଡିଭିଜୁଆଲ ଲର୍ନ ଫ୍ରମ୍ ହିଜ୍ ଓନ୍ ମିଷ୍ଟେକ୍, ପିଲାଟା ଆପଣଙ୍କର କେମିତିକା ଶିଖେ ନା, ନିଜର ଭୁଲରୁ ଶିଖେ। ତା ମାନେ କ'ଣ କିରେ, ଗୋଟେ କାମଟାକୁ ଯଦି ଆମେ ବାରମ୍ବାର ବାରମ୍ବାର କରିବା ନା, ଦେନ୍ ପିଲାମାନେ ଭୁଲ ହବ, କିନ୍ତୁ ବାରମ୍ବାର ବାରମ୍ବାର ଭୁଲ କଲେ ନା, ଭୁଲର ପରିମାଣ ପିଲାମାନେ କମି କମି ଯିବ, ଆଉ ଠିକ୍ର ପରିମାଣ ବଢି ବଢି ଯିବ। ତ ଏଇଟା ଆପଣଙ୍କର କ'ଣ ହେଇଯିବ କିରେ, ଟ୍ରାଏଲ ଆଉ ଏରର୍ ମେଥଡ଼। ଆଉ ଟ୍ରାଏଲ ଆଉ ଏରର୍ ମେଥଡ଼ର ପିଲାମାନେ ଜନକ ଆପଣଙ୍କର କିଏ, ଥର୍ନ ଡାଇକ୍ ନା। ସେ ଆପଣଙ୍କର କେତେଟା ନିୟମ ଆପଣଙ୍କର ଦେଇଥିଲେ ରେ, 3ଟା ନିୟମ ଆପଣଙ୍କର ମନେ ଅଛି, ଗୋଟେ ହେଉଛି ଲ ଅଫ୍ ରେଡ଼ିନେସ୍, ଗୋଟେ ହେଉଛି ଲ ଅଫ୍ ପ୍ରାକ୍ଟିସ ଆପଣଙ୍କର, ଆଉ ଗୋଟେ ଆପଣଙ୍କର କ'ଣ ହେଇଯିବ ରେ, ଲ ଅଫ୍ ଇଫେକ୍ଟିଭନେସ୍। ମନେ ଅଛି ରେ, ବେଳେବେଳେ ପରୀକ୍ଷାରେ ପଚାରିବ ଯେ ଏଇ ଯେଉଁ ଲ ଅଫ୍ ପ୍ରାକ୍ଟିସକୁ ଆପଣଙ୍କର ଆଉ କ'ଣ ବୋଲି ଆପଣଙ୍କର କୁହାଯାଏ। ତ ଲ ଅଫ୍ ପ୍ରାକ୍ଟିସକୁ ପିଲାମାନେ ଆମେ ଆପଣଙ୍କର ଆଉ କ'ଣ କହିପାରିବା କିରେ କହିଲ, ଏଥିରେ ଆପଣଙ୍କର 2ଟା ଜିନିଷ ଆସୁଛି, ଗୋଟେ ହେଉଛି ଲ ଅଫ୍ ୟୁଜ୍, ଆଉ ଗୋଟେ ଲ ଅଫ୍ ଡିସ୍ୟୁଜ୍ ବି ଆପଣଙ୍କର ଆସୁଛି, ଠିକ୍ ଅଛି? ଏଇ ଏହାକୁ ଲ ଅଫ୍ ଏକ୍ସରସାଇଜ୍ ମଧ୍ୟ ଆପଣଙ୍କର କୁହାଯାଏ, ଠିକ୍ ଅଛି? ଭେରି ଗୁଡ଼। ତା ମାନେ କ'ଣ, ଆଗ ଆମେ ରେଡ଼ି ହେବା ବା ପ୍ଲାନ୍ କରିବା, ତାପରେ ଯେମିତି ପିଲାମାନେ ପ୍ଲାନ୍ କରିଛେ ସେ ପ୍ଲାନ୍ଟାକୁ ଆମେ ସେ ଅନୁସାରେ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରିବା। ଯଦି ଆମେ ପ୍ଲାନ୍ ଅନୁସାରେ କାମଟାକୁ କରୁଛେ, ଦେନ୍ ଲ ଅଫ୍ ୟୁଜ୍, ଆଉ ଯଦି ଆମେ ପ୍ଲାନ୍ ଅନୁସାରେ କରୁନୁ, ଦେନ୍ ଲ ଅଫ୍ ଡିସ୍ୟୁଜ୍ ଆପଣଙ୍କର ହେଇଯିବ, ଠିକ୍ ଅଛି ରେ? ଆଉ କ୍ଲାସିକାଲ କଣ୍ଡିସନିଂର ଜନକ ପିଲାମାନେ ଆପଣଙ୍କର କିଏ କହିଲ, ପାବ୍ଲୋଭ ପିଲାମାନେ ଆପଣଙ୍କର, ପାବ୍ଲୋଭ ମନେ ଅଛି। ଇନସାଇଟଫୁଲ ଲର୍ଣ୍ଣିଂର ଆପଣଙ୍କର ଜନକ କିଏ ରେ, କହଲର ପିଲାମାନେ ଆପଣଙ୍କର, କହଲର, ଠିକ୍ ଅଛି? ଆଗକୁ ଆପଣଙ୍କ ପାଇଁ ଯିବା, କହୁଛି ଏଇ ଭିତରୁ କେଉଁ ଷ୍ଟେଟମେଣ୍ଟଟା ଆପଣଙ୍କର
ଠିକ୍ ନୁହେଁ, ତା ମାନେ ଗୋଟେ ପିଲାମାନେ ଭୁଲ ଲେଖା ହେଇଥିବ ନାରେ। ଦେଖନ୍ତୁ ଏ ଭିତରୁ କେଉଁଟା ଆପଣଙ୍କର ଭୁଲ। ଗ୍ରୋଥ ହେଉଛି ଗୋଟେ ଆମର ବାୟୋଲୋଜିକାଲ ପ୍ରୋସେସ, ଆପେ ଆପେ ହେଉଛି, ବିଲକୁଲ ଠିକ୍। ଏଜୁକେସନ ପିଲାମାନେ ଆମର ଗୋଲ୍ ଓରିଏଣ୍ଟେଡ଼, ବିଲକୁଲ ଠିକ୍। ଆଉ ଲର୍ଣ୍ଣିଂ ମାନେ ତ ଆମେ ଜାଣିଛେ ପରମାନେଣ୍ଟ ଚେଞ୍ଜ ଇନ୍ ଦ ବିହେଭିଅର ଜାଣିଛେ। ଏଠି କହୁଛି ଡେଭଲପମେଣ୍ଟ କ୍ୱାଣ୍ଟିଟେଟିଭ, ଭୁଲ ଲେଖା ହେଇଛି ନା। ଆମେ ଜାଣିଛେ ଡେଭଲପମେଣ୍ଟ ହେଉଛି ପିଲାମାନେ ବୋଥ୍ କ୍ୱାଣ୍ଟିଟେଟିଭ ଆଉ କ୍ୱାଲିଟେଟିଭ, କାହିଁକି ନା ଆପଣମାନେ ଗୁଣ ଗୁଡ଼ାକୁ ମାପି ପାରିବେ କି, ତୋର 5 କେଜି ଅଛି ରେ, ମୋର 6 କେଜି ଅଛି, କେମିତି ମାପିବେ? ଠିକ୍ ଅଛି, ଆଗକୁ ପିଲାମାନେ ଆପଣଙ୍କ ପାଇଁ ଯିବା। ହ୍ୱିଚ୍ ଅଫ୍ ଦ ଫଲୋଇଂ ଷ୍ଟେଟମେଣ୍ଟ ଇଜ୍ ନଟ୍ ଟ୍ରୁ ଇନ୍ କେସ୍ ଅଫ୍ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚେନ୍, ମାନେ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚେନ୍ ସମ୍ପର୍କରେ ଏଇ ଭିତରୁ ପିଲାମାନେ କେଉଁଟା ଆପଣଙ୍କର ଠିକ୍ ନୁହେଁ। ମଲ୍ଟିପୁଲ ଚଏସ୍ କ୍ୱେଶ୍ଚେନ୍ର ଗୋଟେ ହିଁ ଆମର ଉତ୍ତର ଥାଏ, ଆମେ ଜାଣିଛେ। ଏହାକୁ ପିଲାମାନେ ବହୁତ ଇଜିଲି ଇଭାଲୁଏସନ୍ କରାଯାଇପାରିବ, ଯେହେତୁ ଗୋଟେ ହିଁ ଆପଣଙ୍କର ଉତ୍ତର, ତ ଇଜିଲି କରାଯାଇପାରିବ। ଠିକ୍ ଅଛି, ଆଉ ଏଠି କହିଛି ଇଭେନ୍ ଏନ୍ ଇନଏକ୍ସପେରିଏନ୍ସ ଟିଚର, ବାବାରେ ତାକୁ କରିବା ବହୁତ କଷ୍ଟ, ଠିକ୍, କାହିଁକି ନା ଅପସନ୍ ଗୁଡ଼ାକୁ ପିଲାମାନେ ଦେବାକୁ ପଡ଼ିବ ନା, ତ ତାକୁ ଇନଏକ୍ସପେରିଏନ୍ସ ଟିଚର ବି ଆପଣଙ୍କର କରିଦେଇପାରିବେ, କରିପାରିବେ ନାହିଁ। ଠିକ୍ ଅଛି, ଭେରି ଗୁଡ଼, ଆଗକୁ ଆପଣଙ୍କ ପାଇଁ ଯିବା। ଆଚ୍ଛା, ପିଲାଙ୍କର ପ୍ରୋବ୍ଲେମଟାକୁ ଜାଣିବା ପାଇଁ ଆମେ ଯେଉଁ ପରୀକ୍ଷାଟା କରୁ ତାକୁ ଆପଣଙ୍କର କ'ଣ ବୋଲି କୁହାଯାଏ ରେ? ପିଲାର ପ୍ରୋବ୍ଲେମକୁ ଜାଣିବା ପାଇଁ ଆମେ ଯେଉଁ ପରୀକ୍ଷାଟା କରୁ ତାକୁ ଆମେ କ'ଣ ବୋଲି କହୁ? ଡାଇଗ୍ନୋସିସ୍ ବୋଲି ଆମେ କହିଥାଉ। କ'ଣ ବୋଲି କହୁ ରେ? ଡାଇଗ୍ନୋସିସ୍ ବୋଲି କହିଥାଉ। ସେମିତି କ୍ଲାସ୍ର ଏଣ୍ଡରେ କିମ୍ବା କ୍ଲାସ୍ ସମୟରେ ହେଲେ କ'ଣ ହେଇଯିବ? ହେଲେ ଆମର ହେଇଯିବ ଫର୍ମେଟିଭ ହେଇଯିବ। ସେମିତି ବର୍ଷ ଶେଷରେ ବା ଇନଷ୍ଟ୍ରକ୍ସନାଲ୍ ଏଣ୍ଡରେ ହେଲେ କ'ଣ ହୁଅନ୍ତା ରେ? ସାମିଟିଭ ହେଇଯାନ୍ତା। ଆଉ ଆମର ଯେତିକି ବି ଏଣ୍ଟ୍ରାନ୍ସ ଗୁଡ଼ା ହଉ, ଯେମିତି ସିଟି, ବିଏଡ୍, ଓଟିଇଟି, ଓଏସ୍ଏସ୍ଟିଇଟି, ଏଗୁଡ଼ା ଆପଣଙ୍କର କ'ଣ ହେଇଯିବ ନା, ପ୍ଲେସମେଣ୍ଟ ଆପଣଙ୍କର ହେଇଯିବ, ରାଇଟ୍ରେ ପ୍ଲେସମେଣ୍ଟ। ଆଉ ମନେ ରଖିବ, ବର୍ତ୍ତମାନ ଆମେ କାହା ଉପରେ ଅଧିକ ଗୁରୁତ୍ୱ ଦେଉଛେ? ବର୍ତ୍ତମାନ ଆମେ କଣ୍ଟିନ୍ୟୁଅସ୍ ଆଉ କମ୍ପ୍ରିହେନ୍ସିଭ ଇଭାଲୁଏସନ୍ ଉପରେ ଗୁରୁତ୍ୱ ଦେଉଛେ। ଏହାର ମୂଳ ଉଦ୍ଦେଶ୍ୟ ପିଲାମାନେ କ'ଣ? ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଆପଣଙ୍କର ହୋଲିଷ୍ଟିକ୍ ଡେଭଲପମେଣ୍ଟ, ହୋଲିଷ୍ଟିକ୍ ଡେଭଲପମେଣ୍ଟ ବା ଅଲରାଉଣ୍ଡ ଡେଭଲପମେଣ୍ଟ ବୋଲି ଆମେ କହିବା ସେମିତି। ଆଉ ଏଇଟା ହେଉଛି ପିଲାମାନେ ଆମର ପ୍ରୋସେସ୍ ଓରିଏଣ୍ଟେଡ଼, କେମିତି ପିଲାମାନେ ପ୍ରୋସେସ୍ ଓରିଏଣ୍ଟେଡ଼ ଆପଣଙ୍କର ଅଟେ। କିନ୍ତୁ ଏଇ ଯେଉଁ ସାମିଟିଭଟା ପିଲାମାନେ, ଏଇଟା ଆପଣଙ୍କର କ'ଣ ହେଇଯିବ ରେ? ପ୍ରଡ଼କ୍ଟ ଓରିଏଣ୍ଟେଡ଼ ଆପଣଙ୍କର ହେଇଯିବ। କ'ଣ ହେଇଯିବ ରେ? ପ୍ରଡ଼କ୍ଟ ଓରିଏଣ୍ଟେଡ଼, ଚଳିବ, କିଛି ନାହିଁ, ଭେରି ଗୁଡ଼। ଆଉ ବେଳେବେଳେ ପିଲାମାନେ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରେ, କ'ଣ ନା, ଏଇ ଯେଉଁ ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ ସୁଡ଼୍ ବି ଫଲୋଡ୍ ବାଏ, ଠିକ୍ ଅଛି, ମାନେ ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ କରିବା ପରେ କ'ଣ କରାଯାଏ? ତ ମନେ ରଖିବ, ରିମେଡ଼ିଆଲ ଟିଚିଂ ପିଲାମାନେ, କ'ଣ ପିଲାମାନେ? ରିମେଡ଼ିଆଲ ଟିଚିଂ, ଠିକ୍ ଅଛି, ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ ସୁଡ଼୍ ବି ଫଲୋଡ୍ ବାଏ ରିମେଡ଼ିଆଲ ଟିଚିଂ, ଠିକ୍ ଅଛି। ଆଗକୁ ଆପଣଙ୍କ ପାଇଁ ଯିବା, ନେକ୍ସଟ ଆପଣଙ୍କର କ'ଣ କହିଛି ଦେଖନ୍ତୁ। ଦେଖନ୍ତୁ ଗୋଟେ ପିଲାର ମେଣ୍ଟାଲ ଏଜ୍ ଆଉ ପିଲାମାନେ କ୍ରୋନୋଲୋଜିକାଲ ଏଜ୍ 7 ଅଛି, ମାନେ ବୋଥ୍ ଆପଣଙ୍କର ସମାନ, ତାହେଲେ ସେଇ ପିଲାଟାକୁ ଆମେ କ'ଣ ବୋଲି କହିବା? ଯଦି ଦୁଇଟା ଯାକ ପିଲାମାନେ ଆପଣଙ୍କର ସମାନ, ଏଇଟା କ'ଣ ବୋଲି କହିବାରେ? ନର୍ମାଲ ବୋଲି ଆମେ କହିବା। ଆମେ ଜାଣିଛେ ନା ଆଇକ୍ୟୁର ପିଲାମାନେ ଫର୍ମୁଲା କ'ଣ କହିଲ? ମେଣ୍ଟାଲ ଏଜ୍ ବାଇ ଆପଣଙ୍କର କ୍ରୋନୋଲୋଜିକାଲ ଏଜ୍ ଇଣ୍ଟୁ ପିଲାମାନେ ଆପଣଙ୍କର 100 ନା, ତ ଏଟା ବି 7, ଏଟା ବି 7 ଇଣ୍ଟୁ 100 କରିଦେବା, 7 7 କଟିଗଲା, ତାହେଲେ 100। ତ ୟାକୁ ଆମେ କହିବା ଆପଣଙ୍କର ନର୍ମାଲ ବା ୟାକୁ ଆପଣଙ୍କର ଏଭାରେଜ୍ ବୋଲି ମଧ୍ୟ କୁହାଯାଏ। ତ ଏଇଟାକୁ ସେ ବୁଲେଇକି ବେଳେ ବେଳେ ପଚାରିବ, କ'ଣ କହିବ ନା, ଯେ ଗୋଟେ ଏଭାରେଜ୍ ପିଲାର ମେଣ୍ଟାଲ ଏଜ୍ ଆଉ କ୍ରୋନୋଲୋଜିକାଲ ଏଜ୍ କେମିତିକା ରୁହେ? ତ ମନେ ରଖିବ, ଗୋଟେ ଏଭାରେଜ୍ ପିଲାର ମେଣ୍ଟାଲ ଏଜ୍ ଆଉ କ୍ରୋନୋଲୋଜିକାଲ ଏଜ୍ ସବୁବେଳେ ସମାନ ଆପଣଙ୍କ ରୁହେ, ଠିକ୍ ଅଛି ରେ, ଚଳିବ, କିଛି ନାହିଁ। ଆଗକୁ ଆପଣଙ୍କ ପାଇଁ ଯିବା, ନେକ୍ସଟ ଆପଣଙ୍କର କ'ଣ କହିଛି? ଏ ଭିତରୁ କେଉଁଟା ଆପଣଙ୍କର ଅଲଗା ବୋଲି ପଚାରିଛି, ମନେ ରଖିବ ରେ। ଫାଇନ୍ ମୋଟର ମୁଭମେଣ୍ଟ ମାନେ କ'ଣ ନା, ଯେଉଁଠି ପିଲାମାନେ ମସଲ ମୁଭମେଣ୍ଟ ବହୁତ ଆପଣଙ୍କର କମ୍ ହୁଏ, କ'ଣ ହୁଏ ରେ? ଯେଉଁଠି ମସଲ ମୁଭମେଣ୍ଟ ଆମର ବହୁତ କମ୍ ହୁଏ ନା, ତାକୁ ଆମେ କ'ଣ ବୋଲି କହିଥାଉ ନା? ଫାଇନ୍ ମୋଟର ବୋଲି ଆମେ କହିଥାଉ। ତାହେଲେ ଦେଖ, ଡଟ୍ ଜଏନିଂ ଏଠି ବହୁତ କମ୍ ହେଲା, ହ୍ୟାଣ୍ଡ ରାଇଟିଂରେ ଆପଣଙ୍କର ବହୁତ କମ୍, ଡିକ୍ଟେସନରେ ବି ବହୁତ କମ୍। କିନ୍ତୁ ଧରାଯାଉ ପିଲାମାନେ ଆପଣ ଭେଜିଟେବୁଲ ଆଉ ଫ୍ରୁଟ୍ସ ଗୁଡ଼ାକୁ ଅଲଗା କରିବେ, ଏଥିରେ ଟିକେ ମସଲ ମୁଭମେଣ୍ଟ ପିଲାମାନେ ଅଧିକ ହେବା ଦରକାର ନା, ଆଉ କାଢ଼ି ଅଛି ମାନେ ତ ମାରି ଚାଲିବ ଆଉ, ଠିକ୍ ଅଛି।
ଆଗକୁ ପିଲାମାନେ ଆପଣଙ୍କ ପାଇଁ ଯିବା ନେକ୍ସଟ ଆପଣଙ୍କର କ'ଣ କହିଛି ଏଟ୍ ଦ ପ୍ରି ପ୍ରାଇମେରୀ ଷ୍ଟେଜ୍ ରିଡିଂ ଏଲାଉଡ୍ ୱାଇଲ୍ ରାଇଟିଂ ଇଜ୍ ଗିଭେନ୍ ଇମ୍ପୋର୍ଟାନ୍ସ ମାନେ ପିଲାମାନେ ଛୋଟବେଳେ ନା ପିଲାଟା ପଢ଼ିବା ସହିତ ଲେଖିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଏ ତାହେଲେ ଏଇଟା ଆପଣଙ୍କର କ'ଣ କିରେ କହିଲ ୟେସ୍ ପିଲାମାନେ କଣ୍ଡିସନିଂ ବୋଲି ଆପଣଙ୍କର କୁହାଯାଏ ଏହାକୁ ଆପଣଙ୍କର କ'ଣ ବୋଲି କୁହାଯାଏ କଣ୍ଡିସନିଂ ଇମିଟେସନ୍ ଅନୁକରଣ ବୋଲି ପିଲାମାନେ କୁହାଯାଏ ନାହିଁ କଣ୍ଡିସନିଂ ବୋଲି ଆମେ କହିବା ଆପଣ କହିବେ ସାର୍ କାହିଁକି କଣ୍ଡିସନିଂ ହେଲା ଆକ୍ଚୁଆଲି ବାପା ମା ମାନେ କ'ଣ କୁହନ୍ତି ନା ହେଲା ଲେଖରେ ମାନେ ପଢ଼ିବା ସହିତ ଲେଖିଲେ ହେବ ଗୋଟେ କାମଟାକୁ ସିଏ ବାରମ୍ବାର ବାରମ୍ବାର କରିବା ଦ୍ୱାରା ନା ତାର ଅଭ୍ୟାସରେ ପରିଣତ ଆପଣଙ୍କର ହେଇଯାଏ ସେଇଥିପାଇଁ ଆପଣଙ୍କର ଲେଖରେ ଗୋରୁ ମୁହାଁ ଛୁଆ ଲେଖ ସେଇଥିପାଇଁ ଲେଖ ଲେଖ କରି କରି ଆପଣଙ୍କର ହେଇଯାଏ ଠିକ୍ ଅଛି ହଁ ଭାସିଗଲା ଆଗକୁ ଆପଣଙ୍କ ପାଇଁ ଯିବା ନେକ୍ସଟ ଆପଣଙ୍କର କ'ଣ କହିଛି ଆରେ ଆମର କିଏ ଆସିଛି ମାଳତୀ ଆସିଛି ମାଳତୀ ଆସ ହ୍ୱିଚ୍ ୱାନ୍ ଅଫ୍ ଦ ଫଲୋଇଂ ଇଜ୍ ନଟ୍ ଟେକେନ୍ ଇନ୍ ଟୁ କନ୍ସିଡରେସନ୍ ୱାଇଲ୍ ପ୍ରିପେୟାରିଂ ଦ ବ୍ଲୁ ପ୍ରିଣ୍ଟ ବ୍ଲୁ ପ୍ରିଣ୍ଟ ପିଲାମାନେ କେତେବେଳେ କରାଯାଇକିରି କହିଲ ଯେତେବେଳେ ପିଲାମାନେ ଆମେ ଗୋଟେ କୌଣସି ପରୀକ୍ଷା କରିବା ନା କେତେ ମାର୍କର କରିବା ସର୍ଟ କ୍ୱେଶ୍ଚିନ୍ କେତେ ଆପଣଙ୍କର ଲଙ୍ଗ କ୍ୱେଶ୍ଚିନ୍ ଆପଣଙ୍କର କେତେ ତାକୁ ପିଲାମାନେ ବ୍ଲୁ ପ୍ରିଣ୍ଟ ବୋଲି କୁହାଯାଏ ନା ଦେଖ ତ ଏଥିରେ ଟପିକକୁ ଆମେ ଦେଖିବା କେଉଁ ଟାଇପ୍ର କ୍ୱେଶ୍ଚିନ୍କୁ ବି ଦେଖିବା ଉଦ୍ଦେଶ୍ୟ ବି ରହିବ ଟିଚିଂ ଟାଇମ୍ରେ ପରୀକ୍ଷା କରିବୁ ଏଠି ଟିଚିଂ କ'ଣ ହେବ ଆଉ ମନେ ରଖିବ ଏଥିରେ ପିଲାମାନେ କିଛି କିଛି ଜିନିଷ ରହେ ଯେମିତି ଆମର ଭ୍ୟାଲିଡ଼ିଟି ଠିକ୍ ଅଛି ଦେନ୍ ପିଲାମାନେ ଆପଣଙ୍କର ରିଲାଏବିଲିଟି ଠିକ୍ ଅଛି ଦେନ୍ ପିଲାମାନେ ଆପଣଙ୍କର ଅବଜେକ୍ଟିଭିଟି ମନେ ପଡ଼ୁଛି ଭ୍ୟାଲିଡ଼ିଟି କହିଲେ କ'ଣ କିରେ ଯେଉଁଟାକୁ ପିଲାମାନେ ମେଜରମେଣ୍ଟ କରିବା ପାଇଁ ଚାହୁଁଥିଲେ ଯଦି ସେଇଟାକୁ ଆମେ ମେଜରମେଣ୍ଟ କରିପାରୁଛେ ନା ଠିକ୍ ଅଛି ଇଣ୍ଟେଣ୍ଡେଡ଼୍ ଟୁ ମେଜର ତାକୁ କୁହାଯାଏ ଭ୍ୟାଲିଡ଼ିଟି ସେମିତି ରିଲାଏବିଲିଟି କହିଲେ ପିଲାମାନେ କ'ଣ ଧରାଯାଉ ଦୁଇ ତିନିଟା ପିଲାମାନେ ଆପଣ ସେଟ୍ କଲେ ଏ ବି ସି ଡ଼ି ଯଦି ସବୁ ସେଟ୍ରେ ପିଲାଙ୍କର ପ୍ରାୟ ସେମ୍ ଟାଇପ୍ର କ୍ୱେଶ୍ଚିନ୍ ଅଛି ଆଉ ମାର୍କ ପ୍ରାୟ ସମସ୍ତଙ୍କର ସମାନ ରହୁଛି ଦେନ୍ ତାକୁ ଆପଣଙ୍କର କ'ଣ ବୋଲି କୁହାଯିବ ନା ରିଲାଏବିଲିଟି ବୋଲି ଆପଣଙ୍କର କୁହାଯିବ ଆଉ ଅବଜେକ୍ଟିଭିଟି ମାନେ ତ ପିଲାମାନେ ଉଦ୍ଦେଶ୍ୟ ରହିବ ନା ବିନା ଉଦ୍ଦେଶ୍ୟରେ ଆପଣ କେମିତିକା କରିବେ ଠିକ୍ ଅଛି ଆସନ୍ତୁ ଲିବିଲି ସେନା ଏଗିଲେ ବୁକୁରୁ ସୁନା ଆସ ଆଚ୍ଛା ପିଲାମାନେ ସାଇକୋଲୋଜି ଆପଣଙ୍କର କହିଲେ କ'ଣ କିରେ ମୁଁ ଆଜି ମୁଁ ସାଇକୋଲୋଜି ପଢ଼ିବି ସାଇକୋଲୋଜି ମାନେ ସାଇକେଲର ପିଲାମାନେ ଗଞ୍ଜି ହେଁ ସାଇକୋଲୋଜି ମାନେ କହିଲେ ସାଇନ୍ସ ଅଫ୍ ଦ ବିହେଭିଅର୍ ବା ଷ୍ଟଡି ଅଫ୍ ଦ ବିହେଭିଅର୍ ଗୋଟେ ପିଲାର ମାଇଣ୍ଡକୁ ତ ଆପଣ ଚେକ୍ କରିପାରିବେନି ତାର ଆତ୍ମା ଭିତରକୁ ଯାଇକି ବି ତ ଚେକ୍ କରିପାରିବେନି ହେଲା କିନ୍ତୁ ତାର ବିହେଭିଅରକୁ ପିଲାମାନେ ଆପଣ ଚେକ୍ କରିପାରିବେ ଠିକ୍ ଅଛି ସେଇଥିପାଇଁ ବେଳେବେଳେ ପଚାରିବ ଯେ ପରମାନେଣ୍ଟ ଚେଞ୍ଜ ଇନ୍ ଦ ବିହେଭିଅର୍ କ'ଣ ବୋଲି କୁହାଯାଏ ନା ଲର୍ଣ୍ଣିଂ ବୋଲି କୁହାଯାଏ କ'ଣ ବୋଲି କୁହାଯାଏ ଲର୍ଣ୍ଣିଂ ଲର୍ଣ୍ଣିଂ କହିଲେ କ'ଣ ନା ପରମାନେଣ୍ଟ ଚେଞ୍ଜ ଇନ୍ ଦ ବିହେଭିଅର୍ ଆଗକୁ ଯିବା ହ୍ୱିଚ୍ ଇଜ୍ ନଟ୍ ଏ ଫ୍ୟାକ୍ଟର୍ ଅଫ୍ ମୋଟିଭେସନ୍ ଏ ଭିତରୁ କେଉଁଟା ପିଲାମାନେ ଗୋଟେ ମୋଟିଭେସନ୍ର ଫ୍ୟାକ୍ଟର୍ ନୁହେଁ ମାନେ ଇଣ୍ଟ୍ରିନ୍ସିକ୍ ହଉ କିମ୍ବା ଏକ୍ସଟ୍ରିନ୍ସିକ୍ ହଉ କେଉଁଟା ନୁହେଁ ପୁରାପୁରି ଅଲଗା ଲେଖା ହେଇଥିବ ଦେଖ ପ୍ରାଇଜ୍ ଇନ୍ସେଣ୍ଟିଭ୍ ପ୍ରେଜ୍ ଏସବୁ ଗୁଡ଼ା ପିଲାମାନେ ଆପଣଙ୍କର ଏକ୍ସଟ୍ରିନ୍ସିକ୍ ନା କିନ୍ତୁ ଦେଖ ପ୍ରାକ୍ଟିସ୍ଟା ପୁରାପୁରି ଆପଣଙ୍କର ଅଲଗା ଅଟେ ଠିକ୍ ଅଛି ଆଚ୍ଛା ପିଲାମାନେ ଏଇ ଯେଉଁ 2ରୁ 7 ବର୍ଷକୁ ଆମେ କ'ଣ ବୋଲି କହିଲେ କହିଲ ଆମେ ଜାଣିଛେ 0ରୁ 2 ବର୍ଷକୁ ପିଲାମାନେ ଆମେ ସେନ୍ସରି ମୋଟର ବୋଲି ଆମେ କହୁ 2ରୁ ପିଲାମାନେ 7 ବର୍ଷକୁ ଆମେ ପ୍ରି ଅପରେସନାଲ୍ ବୋଲି ଆମେ କହୁ 7ରୁ ପିଲାମାନେ 11 ବର୍ଷକୁ ଆମେ କଂକ୍ରିଟ୍ ବୋଲି ଆମେ କହୁ ଆଉ 11 ବର୍ଷରୁ ଅଧିକ ହେଲେ ତାକୁ ଆମେ ଫର୍ମାଲ୍ ବୋଲି କହୁ ଆଉ ଏଇ ପ୍ରି ଅପରେସନାଲ୍କୁ ଆଉ କ'ଣ ବୋଲି କୁହାଯାଏ ନା ଆର୍ଲି ଚାଇଲ୍ଡହୁଡ଼୍ ବି ଆପଣଙ୍କର କୁହାଯାଏ କ'ଣ ବୋଲି କୁହାଯାଏ ରେ ଆର୍ଲି ଚାଇଲ୍ଡହୁଡ଼୍ ବା ପ୍ରି ଚାଇଲ୍ଡହୁଡ଼୍ ବି ଆମର କୁହାଯାଏ ଆଉ ଯେଉଁ 7ରୁ 11 ବର୍ଷ ଏହାକୁ ଆମେ ଲେଟର୍ ଚାଇଲ୍ଡହୁଡ଼୍ ବୋଲି ମଧ୍ୟ ଆମେ କହିଥାଉ ଚଳିବ ଆଗକୁ ଯିବା ନେକ୍ସଟ ଆପଣଙ୍କର ଦ ଟିଚର୍ ଷ୍ଟଡିଜ୍ ପୁପିଲ୍ ଗ୍ରୁପ୍ ବିହେଭିଅର୍ ଆଚ୍ଛା ପିଲାମାନେ ଏଇଟାକୁ ବୁଲେଇକି ପଚାରେ ହେଲା ଗୋଟେ ପିଲାର ବିହେଭିଅର୍କୁ ଆପଣ କେମିତିକା ଚେକ୍ କରିବେ ଯେ ପିଲାଟା ଆପଣଙ୍କର କେମିତିରା ଯାଉ କେହି ଆପଣଙ୍କୁ କନିଆ ଦେଖିବା ପାଇଁ ଆସିଲେ ପିଲାଟା କେମିତି ଆପଣ ଜାଣିବେ କେମିତି ତାର ଅବଜର୍ଭେସନ୍ ଟିକେ ଭଲସେ ଦେଖିବେ ହେଲା ଯଦି ପିଲାମାନେ ସେ ଆଖି ମିଟକା ମାରୁଛି ମାନେ ସିଏ ଟିକେ ଭଲ ଠିକ୍ ଅଛି ତ ଅବଜର୍ଭେସନ୍ରୁ ଆମେ ଜାଣିବାକୁ ପାଇବା ଠିକ୍ ଅଛି
आगको आपणको पई जिबा व्हिच वन डज नॉट इंडिकेट चाइल्ड्स इमोशन ए भितर पिला माने कोटा गुटे इमोशन नुए इमोशन कहिले कोन करे आवेग आवेग माने कोन एहा एको मानसिक प्रक्रिया जहा मनुष्य को क्रियाशील कराए जेमिते आपण हसुचंती कांदुचंती रागुचंती कुतकुतु होउचंती एगुडा होची पिला माने आपणकर इमोशन तो प्लेजर सोरो क्यूरोसिटी एगुडा इमोशन किंतु टॉलरेंस आपणकर पूरा पूरी अलगा ना अलगा आकु जीवा व्हाट टाइप ऑफ गेम इज इट कॉल्ड व्हेन अ चाइल्ड डेराइव्स प्लेजर बाय वाचिंग अदर्स प्लेइंग इनस्टेड ऑफ प्लेइंग हिमसेल्फ माने निजे देखंथु जदि आपण निजे पिला माने खेलिबे हेले ताको पार्टिसिपेटरी बोली कह बट आप बिना खेलिकी पूरा एंजॉय करुंट तो बिना खेलिकी हेले कौन हो आपंकर नॉन पार्टिसिपेटरी हो निजे खेलिले पार्टिसिपेटरी निजे न खेलिले कौन हो नॉन पार्टिसिपेटरी ठीक अच्छे पिला मैंने ओ बुगलू रे आस आगे जावा नेक्स्ट ए भितर पिला मैंने कौटा इंटेक्चुअल डेवलपमेंट को आपंकर बुझौनी तमाने नॉलेज सहित आपणकर संपृक्त नुहे देखंतु क्रिएटिविटी थिंकिंग इमाजिनेशन ए सब गुड़ा पिला माने आपणकर नॉलेज सहित आपणकर जड़ित ना किंतु टॉलरेंस ता आपणकर पूरा पूरी अलग अटे पूरा पूरी अलग ना अलग ठीक अच्छे आपको आपणक पई जीवा मासे मा नेल मा मा आज पिला माने एनालिसिस सिंथेसिस या संपर्क रे आपणकर के कहि देले कि रे गुगल रे ए एनालिसिस सिंथेसिस संपर्क रे आपणकर के कहि देले देखंतु अबा आमे कहि पारेबा जनरल आउ पिला माने स्पेसिफिक दुई प्रकार माने टू फैक्टर थ्योरी रो जनक किए आमे जाने छे स्पेयरमैन ना स्पेयरमैन होचंती हमरो टू फैक्टर थ्योरी रो जनक गोटे जनरल आ गोटे स्पेसिफिक से कहते जोटा समस्त पाखे अच्छी कह जाए जनरल आउ जोटा खाली आपण अच्छी ताकु स्पेसिफिक बोली आमर कहा जाए सेमिति जीन पियाजे पिला माने आपणकर कहार जनक रे से आपणकर कॉग्निटिव डेवलपमेंट को आपणकर चारि भागरे आपणकर करथिले आउ सेमिति सिंगल फैक्टर थ्योरी रो जनक पिला माने आपणकर किए आमे जानिछे बिनेट बिनेट आमर सिंगल फैक्टर थ्योरी आउ टू फैक्टर तो पिला माने आमे ऑलरेडी पढ़िले आमर स्पेयरमैन टू फैक्टर आमर स्पेयरमैन आउ मल्टी फैक्टर पिला माने आमर मल्टी मल्टी आमर थॉर्न डाइक ना आउ मल्टीपुल पिला माने आमर के रे मल्टीपुल मल्टीपुल आमर हावार्ड गार्डनर मल्टीपुल ठीक अच्छे आउ ट्रायर चिक तो पिला माने आमर स्टेनबर्ग नहीं करे ट्रायर चिक आमर स्टेनबर्ग ठीक अच्छे आपको अपन को पाई जीवा तो जी ए भीतर किए पिला माने एक्सेप्शनल नुहति एक्सेप्शनल को मन को कहा जीवो जो मैंने पिला मैंने पछुआ वर्गर होते कि जो मैंने पूरा आगुआ वर्गर से मैंने एक्सेप्शनल जमी देख बुद्धिमान पिला मैंने मानसिक अनग्रसर स्लो एम आपणकर एक्सेप्शनल किंतु नॉर्मल एमने ना एकुड़ ना सेकुड़ एमने हेले आपणकर नकुड़ ठीक अच्छे आपको जीवा व्हिच ऑफ द फॉलोइंग इज नॉट ए मेरिट ऑफ यूजिंग टीचिंग एड माने आम जो टीएलएम व्यवहार करुचे तार पिला मैंने कौटा गोटे मेरिट नुहे मैंने कौटा गोटे पॉजिटिव पॉइंट नुहे तमाने गोटे नेगेटिव लेखा ही देखो देखो यस पिला मैंने देखो देखो ओ बुबुलु रे देखो रे जदि आम टीएलएम को पिला मैंने व्यवहार करवा ना देन पाठ पढ़ाटा बहुत ही आपणकर इजी हबो पिला मानकर आग्रह बढ़िबो आपणकर सेमानंकु गोटे कंक्रीट नॉलेज मिलिबो कंक्रीट माने कौन ना रे कंक्रीट रो अर्थ होची आमे जानिचे 11 वर्ष रु कम पिला माने ना सेमने पिला माने कंक्रीट रे थांती माने जे पर्यंत आमे रियल जिंस को न देखेबा ना ता संपर्क रे सेमने जानि पारती नाही एडी कोजे शिक्षकंकर ज्ञान बढ़िबो भाग शिक्षकंकर ज्ञान कोन बढ़िबो मु आउ एटा को नै कि पिला माने आपनकर डेल कर अभिज्ञता संकु मने अछि ना रे परीक्षा रे पचारिबो जे कोन ऑफ एक्सपीरियंस वाज गिवेन बाय हुम तो आपण कौन करिवे एडगर डेल आपण करिवे मने अछि रे सबटु तळपटे कोन थाय प्रत्यक्ष अभिज्ञता आपण कर थाय आ सबटु ऊपर पटे पिला माने हे जो आपण कर भाषण मारे भाषण ठीक अछि आकु छिबा व्हिच ऑफ द फॉलोइंग इज
अचीव्ड बाय यूज ऑफ ऑडियो विजुअल एड, माने पिला माने ऑडियो वीडियो एड द्वारा कौन अचीव करा जाय पारे, बहुत ना सुनी भी हबो पिला माने आपन कराओ देखी भी हबो, ताले विजुअल एंड ऑडिटोरी कोऑर्डिनेशन इज एस्टैब्लिश, बहुत आपन को रही पारिबो, बहुत हबो ना बहुत हे जीवो। अच्छा एबे गुटे पिला माने आपन को टीएलएम रु प्रश्न निहाती पचारिबो, कौन पचारिबो किरे कहिलो, पचारिबो आपन को एया माने गुटे पचारिबो जे ए भितर कोटा गुटे प्रोजेक्टेड किंबा कोटा गुटे नॉन प्रोजेक्टेड पचारिबो। आमे जानिचे प्रोजेक्टेड कहिले कौन, जोटा को आमे परदारे देखे पारिबा ताकु आमर प्रोजेक्टेड बोली कहा जाए, आउ जोटा को आमे परदारे देखे पारिबानी ताकु नॉन प्रोजेक्टेड बोली कहा जाए, जेमिति प्रोजेक्टर, एपीडीएस स्कोप, ओएचपी माने ओवरहेड प्रोजेक्टर, एगुडा होची प्रोजेक्टेड, आउ बाद बाकी गुडा पिला माने नॉन प्रोजेक्टेड, ठीक अछि ना हेला रे। आउ सेमिति ऑडियो कोटा, वीडियो कोटा, ऑडियो वीडियो कोटा अपन जाई छथि। आउ गोटे साइकोमोटिव, साइकोमोटिव माने कौन ना रे, जोटा को आपण प्राक्टिकली करती ताकु साइकोमोटिव बोली आपण को कहा जाए, ठीक अछि। आसो आकु आपण को पई जीवा नेक्स्ट, आपण को कौन कहै छै, आपण को व्हिच ऑफ द फॉलोइंग इज नॉट एन एलिमेंट ऑफ मास्टरी लर्निंग, माने ए भितर पिला माने कोटा मास्टरी लर्निंग को बुझौ, ता माने गुटे नेगेटिव थिबो ना रे सुरबंती, देखो देखो ए भितर कोटा नेगेटिव, देखो आमे पिला माने बही को चेंज कर देबा के, बही को तो चेंज करा जाई पारिबो, आमे चाइल्ड सेंटर रे पढ़ई पारिबा, ग्रुप टीचिंग रे पढ़ई पारिबा, अल्टरनेटिव मेथड्स मान कर भी आमे व्यवहार करि पारिबा, ठीक अछि। आसो आकु अपन को पई जीवा, ए स्टूडेंट डेराइव इमेंस प्लेजर बाय सॉल्विंग ए मैथमेटिकल प्रॉब्लम करेक्टली व्हाइल डूइंग होमवर्क, माने गुटे होमवर्क को पिला माने कोला बाबा रे भल लागु छि, माने धरा जो गुटे टुपका देला ए भल लागु छि, एबे आहुरी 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 कहिला तो सुरभि एटा रेडिनेस नहे मा, एटा को कहा जिवो लो ऑफ इफेक्ट ना, ताकु भल लागिला बोली सी आहुरी करिवो बोली कहिला, ताकु भल लागि नथिले से करनता कि करनता नै ना, तो एई जो भल लागिला बोली से करूची याकु कोन बोली कहा जाय ना, लॉ ऑफ इफेक्ट बोली आपण को कहा जाए, कौन बोली कहा जाए रे, लॉ ऑफ इफेक्ट, ठीक अछि। आपको जीवा आज पिला माने कंटीन्यूअस और कॉम्प्रिहेंसिव इवैल्यूएशन रो मूल उद्देश्य पिला माने कोन करे कहिलो, आमे कोथि पई आमे, ठीक अछि, कोथि पई आमे कंटीन्यूअस और कॉम्प्रिहेंसिव इवैल्यूएशन पिला माने आमे करू छे करे कहिलो, यस पिला माने कहो, हमर मूल उद्देश्य होछि पिला रो केमिति होलिस्टिक डेवलपमेंट हम बा सर्वांगीन विकास हमर हम, ठीक अच्छे। सेमती बेले बेले पे आमको से पचार कौन पचार कहल परीक्षा पचार जो जगार भी आम डाइवर्जेंट थिंकिंग वार्डटा थी ना, आम कौन करवा क्रिएटिविटी करवा ओरिजिनालिटी फ्लेक्सिबिलिटी डाइवर्जेंट थिंकिंग ये सब रही आम कौन करवा ना क्रिएटिविटी आम करवा, ठीक अच्छे। आपको पे आप जावा नेक्स्ट, आपण कौन कही अलपु बुलू रे देख कौच परवर्ती क्वेश्चन, व्हिच टेस्ट इज कंडक्टेड टू एस्टिमेट द फ्यूचर एफिशिएंसी एंड अचीवमेंट ऑफ ए स्टूडेंट, गोटे पिलार अचीवमेंट को जानवापी कौन करा जाए कहल, देख रे अचीवमेंट करिवनी एप्टीट्यूड माने देखंतु माने वर्तमान गुटे एमिति परीक्षा करिवो से परीक्षा रु पिला माने तुम्हें जानिबा को पाइबो जे भविष्यत रे से कोन करिवो, जेमिति कि आपण कर जो पिला माने परीक्षा गुडा हो निकरे जॉब पाई से परीक्षा रु आपण देखंतु के जानि छंती आपण माने भविष्यत रे कोन हेबे कोन नै, बट सेमने एज्यूम करू छंती धरा जो ए चाकरी परीक्षा धरा जो ओएसएससी किमा ओ ट्रिपल एससी किमा हाई स्कूल टीचर ए परीक्षा रे से पास कोले से भविष्यत रे जने भलो शिक्षक हबो किमा भलो आरआई ऑफिसर ते हबो, एटु जना पडुछि ना राइट, एट ए परीक्षा टु सने जानि पारु छंती जे भविष्यत रे से कोन हबो, सेहि पई ताकु पिला माने एप्टीट्यूड बोली आपण को कहा जाय, ठीक अछि। पुतुली आकु जीवा ए बि ए क्वेश्चन टा एक्चुअली पिला माने भूल अछि, देखो एटा को भूलै कि आपण को पचारिबो कोन पचारिबो ना, गुटे होछि पिला माने टू डायमेंशनल आ गुटे होछि आपण को थ्री डायमेंशनल, टू डायमेंशनल कहिले कोन करे जहार खाली
ଦୈର୍ଘ୍ୟ ଆଉ ପ୍ରସ୍ଥ ଥାଏ ତାକୁ ଟୁ ଡାଇମେନ୍ସନାଲ ବୋଲି କୁହାଯାଏ। ଆଉ ଯାହାର ଦୈର୍ଘ୍ୟ ବି ଥାଏ, ପ୍ରସ୍ଥ ବି ଥାଏ, ଉଚ୍ଚତା ବି ଥାଏ, ତାକୁ କ'ଣ ବୋଲି କୁହାଯାଏ ନା ଥ୍ରୀ ଡାଇମେନ୍ସନାଲ ବୋଲି ଆପଣଙ୍କର କୁହାଯାଏ। ତ ଏଠି ପିଲାମାନେ ଏଇଟା ସବୁଗୁଡ଼ା ଆପଣଙ୍କର ଅଲଗା ଅଛି, ଠିକ୍ ଅଛି, ବା ଏମିତି ବି କହିପାରିବା। ଦେଖନ୍ତୁ ଏଇଗୁଡ଼ା ହେଉଛି ଆମର ଟୁ ଡାଇମେନ୍ସନାଲ, କିନ୍ତୁ ଗୋଟେ ମଡ଼େଲର ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ଥାଏ। ପ୍ରଶ୍ନଟା ଭୁଲ ଅଛି ଆଉ, ଠିକ୍ ଅଛି, ଆଗକୁ ଯିବା। ବାଇ ହ୍ୱିଚ୍ ଅଫ୍ ଦ ଫଲୋଇଂ ମେଥଡ ଦ ପିପିଲ୍ସ ଅଫ୍ ଦ ପ୍ରାଇମେରୀ ସ୍କୁଲ ମେନଲି ଗେନ୍ ଏକ୍ସପେରିଏନ୍ସ, ମାନେ ଛୋଟ ପିଲାମାନେ କେମିତି ଶିଖନ୍ତି, 11 ବର୍ଷରୁ କମ୍ ପିଲାମାନେ ନା, ତ 11 ବର୍ଷରୁ କମ୍ ପିଲାମାନେ ଆପଣଙ୍କର କେମିତି ଦେଖି ଦେଖି ଶିଖନ୍ତି, 11 ବର୍ଷରୁ କମ୍ ପିଲା ପରା, ତ ସେମାନେ ପିଲାମାନେ କଂକ୍ରିଟରେ ଥାନ୍ତି, ତ ସେମାନେ ଦେଖି ଦେଖି ଶିଖନ୍ତି, ଇମାଜିନେସନ୍ ତ ତାଙ୍କର ଆସିନଥାଏ, ହିୟରିଂ ତ ନୁହେଁ, ପିଲାମାନେ ଅନୁକରଣ କରେ। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା ମାସେ ମା, ବୟାକ ଗୁହିକ କଳାକ କୁଳିକ ଅକାରେ ବି ମେଲା ହବିର ମାସେ ମା ହିଜବିନ ଆସ। ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ନଟ୍ ଏନ୍ ଏଲିମେଣ୍ଟ ଅଫ୍ ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ, ମାନେ ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂରେ କେଉଁଟା କରାଯାଏ ନାହିଁ। ଦେଖନ୍ତୁ ଏଥିରେ ମିନିଂଫୁଲ୍ ଲର୍ଣ୍ଣିଂ ହେବ ନିହାତି, ପିଲାମାନେ ପୁରା ଆନନ୍ଦର ସହିତ ଶିଖିବେ, ପିଲାମାନଙ୍କର ପର୍ମାନେଣ୍ଟ ଲର୍ଣ୍ଣିଂ ବି ହେବ। ଏଠି କହୁଛି ଭେରି ଆକ୍ଟିଭ୍ ଟିଚର, ଆରେ ବାବୁ ଖାଲି ଶିକ୍ଷକ ଆକ୍ଟିଭ୍ ହେଲେ କେମିତି ହେବ, ପିଲାମାନେ ବି ଆପଣଙ୍କର ଆକ୍ଟିଭ୍ ହେବା ଦରକାର ନା, ଖାଲି ଶିକ୍ଷକ ଆକ୍ଟିଭ୍ ହେଲେ ହେବନି, ପିଲାମାନେ ବି ଆପଣଙ୍କର ଆକ୍ଟିଭ୍ ହେବା ନିହାତି ଦରକାର, ରାଇଟ୍, ଚଳିବ। ଆଗକୁ ଆପଣଙ୍କ ପାଇଁ ଯିବା, ନେକ୍ସଟ ଆପଣଙ୍କର କ'ଣ କହିଛି, ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ନଟ୍ ଏ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ମଲ୍ଟିଗ୍ରେଡ୍ ଟିଚିଂ, ଏ ଭିତରୁ ପିଲାମାନେ ମଲ୍ଟିଗ୍ରେଡ୍ ଟିଚିଂ ଆପଣଙ୍କର କେଉଁଟା ବୁଝଉ ନାହିଁ ବୋଲି ପଚାରିଛି। ଦେଖ କେଉଁଟା ନେଗେଟିଭ୍ ଥିବ, ଦେଖ ମୋନୋଗ୍ରେଡ୍ ମାନେ କ'ଣ ନା, ଗୋଟେ କ୍ଲାସରୁମ୍ରେ ଯଦି ଖାଲି ଜଣେ ହିଁ ଶିକ୍ଷକ, ଦେଖନ୍ତୁ ମାନେ ଧରାଯାଉ ଏଠି କ୍ଲାସ୍ ୱାନ୍ର ପିଲାମାନେ ଏଠି ବସିଛନ୍ତି, ଆପଣ ଖାଲି ଏଇଠି ତାଙ୍କୁ ପଢ଼େଇଲେ, ଏବେ କ୍ଲାସ୍ ଟୁର ପିଲାଙ୍କୁ ତାଙ୍କ କ୍ଲାସ୍ରେ ପଢ଼ା ହେଲା, ଏଇଟା ମୋନୋଗ୍ରେଡ୍। ବଟ୍ ଧରାଯାଉ ଆପଣଙ୍କ ସ୍କୁଲରେ ଶିକ୍ଷକ ନାହାନ୍ତି, ଏବେ କ'ଣ କରିବେ, ଗୋଟେ କ୍ଲାସରୁମ୍ରେ ହିଁ ଆପଣ ସବୁ ପିଲାମାନଙ୍କୁ ବସେଇ ଦେବେ, 1, 2, 3, 4 ବସେଇ ଦେବେ, ଆଉ ତାଙ୍କୁ ପିଲାମାନେ ପଢ଼େଇବେ, ତ ଏହାକୁ କ'ଣ ବୋଲି କୁହାଯାଏ ନା ମଲ୍ଟିଗ୍ରେଡ୍ ଟିଚିଂ ବୋଲି ଆମର କୁହାଯାଏ। ତ କହୁଛି ଏଇ ଭିତରୁ କେଉଁଟା ଗୋଟେ ଗୁଣ ନୁହେଁ, ଦେଖ ୱାଇଲ୍ ଟିଚିଂ ଏଇଟା ଠିକ୍ ଅଛି, ମାନେ ଗୋଟେ କ୍ଲାସ୍ରେ ପଢ଼େଇଲେ ଏକା ଅଛନ୍ତି ନା, ତ ଆପଣ ଆଉ ଗୋଟେ କ୍ଲାସ୍କୁ ଯେତେବେଳେ ଯିବେ ନା କହି, ମାନେ ଏଇ କ୍ଲାସ୍ ୱାନ୍ ପିଲାଙ୍କୁ ପଢ଼େଇଲେ ଏବେ କ୍ଲାସ୍ ଟୁ ପିଲାଙ୍କୁ ପଢ଼େଇବେ, ତ ଏଠି କହିବେ ଏରେ ତୁମେ ଏଇ ଯେଉଁ ପାଟିତୁଣ୍ଡ କରିବନି, ଠିକ୍ ଅଛି ହେଲା। ତାପରେ ପିଲାମାନେ ଗୋଟେ କ୍ଲାସ୍ରେ ଟାସ୍କ ଦିଆଯିବ, ଆଉ ଗୋଟେ କ୍ଲାସ୍ରେ ପଢ଼ାଯିବ, ଠିକ୍ ଅଛି, ମାନେ ଯେହେତୁ ଏକାଠି ବସିଛନ୍ତି ନା, ଠିକ୍ ଅଛି। ତାପରେ ୱାନ୍ ଟିଚର୍ ଟିଚର୍ସ ସାଇମଲଟେନିୟସ୍ଲି ମୋର୍ ଦେନ୍ ୱାନ୍ କ୍ଲାସ୍, ହଁ ଏଠି ତ ପିଲାମାନେ ଗୋଟେରୁ ଅଧିକ କ୍ଲାସ୍କୁ ପଢ଼େଇବାକୁ ପଡ଼ିବ ନା, ଯେହେତୁ ଶିକ୍ଷକ ନାହାନ୍ତି, ସବୁ ପିଲାମାନଙ୍କୁ ଆପଣ ମିଶେଇକି ପଢ଼ଉଛନ୍ତି, ଠିକ୍ ଅଛି। ତାପରେ ସିରିଏଲି ପଢ଼ାଯାଏନି, କିଛି ରୁଲ୍ ରେଗୁଲେସନ୍ ନାହିଁ ସିରିଏଲି ପଢ଼େଇବାର କିଛି ବି, କାହିଁକି ଦେଖନ୍ତୁ ଆପଣ ଏକା ଟିଚର, ଏଠି ଆପଣଙ୍କର ଶିକ୍ଷକ ନାହାନ୍ତି, ରୁଲ୍ ନାହିଁ ଯେ ତୁ କ୍ଲାସ୍ ୱାନ୍କୁ ପଢ଼େଇବୁ, ତାପରେ 2, ତାପରେ 3, ନାହିଁ ଆପଣଙ୍କର ଇଚ୍ଛା ଯେମିତି ପଢ଼େଇବା କଥା ପଢ଼ାନ୍ତୁ, ନୋ ପ୍ରୋବ୍ଲେମ୍, ଠିକ୍ ଅଛି। ଆଗକୁ ଆପଣଙ୍କ ପାଇଁ ଯିବା, ନେକ୍ସଟ କ'ଣ କହିଛି, ଏ ଭିତରୁ କେଉଁଟା କ୍ରିଏଟିଭ୍ ଥିଙ୍କିଙ୍ଗକୁ ଆପଣଙ୍କର ବୁଝଉ ନାହିଁ, ମାନେ ନେଗେଟିଭ ଆପଣଙ୍କର ଥିବ ନା, ଆମେ ଜାଣିଛେ ଯେଉଁ ଜାଗାରେ ବି ଆମର ଅରିଜିନାଲିଟି ଆପଣଙ୍କର ଥିବ, ଫ୍ଲେକ୍ସିବିଲିଟି ଆମର ଥିବ, ଡାଇଭର୍ଜେଣ୍ଟ ଥିଙ୍କିଙ୍ଗ ଆମର ଥିବ, ଏଗୁଡ଼ାକୁ ଆମେ କ'ଣ ବୋଲି କହୁରେ, ଏଗୁଡ଼ାକୁ ଆମେ କ୍ରିଏଟିଭିଟି ବୋଲି ଆମେ କହିଥାଉ। କିନ୍ତୁ କନଭର୍ଜେଣ୍ଟ ତ ପିଲାମାନେ ପୁରାପୁରି ଅଲଗା ନା, କନଭର୍ଜେଣ୍ଟରେ କ'ଣ ହୁଏ ନା, ମୁଁ ଯେମିତିକା ୱେରେ ପିଲାମାନେ କହିଲି ଖାଲି ଆପଣ ସେମିତିକା ୱେରେ ହିଁ କରିବେ, ତାକୁ କନଭର୍ଜେଣ୍ଟ ବୋଲି କୁହାଯାଏ। ବଟ୍ ଆମେ କାହା ଉପରେ ଅଧିକ ଫୋକସ୍ କରିବା ନା ଡାଇଭର୍ଜେଣ୍ଟ ଥିଙ୍କିଙ୍ଗ ଉପରେ ଅଧିକ ଫୋକସ୍ କରିବା, କିନ୍ତୁ ବେଳେବେଳେ ପରୀକ୍ଷାରେ ପିଲାମାନେ ଆପଣଙ୍କୁ ପଚାରିବ ଯେ ଇଣ୍ଟ୍ରୋଭର୍ଟ, ଆଉ ଗୋଟେ ହେଉଛି ପିଲାମାନେ ଆପଣଙ୍କର ଏକ୍ସଟ୍ରୋଭର୍ଟ, ୟାର କନସେପ୍ଟ ପିଲାମାନେ ଆପଣଙ୍କର କିଏ ଦେଇଥିଲେ ବୋଲି ପଚାରିବ। ଇଣ୍ଟ୍ରୋଭର୍ଟ ଆଉ ଏକ୍ସଟ୍ରୋଭର୍ଟ ପିଲାମାନେ ଆପଣଙ୍କର କିଏ ରେ, କାର୍ଲ ଜୁଙ୍ଗ, କିଏ ପିଲାମାନେ, କାର୍ଲ ଜୁଙ୍ଗ, ମନେ ଅଛି ନା, ଯେଉଁ ଲୋକମାନେ ଏକା ଏକା ରୁହନ୍ତି,
କାହାରି ସହିତ ମିଳାମିଶା କରନ୍ତି ନାହିଁ। ତାଙ୍କୁ କ'ଣ ବୋଲି କୁହାଯାଏ? ତାଙ୍କୁ ଇଣ୍ଟ୍ରୋଭର୍ଟ ବୋଲି କୁହାଯାଏ। ଆଉ ଯେଉଁମାନେ ସମସ୍ତଙ୍କ ସହିତ ମିଳାମିଶା କରନ୍ତି ତାଙ୍କୁ କ'ଣ ବୋଲି କୁହାଯାଏ ନା? ଏକ୍ସଟ୍ରୋଭର୍ଟ ବୋଲି ଆମର କୁହାଯାଏ। ଚଳିବରେ କିଛି ନାହିଁ ନାହିଁ ରେ। ଆସନ୍ତୁ ପରବର୍ତ୍ତୀ ପିଲାମାନେ ଆପଣଙ୍କ ପାଇଁ ଯିବା। କହୁଛି, ହ୍ୱିଚ୍ ୱାନ୍ ଇଜ୍ ଆପ୍ଲିକେବୁଲ୍ ଫର୍ ଚାଇଲ୍ଡ ସେଣ୍ଟର୍ଡ ଏଜୁକେସନ୍। ମାନେ ପିଲାମାନେ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ସମ୍ପର୍କରେ ଏଇ ଭିତରୁ ଆପଣଙ୍କର କେଉଁଟା ଠିକ୍ ବୋଲି ଆପଣଙ୍କୁ ପଚାରିଛି? ଦେଖନ୍ତୁ ଆରାମସେ, ଆରାମସେ ଆରାମସେ ୟେସ୍ ପିଲାମାନେ ଦେଖନ୍ତୁ, ତାମାନେ ଗୋଟେ ପିଲାମାନେ ଆପଣଙ୍କର ଠିକ୍ ଲେଖା ହେଇଥିବ ନା ବାଦ ବାକି ସବୁ ଭୁଲ ଲେଖା ହେଇଥିବ? ଦେଖନ୍ତୁ, ଲର୍ଣ୍ଣିଂ ଇଜ୍ ଡନ୍ ଇନ୍ ଦ ଆବସେନ୍ସ ଅଫ୍ ଟିଚର୍। ଭୁଲ ଲେଖା ହେଇଛି। ଟିଚର୍ ଟିଚର୍ସ ୱିଥ୍ ଦ ହେଲ୍ପ ଅଫ୍ ଟିଚିଂ ଏଡ୍, TLMକୁ ବ୍ୟବହାର କରିକି ପଢ଼ାନ୍ତି, ଚଳିବ। କିନ୍ତୁ ଶିକ୍ଷକଙ୍କର ପିଲାମାନେ ରୋଲ୍ କେମିତିକାରେ? ଫ୍ରେଣ୍ଡ, ଫିଲୋସଫର ଆଉ ଗାଇଡ୍, ବା ତାକୁ ଆମେ ଆଉ କ'ଣ ବୋଲି କହୁନା, ଫେସିଲିଟେଟର୍ ବୋଲି ଆମେ କହିଥାଉ। ଆମେ ଜାଣିଛେ ଆମର ପିଲାମାନେ ଟିଚିଂ ନର୍ମାଲି ଆମର କେତେ ପ୍ରକାର କିରେ କହିଲ? ଗୋଟେ ହେଉଛି ପିଲାମାନେ ଆମର ଟିଚର୍ ସେଣ୍ଟର୍ଡ଼, ଆଉ ଗୋଟେ ଆପଣଙ୍କର କ'ଣ ହେଇଯିବ, ଗୋଟେ ହେଉଛି ଆମର ଷ୍ଟୁଡେଣ୍ଟ ସେଣ୍ଟର୍ଡ଼, ଆଉ ଗୋଟେ ପିଲାମାନେ ଆମର କ'ଣ ହେଇଯିବ କିରେ, ଆମର ଲର୍ଣ୍ଣର ସେଣ୍ଟର୍ଡ଼ ଆମର ହେଇଯିବ। ଆମେ ଜାଣିଛେ ଯେଉଁଠି ପିଲାମାନେ ଆପଣଙ୍କର ଶିକ୍ଷକ ପିଲାମାନେ ଆସନ୍ତି, ବହି ଦେଖି ଦେଖି ପିଲାମାନେ ପଢ଼ାନ୍ତି, ପିଲାଟା ଆପଣଙ୍କର ବୁଝିଲା କେତେ ନ ବୁଝିଲା କେତେ, ଆପଣଙ୍କର କିଛି ବି ଯାଏ ଆସେନି, ଏଗୁଡ଼ାକୁ ଆପଣଙ୍କର କ'ଣ ବୋଲି କୁହାଯାଏ ନା? ଟିଚର୍ ସେଣ୍ଟର୍ଡ଼ ବୋଲି କୁହାଯାଏ, ବା ମୁଣ୍ଡିଆ ମେଥଡ଼ ବୋଲି କୁହାଯାଏ। ଆଉ ଯେଉଁଠି ପିଲାମାନେ କ'ଣ କିରେ, ଆପଣଙ୍କର ଶିକ୍ଷକ ବି ପିଲାମାନେ ପୁରା ଆକ୍ଟିଭ, ଆପଣଙ୍କର ପିଲା ବି ଆପଣଙ୍କର ପୁରା ଆକ୍ଟିଭ, ଆଉ ସବୁ କାମ ଗୁଡ଼ା ଆପଣଙ୍କର ପିଲାମାନେ କରନ୍ତି, ବା ଆମେ କହିପାରିବା ଯେ ଶିକ୍ଷକ ପିଲାମାନେ ଜଷ୍ଟ ଆପଣଙ୍କର କ'ଣ କରନ୍ତି କିରେ, ଗାଇଡ୍ କରନ୍ତି। ତେଣୁକରି କୁହାଯାଏ, ହ୍ୱାଟ୍ ଇଜ୍ ଦ ବେଷ୍ଟ ରୋଲ୍ ଅଫ୍ ଏ ଟିଚର୍? ନା ଫ୍ରେଣ୍ଡ, ଫିଲୋସଫର ଆଉ ଗାଇଡ୍, ବା ଫେସିଲିଟେଟର୍ ବୋଲି କହିବା, ତ ୟାକୁ ଆମର ଷ୍ଟୁଡେଣ୍ଟ ସେଣ୍ଟର୍ଡ଼ ବୋଲି କୁହାଯାଏ। ଆଉ ଲର୍ଣ୍ଣର ସେଣ୍ଟର୍ଡ଼ରେ କ'ଣ ହୁଏ ନା, ଟିଚର୍ ଶିକ୍ଷକ ବି ପିଲାମାନେ ଆପଣଙ୍କର ଲର୍ଣ୍ଣ କରନ୍ତି ବା ଶିଖନ୍ତି, ଆଉ ପିଲା ବି ଆପଣଙ୍କର ଶିଖନ୍ତି। ତେଣୁକରି ତାକୁ ପିଲାମାନେ କ'ଣ ବୋଲି କୁହାଯାଏ ନା, ଲର୍ଣ୍ଣର ସେଣ୍ଟର୍ଡ଼ ବୋଲି ଆମର କୁହାଯାଏ। ଚଳିବ, ଠିକ୍ ଅଛି। ଶିକ୍ଷକ ବି ଶିଖନ୍ତି ଆଉ ପିଲା ବି ଆପଣଙ୍କର ଶିଖନ୍ତି, ତେଣୁକରି ତାକୁ ଆମର ଲର୍ଣ୍ଣର ସେଣ୍ଟର୍ଡ଼ ବୋଲି ଆମର କୁହାଯାଏ। ଠିକ୍ ଅଛି ରେ, ଚଳିବ, କିଛି ନାହିଁ, ତାହେଲେ ହେଇଗଲା। ଆଗକୁ ଆପଣଙ୍କ ପାଇଁ ଯିବା, ହ୍ୱିଚ୍ ଅଫ୍ ଦ ଫଲୋଇଂ ଷ୍ଟେଟମେଣ୍ଟ ଇଜ୍ ନଟ୍ ଆପ୍ଲିକେବୁଲ୍ ଫର୍ ମଲ୍ଟିଗ୍ରେଡ୍ ଟିଚିଂ। ମାନେ ମଲ୍ଟିଗ୍ରେଡ୍ ଟିଚିଂ ସମ୍ପର୍କରେ କେଉଁଟା ଠିକ୍ ନୁହେଁ? ଏଇ ଟିକେ ପୂର୍ବରୁ ହିଁ ପିଲାମାନେ ପଢ଼ିଲେ, ଦେଖନ୍ତୁ ଆରାମସେ। ଟିଚର୍ ସୁଡ୍ ପ୍ରିପେୟାର୍ ଏ ପ୍ଲାନ୍। ଆମେ ପିଲାମାନେ ପାଠ ପଢ଼ିବା ପୂର୍ବରୁ ନା ଆମେ କ'ଣ କରିବାରେ, ଆଗ ଗୋଟେ ପିଲାମାନେ ଆମର ପ୍ଲାନ୍ ଆମେ କରିବା। ପ୍ଲାନ୍ ତ ନିହାତି କରିବା, ବିନା ପ୍ଲାନ୍ରେ ଆପଣଙ୍କର କେମିତିକା ହେବ? ଆଗ ଗୋଟେ ପ୍ଲାନ୍ ଆମେ କରିବା, ଠିକ୍ ଅଛି। ଦେ ଆର୍ ଆର୍ ଲେସ୍ ନମ୍ବର ଅଫ୍ ଟିଚର୍। ଆମେ ଜାଣିଛେ ମଲ୍ଟିଗ୍ରେଡ୍ ପରା, ଯେଉଁଠି ଆମର ଶିକ୍ଷକ ନଥିବେ, ଯେଉଁଠି ଶିକ୍ଷକ ନଥିବେ ନା ସେଇଠି ହିଁ ତ ମଲ୍ଟିଗ୍ରେଡ୍ ଆପଣଙ୍କର କରାଯାଏ। ବିଲକୁଲ ଠିକ୍ ଅଛି। ଟିଚର୍ ୱିଲ୍ ଗିଭ୍ ଟାସ୍କ ଟୁ ୱାନ୍ କ୍ଲାସ୍, ଗୋଟେ ଗୋଟେ କ୍ଲାସ୍ରେ ପିଲାଙ୍କୁ ଦେଲେ, ତାପରେ ଆଉ ଗୋଟେ କ୍ଲାସ୍ର ପିଲାଙ୍କୁ ପଢ଼େଇଲେ। ବିଲକୁଲ ଠିକ୍ ଅଛି। ତାପରେ କ'ଣ କହିଛି ଦେଖନ୍ତୁ, ଟିଚର୍ ୱିଲ୍ ଗିଭ୍ ଟାସ୍କ ଟୁ ବୋଥ୍ ଦ କ୍ଲାସ୍। ମାନେ ଦୁଇ ଜଣଙ୍କୁ ଯାକୁ ଦେଇଦେବେ, ଆଉ ସେ ପିଲାମାନେ ଖଇନି ଖାଇବା ପାଇଁ ବସିବେ ନା କ'ଣ? ଏତେ ଗାଡ଼ି ଖର୍ଚ୍ଚ କରାହେଇଛି, ପୁରା ପୁରି ନେଗେଟିଭ ନା, ପୁରା ନେଗେଟିଭ। ଠିକ୍ ଅଛି, ଭେରି ଗୁଡ଼। ଆଗକୁ ପିଲାମାନେ ଆପଣଙ୍କ ପାଇଁ ଯିବା, ନେକ୍ସଟ ଆପଣଙ୍କର ନାହିଁ ରେ। ଆରାମସେ କର ପିଲାମାନେ, ଗୁଲକୁଲ ମାଇଣ୍ଡରେ କର ଭାଇ। ଦେଖ ଅଛି ପରା, ଅଛି ମାନେ କ'ଣ କରିବୁ ପିଲାମାନେ କୁହ, ଆରାମସେ କରିବ। ଠିକ୍ ଅଛି, ଭେରି ଗୁଡ଼। ଆଗକୁ ଆପଣଙ୍କ ପାଇଁ ଯିବା, ନେକ୍ସଟ। ଆଚ୍ଛା ପିଲାମାନେ, କିଣ୍ଡର ଗାର୍ଡେନ୍ ସିଷ୍ଟମର ଜନକ କିଏରେ କହିଲ? କିଣ୍ଡର ଗାର୍ଡେନ୍ ସିଷ୍ଟମର ଜନକ ଆପଣଙ୍କର କିଏ? ନର୍ମାଲି ପିଲାମାନେ ଆମେ ମାରିଆ ମଣ୍ଟେସୋରୀ ବି ଆମର ଲର୍ଣ୍ଣିଂ, ଠିକ୍ ଅଛି ରେ, ମାରିଆ ମଣ୍ଟେସୋରୀ ବି ଆପଣଙ୍କର କୁହନ୍ତି, କିନ୍ତୁ ଜନକ ପିଲାମାନେ ଆପଣଙ୍କର ପ୍ରବେଲକୁ ଆପଣଙ୍କର କୁହାଯାଏ। କାହାଙ୍କ ପିଲାମାନେ କୁହାଯାଏ? ପ୍ରବେଲ, ପ୍ରବେଲ।
ঠিক আছে, কাহাকে কুহযায় না প্রবেল, প্রবেলক কোণ বলে কুহযায় না, কিন্ডার গার্টেন সিস্টম আপনার জনক বলে আপনার কুহযায় প্রবেল, ঠিক আছে। আমি পিলামানে আপনার নেগেটিভ এডুকেশন মনে পড়ুছি রে, আমার পিলামানে যে এমএড পরীক্ষার পচারি না যে নেগেটিভ এডুকেশন প্রফাউন্ডর কি, নেগেটিভ এডুকেশন সম্পর্কের পিলামানে কি কে মনে আছে না, রুসো, গো ব্যাক টু নেচার, ন্যাচুরালিজম, রুসো পিলা রুসো। আউ জন ডিউয়ে তো আমার পিলামানে প্রবলেম সলভিং মেথডর জনক, মনে আছে না, ইয়ে হচ্ছেন আমার প্রবলেম সলভিং মেথডর জনক জন ডিউয়ে, চলিব। আমা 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 মা মা মা, দেখ কোন কইছে কি রে, হোয়াই ডাজ এ টিচার আস্ক এ ফিউ ইন্ট্রোডাকশন কোশ্চেন বিফোর টিচিং এ টপিক, ঠিক আছে, এটি অল মারিবা যে ঠিক পড়ি দিওয়ালা, মানে আপন মানে যে পিলাঙ্কর পূর্ব জ্ঞান, এই যে কাহি মানে কিছু টপিক পড়েবা পূর্বরু কিছু পিলা মানে প্রশ্ন পচারন্তি ডিসিপ্লিন কু মেন্টেন করিবা পাই না, এটি কহুছি পিলা মানুষ ইমপ্রেস করিবা পাই না, পিলা মানুষ ইমপ্রেস করিবা পাই বি নহে, তা মানে সে বহুত চালাক, আমাকে টিকে পিলা মানে বেড়ে বেড়ে টিকে একটু খেল খেলি দিয়ে পিলার পূর্ব জ্ঞানকু জানিবা পাই পিলা মানে আমি করি থাও, কোথি পাই রে পিলা মানকর পূর্ব জ্ঞানকু জানিবা পাই, সে মনে মনে বহুত চালাক ভাবুছি আমি বিনা পড়িকি খালি এমিতি খালি বুলু লুলু বুলু চুন চুন গুল করে দেবু না, আমার আখি দিয়েছেন ভগবান টিকে আমি দেখি দেবু পড়ি দেবু তারপরে করিবু, আস আগকু আপনার পাই যা। নেক্সট কন কইছি, হুইচ ওয়ান অফ দা ফলোইং ইজ নট এন অবজেক্টিভ অফ অ্যাচিভমেন্ট টেস্ট, আচ্ছা পিলা মানে অ্যাচিভমেন্ট টেস্টিং কেতবে করা যায়, অ্যাচিভমেন্ট পিলা মানে আমার বর্ষ শেষে আমার করা যায়, তো তা সম্পর্কের কোটা পিলা মানে ঠিক নহে, দেখন্তু টু নো হোয়াট এক্সটেন্ট লার্নিং অবজেক্টিভ ফিক্সড বাই দা টিচার, মানে গোটে বর্ষ মধ্যে আমি যা যা উদ্দেশ্য করে তা আপনার পিলাটা শিখলা কি না, বিলকুল ঠিক অছি, পিলাটা আপনার কত দূর শিখলা কি না, বিলকুল ঠিক অছি, পিলাটা আপনার নেক্সট ক্লাস কু যাব কি না, বিলকুল ঠিক অছি, ঠিক আছে। টু নো ইফ দা পুপিল উইল বি বেনিফিটেড ফ্রম দা গিভেন ট্রেনিং, আরে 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 আপন মানে ট্রেনিং কিছু দৌ না, অ্যাচিভমেন্ট করা বর্ষ শেষে পরীক্ষা করছেন, তো এতে ট্রেনিং ফ্রেনিং কোণ দৌরান পিলা নো ট্রেনিং, ঠিক আছে, হল আগু আপনার যা। নেক্সট আপনার কোণ কেছি, হোয়াট ইজ নোট দেয়ার ইন এ ব্লু প্রিন্ট, মানে গোটে পিলা মানে ব্লু প্রিন্টে এই ভিতর কোটা আপনার রুহে নি, ব্লু প্রিন্টে পিলা মানে আমার কোণ রুহে কি কহিল, ব্লু প্রিন্টে আমি গোটে প্ল্যান করু যে আমি যে পরীক্ষাটা করিবা সেতিরে শর্ট কোশ্চেন কেতে পড়িব, লং কোশ্চেন আপনার কেতে পড়িব, কেউ টপিক রু আমি করিবা, ঠিক আছে, তো এতে মেথড অফ ইভালুয়েসন পিলা মানে লেখা যায় নি, আমি পরীক্ষা কেমিতি করিবা দেখুন, যেমিতি কেউ টপিক রু আমি করিবা, কেউ উদ্দেশ্য রহিব, কেউ টাইপ র কোশ্চেন রহিব, এই সব রহিব না, এটি ইভালুয়েসন আপনার কেমিতি করিবা কইনা লেখা যাব ব্লু প্রিন্টে, ব্লু প্রিন্ট মানে হচ্ছে পরীক্ষা কেমিতি করিবা, ইভালুয়েসন নুহে, ঠিক আছে। আস হুইচ ওয়ান ইজ নট নেসেসারি ফর কন্টিনিউস এন্ড কম্প্রিহেনসিভ ইভালুয়েসন, মানে কন্টিনিউস আউ কম্প্রিহেনসিভ ইভালুয়েসন সম্পর্কে এই ভিতর পিলা মানে কোটা ঠিক নহে, গোটে পুরাপুরি অলগা লেখা হয়েছে দেখি পারছ না, পূজারি দেখ দেখ দেখ, আমি রেটিং স্কেল হয়ে গলা, চেকলিস্ট হয়ে গলা, কোশ্চেনারি হয়ে গলা, ইয়া দ্বারা পিলা মানে করি হব না, কিন্তু প্রোগ্রেস কার্ড দেখি পারছ না, এটা আপনার পুরাপুরি পিলা মানে অলগা অটে, প্রোগ্রেস কার্ড নেগেটিভ অছে না, ঠিক আছে। আকু আপনার পাই যা, উলুবুনু উলুবুনু, দেখ কোণ কইছি রে, পিলার প্রবলেমটা কু জানিবা পাই বা ডিফিকাল্টিজ কু জানিবা পাই আমি যে পরীক্ষাটা করু তাকে কোণ বলি কুহযায় কুহন্তু, পিলার প্রবলেমটা কু জানিবা পাই আমি কেউ পরীক্ষা করু রে, আমি ডায়াগনোস্টিক টেস্টিং আমি করি থাও, কোণ করি করু পিলা মানে ডায়াগনোস্টিক আমি করে থাকি, সেমিতি জব পাই পিলা মানে কোণ করু, আমি জব পাই আমি আপটিচুড আমি করু, সেমিতি অ্যাচিভমেন্ট পিলা মানে কেতবে কহিল রে, এই যে বর্ষ শেষে আমি কোণ করে থাও না,
ଆଚିଭମେଣ୍ଟ ଆମେ କରିଥାଉ, ଠିକ୍ ଅଛି ରେ, ଚଳିବ। ଆଗକୁ ଆପଣଙ୍କ ପାଇଁ ଯିବା, ହ୍ୱିଚ୍ ୱାନ୍ ଅଫ୍ ଦ ଫଲୋଇଂ ଇଜ୍ ନଟ୍ ଆପ୍ଲିକେବୁଲ୍ ଫର୍ ଏସେ ଟାଇପ୍ କ୍ୱେଶ୍ଚେନ୍। ଆଚ୍ଛା ପିଲାମାନେ, ଏସେ ଟାଇପ୍ କହିଲେ କ'ଣ କିରେ, ଯେଉଁଠି ଆପଣ ନିଜ ମନରୁ ଲେଖନ୍ତି ନା, ତାକୁ କୁହାଯାଏ ଏସେ ଟାଇପ୍, ଠିକ୍ ଅଛି। ତ କ୍ୱେଶ୍ଚେନ୍ ତିଆରି କରିବା ବହୁତ ଇଜି, ଠିକ୍ ଅଛି। ପିଲାର ଥିଙ୍କିଙ୍ଗକୁ ପିଲାମାନେ ଆମେ ଜାଣିପାରିବା, ଠିକ୍ ଅଛି। ଏହାକୁ ଏକ୍ଜାମ୍ କରିବା ବି ଆପଣଙ୍କର ଇଜି, କିନ୍ତୁ ସବୁ ଉଦ୍ଦେଶ୍ୟକୁ ତ ପିଲାମାନେ କେବେ ବି ଗୋଟେ ପରୀକ୍ଷାରେ କେବେ ବି ଆପଣଙ୍କର ମେଜରମେଣ୍ଟ କରାଯାଇପାରିବ, ତୁମେ ନିଜେ କହିବ ନା, ସବୁ ଉଦ୍ଦେଶ୍ୟକୁ କେବେ କରାଯାଇ ପାରିବନି। ଏଇଟା ପୁଣି ଆପଣଙ୍କର ଓପେନ୍ ଏଣ୍ଡେଡ଼, ତ ପିଲାଟା ଆପଣଙ୍କର ମନରୁ ଲେଖିବ। ମନରୁ ଲେଖିଲେ ଆପଣ କେମିତି ଜାଣିବେ ତାର ମନରେ ପିଲାମାନେ କ'ଣ ଚାଲିଛି ବୋଲି, ସବୁ ଜିନିଷକୁ ଏଚିଭ ମାନେ ଚେକ୍ କରାଯାଇ ପାରିବ ନାହିଁ, ଠିକ୍ ଅଛି ରେ। ମନ ମୋର ମନ ମୋର ଆଶରେ, ଆକୁ ଆପଣଙ୍କ ପାଇଁ ଯିବା ଦେଖ। ଆଚ୍ଛା ପିଲାମାନେ କହୁଛି, କ୍ରିଏଟିଭିଟି ସହିତ କେଉଁଟା ଆପଣଙ୍କର ଜଡ଼ିତ ନୁହେଁ, ତା'ମାନେ ଗୋଟେ ଆପଣଙ୍କର ନେଗେଟିଭ ଲେଖା ହେଇଥିବ, ଦେଖ ଏ ଭିତରୁ କେଉଁଟା ଆପଣଙ୍କର ନେଗେଟିଭ ଅଛି କିରେ କହିଲ, ଦେଖ ଏ ଭିତରୁ କେଉଁଟା ଆପଣଙ୍କର ନେଗେଟିଭ ଅଛି ଦେଖ। ଆମେ ଜାଣିଛେ ଯେଉଁ ଜାଗାରେ ବି ଆମର ଅରିଜିନାଲିଟି, ଫ୍ଲେକ୍ସିବିଲିଟି, ଡାଇଭରଜେଣ୍ଟ ଥିଙ୍କିଂ, ଏଇସବୁ ୱାର୍ଡ଼ ଗୁଡ଼ା ଆମର ଥିବ, ଆମେ କରିଦେବା ନା କନଭର୍ଜେଣ୍ଟ ଛୁଟିଟା। ଆକୁ ଆପଣଙ୍କ ପାଇଁ ଯିବା, ଦେଖନ୍ତୁ କ'ଣ କହିଛି, ବାଇ ହ୍ୱାଟ ଟାଇପ୍ ଅଫ୍ ଟେଷ୍ଟିଂ ଏ ଗିଫ୍ଟେଡ୍ ଚାଇଲ୍ଡ କ୍ୟାନ୍ ବି ଆଇଡେଣ୍ଟିଫାଏଡ଼। ଗୋଟେ ପିଲାଟା ବୁଦ୍ଧିମାନ ବୋଲି ଆପଣ କେମିତି ଜାଣିବେ କୁହନ୍ତୁ, କେମିତି ଜାଣିବେ, ବୁଦ୍ଧିମାନ ବୋଲି କହିଛି ପରା, ଗିଫ୍ଟେଡ୍ ମାନେ ବୁଦ୍ଧିମାନ, ତ କେମିତି ଜାଣିବେ ତାର ପିଲାମାନେ ଇଣ୍ଟେଲିଜେନ୍ସ ଟେଷ୍ଟିଂରୁ, ତାର କେଉଁଠୁ କିରେ ଆପଣଙ୍କର ଇଣ୍ଟେଲିଜେନ୍ସ ଟେଷ୍ଟିଂରୁ ଆପଣ ଜାଣିପାରିବେ, ରାଇଟ୍ରେ। ତାର ପିଲାମାନେ ଆପଣଙ୍କର ଆଇକ୍ୟୁ ଟେଷ୍ଟରୁ ଆମେ ଜାଣିବାକୁ ପାଇବା, ଠିକ୍ ଅଛି। ଜବ୍ ପାଇଁ ପିଲାମାନେ ଆମର ଆପ୍ଟିଚ୍ୟୁଡ଼ ଆଉ ଡାଇଗ୍ନୋସିସ୍, ତ ପିଲାମାନେ ପ୍ରୋବ୍ଲେମଟାକୁ ଜାଣିବା ପାଇଁ, ସେମିତି କ୍ଲାସ୍ ସମୟରେ କିମ୍ବା କ୍ଲାସ୍ର ଏଣ୍ଡରେ ହେଲେ କ'ଣ ହେଇଯିବ ନା ଫର୍ମେଟିଭ୍ ହେଇଯିବ, ଆଉ ବର୍ଷ ଶେଷରେ ହେଲେ କ'ଣ ହେଇଯିବ ରେ ଆପଣଙ୍କର ସାମେଟିଭ୍ ହେଇଯିବ, ଠିକ୍ ଅଛି। ଆକୁ ଆପଣଙ୍କ ପାଇଁ ଯିବା, ନେକ୍ସଟ କ'ଣ କହିଛି, ମୋହିତ ଡଜ୍ ହିଜ୍ ହୋମୱାର୍କ ରେଗୁଲାରଲି, ୱାନ୍ ଡେ ହି ୱାଜ୍ ଗିଭେନ୍ ସମ୍ ମ୍ୟାଥମେଟିକାଲ ପ୍ରୋବ୍ଲେମ, ଠିକ୍ ଅଛି। ମୋହିତ ସବୁଦିନ ତାର ହୋମୱାର୍କକୁ କରେ, ଦିନେ ତାକୁ ମ୍ୟାଥମେଟିକାଲ ପ୍ରୋବ୍ଲେମ ଦିଆଗଲା, ହି ସକ୍ସେସଫୁଲି ସଲ୍ଭ ୱାନ୍ ପ୍ରୋବ୍ଲେମ। ଦେଖରେ ଏଇଟା ଆମେ ଟିକେ ପୂର୍ବରୁ ବି କରିଥିଲେ ନା, ଗୋଟେ ପ୍ରୋବ୍ଲେମକୁ ସଲ୍ଭ କଲା, ଏବେ କହୁଛି ମୁଁ ଆହୁରି କରିବି ଆହୁରି କରିବି, ତାହେଲେ ଏଇଟା ପିଲାମାନେ କେଉଁଥିରେ ଆସୁଛି ରେ ଆପଣଙ୍କର ଲ ଅଫ୍ ଇଫେକ୍ଟ, ଫଳାଫଳରୁ, ରାଇଟ୍ ନା, ଲ ଅଫ୍ ଇଫେକ୍ଟରୁ ଆସୁଛି। ଗୋଟେଟାକୁ ପିଲାମାନେ କଲା, ସେ କହୁଛି ମୁଁ ଆହୁରି କରିବି ଆହୁରି କରିବି, ତ ଲ ଅଫ୍ ଇଫେକ୍ଟ ବୋଲି ଆପଣଙ୍କର କୁହାଯିବ। ଆକୁ ଆପଣଙ୍କ ପାଇଁ ଯିବା, ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ଡିଫରେଣ୍ଟ ଫ୍ରମ୍ ଦ ଅଦର ଥ୍ରୀ, ଏଇ ଭିତରୁ ପିଲାମାନେ କେଉଁଟା ଆପଣଙ୍କର ଅଲଗା, ଦେଖନ୍ତୁ ଏଇ ଭିତରୁ କେଉଁଟା ଆପଣଙ୍କର ଅଲଗା, ଦେଖ ଦେଖ ଦେଖ, ଆମର ପିଲାମାନେ ଡିସ୍କସନ୍, ଇଲୁଷ୍ଟ୍ରେସନ୍, ଡେସ୍କ୍ରିପ୍ସନ୍, ଏଗୁଡ଼ା ପିଲାମାନେ ଆମେ କହିପାରିବା ନା, ଏଥିରେ କ'ଣ ହେବ ନା ପିଲାମାନେ ପିଲାମାନଙ୍କର ପିଲାମାନଙ୍କୁ ପିଲାମାନେ ଅଧିକରୁ ଅଧିକ କ'ଣ କରାଯାଏ ଆପଣଙ୍କର ପିଲାମାନଙ୍କୁ ଆପଣଙ୍କର ଅଧିକରୁ ଅଧିକ ବ୍ୟାଖ୍ୟାକରଣ, ଦେଖନ୍ତୁ ଡିସ୍କସନ୍ ମାନେ ଆପଣ ଗୋଟେ ଟପିକ୍ ଉପରେ ଡିସ୍କସନ୍ କଲେ, ଇଲୁଷ୍ଟ୍ରେସନ୍ ଯାହା ପିଲାମାନେ ଡେସ୍କ୍ରାଇବ୍ ବି ଆପଣଙ୍କର ତାହା, ବ୍ୟାଖ୍ୟାକରଣ ବି ତାହା, ତ ଏଗୁଡ଼ାରେ ଆପଣ କରୁଛନ୍ତି ନାଇଁ ନାଇଁ। ଇଲୁଷ୍ଟ୍ରେସନ୍ ମାନେ ନେଗେଟିଭ ନୁହେଁ, ଇଲୁଷ୍ଟ୍ରେସନ୍ ମାନେ ବର୍ଣ୍ଣନା, ଦେଖ ଆପଣ ଗୋଟେ ଟପିକ୍ ଉପରେ ପିଲାମାନେ ଆଲୋଚନା କରୁଛନ୍ତି, ଇଲୁଷ୍ଟ୍ରେସନ୍ ମାନେ ବ୍ୟାଖ୍ୟାକରଣ ମାନେ ଭଲ ଭାବରେ ବୁଝେଇ ଦେଉଛନ୍ତି, ଆଉ ବର୍ଣ୍ଣନା ମାନେ ବି ତ ବୁଝେଇ ଦେବା, ତାହେଲେ ଏ ସବୁ ଗୁଡ଼ା ପିଲାମାନେ ଆପଣଙ୍କର ବୁଝେଇବାକୁ ବୁଝାଉଛି, ମାନେ ସବୁ ଗୁଡ଼ାକୁ ଆପଣ ବୁଝାଉଛନ୍ତି, କିନ୍ତୁ ଆଇଡେଣ୍ଟିଫିକେସନ୍ ତ ପିଲାମାନେ ପୁରାପୁରି ଅଲଗା ନା, ଆଇଡେଣ୍ଟିଫିକେସନ୍ଟା ଆପଣଙ୍କର ପୁରାପୁରି ଅଲଗା, ଇଲୁଷ୍ଟ୍ରେସନ୍ ଯାହା ଡେସ୍କ୍ରାଇବ୍ ବି ଆପଣଙ୍କର ତାହା, ଠିକ୍ ଅଛି ରେ, ଚଳିବ। ଆକୁ ଆପଣଙ୍କ ପାଇଁ ଯିବା, ହ୍ୱାଟ୍ ସୁଡ୍ ଏ ଟିଚର୍ ଡୁ ଟୁ ରିଡ୍ୟୁସ୍ ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍ ଇନ୍ ଲର୍ଣ୍ଣିଂ, ପିଲା ପିଲାଙ୍କ ମଧ୍ୟରେ ଆପଣଙ୍କର ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍ ରହିବ ରେ, ଅବଭିୟସ୍ଲି ରହିବ, ତ ଆମେ ଶିକ୍ଷକ ଆକାରରେ ଏମିତି କ'ଣ କଲେ ତାକୁ ପିଲାମାନେ କମେଇ ପାରିବା, ତା'ମାନେ ଦେଖ
ଏଠି ପିଲାମାନେ କହିଛି ଫ୍ଲେକ୍ସିବୁଲ୍ ଟେକ୍ସଟ ବୁକ୍। ଆରେ ବହି ତ ପିଲାମାନେ ଆପଣଙ୍କ ସମସ୍ତଙ୍କ ପାଇଁ ସମାନ, ବହିକୁ ଆପଣ କେମିତି ଚେଞ୍ଜ କରିବେ? କରିବେନି। ଆଉ ଏଠି କହୁଛି ଖାଲି ସ୍ଲୋ ଲର୍ଣ୍ଣର ମାନେ ଯେଉଁ ପଛୁଆ ବର୍ଗର, ସେଇମାନଙ୍କୁ ଖାଲି ଧ୍ୟାନ ଦେବେ ନା? ଆରେ ଆପଣ ଚାହୁଁଛନ୍ତି ସମସ୍ତଙ୍କର ହଉ, ତ ସମସ୍ତଙ୍କୁ ଧ୍ୟାନ ଦେବେ ନା? ସେ ମନେ ମନେ ବହୁତ ଚାଲାକ। ଠିକ୍ ଅଛି, ଦେଖନ୍ତୁ ଏଠି କ'ଣ କହିଛି ଯେ ସ୍ଲୋ ଲର୍ଣ୍ଣର ମାନଙ୍କୁ ଟିକେ ପିଲାମାନେ ଆମେ ଫେସିଲିଟେଟ୍ କରିବା ଏବଂ ସମସ୍ତଙ୍କୁ କହିବା ଯେ ନିଜ ନିଜ ୱେରେ ପଢ଼ନ୍ତୁ। ତ ଏଇଟା ସେଇଟା ଠିକ୍ ଅଛି ନା? ବାଦ ବାକି ଆପଣଙ୍କର ଭୁଲ ଅଛି। ଆଗକୁ ଯିବା, ଆସରେ ପିଲା ମନକୁ ଚଲ। ଦେଖ ଆରାମସେ କର, ଏଇ ଭିତରୁ ଗୋଟେ ପିଲାର ଡେଭଲପମେଣ୍ଟକୁ କିଏ ପ୍ରଭାବିତ କରେ ବୋଲି ପଚାରିଛି। ଆମେ ଜାଣିଛେ ରେ, ଯେଉଁ ଜାଗାରେ ବି ଆପଣଙ୍କର ହେରିଡିଟି ଆଉ ଏନ୍ଭାରମେଣ୍ଟ ବୋଥ ଥିବ, ଆମେ ବୋଥ ଆପଣଙ୍କର କରିବା ନା? ବୋଥ ହେରିଡିଟି ଆଉ ଏନ୍ଭାରମେଣ୍ଟ ଆମେ କରିବା। ଆଗକୁ ଆପଣଙ୍କ ପାଇଁ ଯିବା, ଦେଖ ଆଜି ପିଲାମାନେ ସାଇକୋଲୋଜି କହିଲେ କ'ଣ କିରେ କହିଲ? ସାଇକୋଲୋଜି କହିଲେ କ'ଣ ଆମେ ଜାଣିଛେ ନା? ଷ୍ଟଡି ଅଫ୍ ଦ ବିହେଭିଅର, ବା ଏଇଠି ପଚାରିଛି ଲର୍ଣ୍ଣିଂ କହିଲେ କ'ଣ, ହ୍ୱାଟ ଇଜ୍ ଦ ସାଇକୋଲୋଜି ମିନିଂ ଅଫ୍ ଲର୍ଣ୍ଣିଂ। ମାନେ ଲର୍ଣ୍ଣିଂର ପିଲାମାନେ ଆପଣଙ୍କର ବେଷ୍ଟ ଡେଫିନେସନ୍ କ'ଣ ବୋଲି ଆପଣଙ୍କୁ ପଚାରିଛି, କରିପାରିବରେ? ଲର୍ଣ୍ଣିଂର ବେଷ୍ଟ ଡେଫିନେସନ୍ କ'ଣ ହେଇଯିବ ପିଲାମାନେ? ମଡ଼ିଫିକେସନ୍ ଅଫ୍ ବିହେଭିଅର, ବା ତାକୁ ଆମେ ଆଉ କ'ଣ ବୋଲି କହୁରେ, ପରମାନେଣ୍ଟ ଚେଞ୍ଜ ଇନ୍ ଦ ବିହେଭିଅର ବୋଲି ମଧ୍ୟ ଆମେ କହିଥାଉ, ଚଳିବ। ଆଗକୁ ଯିବା, ହ୍ୱାଟ ଡଜ୍ ଏ କନଭେକ୍ସ ଲର୍ଣ୍ଣିଂ କର୍ଭ ଇଣ୍ଡିକେଟ୍? ପିଲାମାନେ କନଭେକ୍ସ ଲର୍ଣ୍ଣିଂ କର୍ଭ ଆପଣଙ୍କର କ'ଣ ଇଣ୍ଡିକେଟ୍ କରେ? ଠିକ୍ ଅଛି, ତ ମନେ ରଖିବ କନଭେକ୍ସ ମାନେ ହେଉଛି ମାନେ ଷ୍ଟାର୍ଟିଂରେ ପିଲାମାନେ ଆପଣଙ୍କର ପୁରା ହାଇ ରେଟ୍ରେ ଆପଣଙ୍କର କ'ଣ ହେଉଥିବ ନା କହିଲ, ଲର୍ଣ୍ଣିଂ ହେଉଥିବ, ତାପରେ ପିଲାମାନେ କମି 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 ଯିବ, ୟାକୁ ଆପଣଙ୍କର କନଭେକ୍ସ ବୋଲି ଆପଣଙ୍କର କୁହାଯାଏ। କ'ଣ ବୋଲି କୁହାଯାଏ ରେ? କନଭେକ୍ସ ବୋଲି କୁହାଯାଏ, ମାନେ ଷ୍ଟାର୍ଟିଂରେ ପୁରା ହାଇ ହେବ, ତାପରେ ଆପଣଙ୍କର କମି କମି ଯିବ, କନଭେକ୍ସ। ଆଉ କନକେଭ୍ କହିଲେ କ'ଣ? ଷ୍ଟାର୍ଟିଂରେ ପିଲାମାନେ ଆପଣଙ୍କର କମ୍ କମ୍ ଥିବ, ତାପରେ ହୁ ହୁ କରି ବଢି ବଢିଯିବ। ଠିକ୍ ଅଛି, ଆକୁ ଆପଣଙ୍କ ପାଇଁ ଯିବା, ଦେଖନ୍ତୁ ମାନେ ଲ' ଅଫ୍ ପ୍ରାକ୍ଟିସ୍ର କେଉଁଟା ଗୋଟେ ସବ୍ ଲ, ମାନେ ଲ' ଅଫ୍ ପ୍ରାକ୍ଟିସ୍ରେ ଅଧୀନରେ ଆଉ କେଉଁଟା ଆସେ ବୋଲି ପଚାରିଛି। ଆମେ ଜାଣିଛେ ରେ, ଲ' ଅଫ୍ ପ୍ରାକ୍ଟିସ୍ରେ ପିଲାମାନେ ଆମର ଲ' ଅଫ୍ ୟୁଜ୍, ଆଉ ଗୋଟେ କ'ଣ ଆସେ ରେ, ଗୋଟେ ହେଉଛି ଲ' ଅଫ୍ ୟୁଜ୍, ଆଉ ଗୋଟେ ଆମର ଲ' ଅଫ୍ ଡିସ୍ୟୁଜ୍, ରାଇଟ୍? ଗୋଟେ ଲ' ଅଫ୍ ୟୁଜ୍ ଆଉ ଗୋଟେ ଲ' ଅଫ୍ ଡିସ୍ୟୁଜ୍। ଠିକ୍ ଅଛି, ଆଗକୁ ଯିବା, ଏଇ ଭିତରୁ କେଉଁଟା ଗୋଟେ ପିଲାମାନେ ଆପଣଙ୍କର ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ ନୁହେଁ? ଦେଖ ଯଦି ପିଲାମାନେ ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ ନୁହେଁ, ତାମାନେ ସିଏ ଆପଣଙ୍କର ଇଣ୍ଟ୍ରିନ୍ସିକ୍ ହେଇଥିବ ନା? ଠିକ୍ ଅଛି, ଯଦି ଏକ୍ସଟ୍ରିନ୍ସିକ୍ ନୁହେଁ, ତାମାନେ ଇଣ୍ଟ୍ରିନ୍ସିକ୍ ହେଇଥିବ। ଦେଖ ଆମେ ଧରା ଯେଉଁ କାହାରିକୁ ପ୍ରଶଂସା କରିବା, କାହାରିକୁ ପ୍ରାଇଜ୍ ଦେବା, କାହାରି କାହାରିକୁ ପିଲାମାନେ ଚିହ୍ନିବା, ଏଗୁଡ଼ା ପିଲାମାନେ ଆପଣଙ୍କର ଏକ୍ସଟ୍ରିନ୍ସିକ୍ ନା? ଏକ୍ସଟ୍ରିନ୍ସିକ୍ ବାହାର ପଟୁ ହେବ, କିନ୍ତୁ ଆପଣଙ୍କର ଇଣ୍ଟରେଷ୍ଟ, ଆଗ୍ରହ ଏଇଟା ଆପଣଙ୍କର ଭିତର ପଟୁ ଆସେ। ଠିକ୍ ଅଛି ରେ, ଚଳିବ। ଆଗକୁ ଯିବା, ୱେନ୍ ୱାନ୍ ଇଜ୍ ଆଚ୍ଛା ଅଲରାଉଣ୍ଡ ଡେଭଲପମେଣ୍ଟ ପିଲାମାନେ କହିଲେ କ'ଣ ବୁଝ କିରେ କହିଲ? ଓ ସବୁଠାରୁ ପିଲାମାନେ ବେସ୍, ମାନେ ଆଗ ପିଲାମାନେ କେଉଁଟା, ସବୁଠୁ ଆଗ ହେଉଛି ପିଲାମାନେ କେଉଁଟା, ମାନେ ଆପଣ ଚାହୁଁଛନ୍ତି ପିଲାର ଅଲରାଉଣ୍ଡ ଡେଭଲପମେଣ୍ଟ ହଉ, ତ ସର୍ବପ୍ରଥମେ ଆପଣ କ'ଣ କରିବେ? ସବୁଠୁ ଆଗ ତ ପିଲାମାନେ ଆମର ଶାରୀରିକ ଆସିବ ନା ରେ, ଆଗ ଆମର ଶରୀର। ଯଦି ଆପଣଙ୍କର ହେଲ୍ଥ ପିଲାମାନେ ଠିକ୍ ଥିବ ନା, ସବୁ ଜିନିଷ ଗୁଡ଼ା ଆପଣଙ୍କର ଠିକ୍ ହବ। ଯଦି ଆପଣଙ୍କର ଦେହ ହିଁ ଖରାପ ହେଇଗଲା, ଆଉ ଆପଣମାନେ କ'ଣ କରିବେ କହିଲେ? ଠିକ୍ ଅଛି ରେ, ହେଲା ଆସନ୍ତୁ। ତେଣୁ କରିକି ପିଲାମାନେ ଆପଣଙ୍କର କ'ଣ କିରେ, ଆପଣଙ୍କର ଆଗ ହେଉଛି ଶରୀର, ଠିକ୍ ଅଛି, ଫିଜିକାଲ, ଠିକ୍ ଅଛି। ଆଚ୍ଛା ପିଲାମାନେ କହିଲ ରେ, ଇମୋସନାଲ ଡେଭଲପମେଣ୍ଟର ଜନକ ପିଲାମାନେ ଆପଣଙ୍କର କିଏ ରେ? ଇମୋସନାଲ ଡେଭଲପମେଣ୍ଟର ଜନକ କିଏ ଆପଣଙ୍କର, ବା ଇମୋସନାଲ ଇଣ୍ଟେଲିଜେନ୍ସର ଜନକ କିଏ? ଡାନିଏଲ କଲମେନ। କିଏ ପିଲାମାନେ?
ଡାନିଏଲ ଗୋଲମେନ୍। ଠିକ ଅଛି, ଆଗକୁ ଯିବା। ହ୍ୱିଚ୍ ୱାନ୍ ଅଫ୍ ଦ ଫଲୋଇଂ ଇଜ୍ ନଟ୍ ଏ ମେଥଡ୍ ଅଫ୍ ଷ୍ଟଡିଂ ବିହେଭିଅର, ମାନେ ଗୋଟେ ପିଲା ଲୋକର ବିହେଭିଅରକୁ ଚେକ୍ କରିବେ। ତ ଏଇ ଭିତରୁ ପିଲାମାନେ ଗୋଟେ ପିଲାର ବିହେଭିଅରକୁ ଚେକ୍ କରିବେ, ତା ସହିତ କେଉଁଟା ଜଡ଼ିତ ନୁହେଁ, ମାନେ ଅଲଗା ଲେଖା ହେଇଥିବ। ଦେଖ କୋଉଟା ପିଲାର ବିହେଭିଅର ସହିତ ପିଲାମାନେ ଜଡ଼ିତ ନୁହେଁ, ତାର ବାପା ମା ସହିତ ଡିସ୍କସନ୍ କରିବେ। ପିଲାର ବିହେଭିଅରକୁ ଚେକ୍ କରିବେ, ତାର ବାପା ମା ସହିତ ଡିସ୍କସନ୍ କରିବେ ନାହିଁ ବାବା। ଠିକ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। ହ୍ୱିଚ୍ ୱାନ୍ ଇଜ୍ ନଟ୍ ଏନ୍ ଇମୋସନ୍ ଅଫ୍ ଆର୍ଲି ଚାଇଲ୍ଡହୁଡ଼, ମାନେ ଆର୍ଲି ଚାଇଲ୍ଡହୁଡ଼ରେ ଏଇ ଭିତରୁ ପିଲାମାନେ ଆପଣଙ୍କର କେଉଁଟା ଆସି ନଥାଏ ବୋଲି ପଚାରିଛି। ଠିକ ଅଛି, ଆର୍ଲି ଚାଇଲ୍ଡହୁଡ଼ରେ ଏଇ ଭିତରୁ ପିଲାମାନେ ଆପଣଙ୍କର କେଉଁଟା ଆସି ନଥାଏ। ଦେଖ ଦେଖିପାରୁଛ ରେ, ଏଇଠି ପିଲାମାନେ ଟିକେ ରହିବେ, ଟିକେ ଏଇଠି ଦେଖ। ଏଇଟା ପିଲା, ଏଇଠୁ ପିଲାମାନେ ଗୋଟେ ପ୍ରଶ୍ନ ଆପଣଙ୍କର ବାଇ ଡିଫଲ୍ଟ ହେଲା, ଏଇଟାକୁ ଟିକେ ଭଲସେ ଦେଖିବ ହେଲା, ମାନେ ଯାହା ପଢ଼ୁ କି ନ ପଢ଼ୁ ପିଲାମାନେ ଏଇଠୁ ଗୋଟେ ପ୍ରଶ୍ନ ଆପଣଙ୍କର କମନ, ମାନେ ବାଇ ଡିଫଲ୍ଟ ଏଇ ଯେଉଁ ପିଲାମାନେ ଆପଣଙ୍କର ରହିଲା ଆପଣଙ୍କର ଦେଖନ୍ତୁ ଆବେଗରୁ। ଠିକ ଅଛି, ଜନ୍ମ ସମୟରେ ପିଲାମାନେ କିଛି ବି ଆପଣଙ୍କର ଆବେଗ ନାହିଁ। ଠିକ ଅଛି, ଏବେ 3 ମାସରେ ପିଲାମାନେ କ'ଣ ହୁଏ ନା, ପିଲା ଟିକେ ପିଲାମାନେ ଆପଣଙ୍କର ଆନନ୍ଦ ଟିକେ ଖୁସି ଆପଣଙ୍କର ହୁଏ। ଠିକ ଅଛି, ଏବେ 6 ମାସରେ ପିଲାମାନେ ଆପଣଙ୍କର ସେ ଦେଖ ଭୟ, ପିଲାମାନେ ଭୟ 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 କରେ, ତାପରେ ପିଲାମାନେ ରାଗି ହୁଏ, ମାନେ ବିରକ୍ତି ହୁଏ, କ୍ରୋଧ କ୍ଲେଶ ଆନନ୍ଦ ଏମିତିକା ହୁଏ। ତାପରେ 12 ମାସରେ ପିଲାମାନେ ସିଏ ଆହୁରି ଭୟ କରେ, ବିରକ୍ତି କ୍ରୋଧ ଏମିତିକା। ଏବେ ଦେଖ ପ୍ରଶ୍ନ ପିଲାମାନେ ଆପଣଙ୍କୁ ପଚାରିଛି ଆପଣଙ୍କର କ'ଣ ନା, ଯେ ଏଇ ଭିତରୁ କେଉଁଟା ପିଲାମାନେ ଆର୍ଲି ଚାଇଲ୍ଡହୁଡ଼ରେ ଆପଣଙ୍କୁ ନଥାଏ। ଆର୍ଲି ଚାଇଲ୍ଡହୁଡ଼ ମାନେ ଆମେ କହିପାରିବା ପିଲାମାନେ ଯେ ଦେଖନ୍ତୁ, ତାମାନେ ଦେଖ ଆମର ପିଲାମାନେ ଏଙ୍ଗର ରାଗ ତ ରହିବ, 2ରୁ 7 ବର୍ଷ ଭିତରେ ରାଗ ଆପଣଙ୍କ ରହିବ। ଠିକ ଅଛି, ତାପରେ ପିଲାମାନେ ଦୁଃଖ ବି ରହିବ ଆପଣଙ୍କର, ଦୁଃଖ ବି ଆପଣଙ୍କ ରହିବ। ଠିକ ଅଛି, ତାପରେ ଦେଖ ପିଲାମାନେ ଆପଣଙ୍କର ଏଇ ଯେଉଁ କ୍ୟୁରିଓସିଟି, ଜାଣିବାର ଆଗ୍ରହ ବି ପିଲାମାନେ ଆପଣଙ୍କ ରହିବ। ଦେଖିବ ନା ବାପା ଏଇ ଯେଉଁ ଏଇଟା ସିନ୍ଦୁର କ'ଣ ପାଇଁ ଲଗଉଛ, ବାପା ବାପା ଏଇଟା କ'ଣ ପାଇଁ ଲଗଉଛ, ବାପା କ'ଣ କ'ଣ, ବାପା ବାପା କ'ଣ କ'ଣ କ'ଣ। ଠିକ ଅଛି, କିନ୍ତୁ ଇମିଟେସନ୍, ଏବେ ଦେଖ ପିଲାମାନେ ତୁମେ ଏମିତିକା ବି ଏଲିମିନେଟ୍ କରିପାରିବ। ଦେଖ ଏଇ ଯେଉଁ ଅନୁକରଣ ନା, ଏଇଟା ପିଲାମାନେ ଗୋଟେ ଇମୋସନ୍ ହିଁ ନୁହେଁ। ଆମେ ଏତେ ଏତେ ପିଲାମାନେ ଚିନ୍ତା ନ କରିକି ବି ନା ଆମେ ଏମିତିକା ବି ଏଲିମିନେଟ୍ କରିପାରିବା। ଆରେ ଅନୁକରଣ କରୁଛନ୍ତି, ଏଇଟା କ'ଣ ଗୋଟେ ଇମୋସନ୍ କି? ଏଇଟା ତ ପିଲାମାନେ ଇମୋସନ୍ ହିଁ ନୁହେଁ, ଇଏ କ'ଣ ଗୋଟେ ଇମୋସନ୍, ଇଏ ତ ଇମୋସନ୍ ହିଁ ନୁହେଁ। ଇମୋସନ୍ ମାନେ ହେଉଛି ଆପଣଙ୍କର ଗୋଟେ ପିଲାମାନେ ଆପଣ ହସିବେ, ରାଗିବେ, କାନ୍ଦିବେ, ଏଇଗୁଡ଼ା ହେଉଛି ଗୋଟେ ଗୋଟେ ଆପଣଙ୍କର ଇମୋସନ୍। ଅନୁକରଣ ତ ଆପଣଙ୍କର ଇମୋସନ୍ ହିଁ ନୁହେଁ, ଏଇଟା ତ ଆପଣଙ୍କୁ ପଚାରିଛି। ଠିକ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର କ'ଣ କହିଛି, ହ୍ୱାଟ ଇଜ୍ ଦ ଅର୍ଡର୍ ଅଫ୍ ଅକୁରେନ୍ସ ଅଫ୍ ଦ ଫଲୋଇଂ ଇଭେଣ୍ଟସ ଇନ୍ ଦ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ଅଫ୍ ଚାଇଲ୍ଡ, ମାନେ ଗୋଟେ ପିଲାର ଯେଉଁ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ହୁଏ ନା, କେଉଁଟା ପରେ ପିଲାମାନେ ଆପଣଙ୍କର କେଉଁଟା ଆପଣଙ୍କର ହୁଏ। ଦେଖନ୍ତୁ ଆଗ ଛୋଟବେଳେ ପିଲାମାନେ କ'ଣ କରେ, ମିନିଂଲେସ୍ ସାଉଣ୍ଡ ପିଲାମାନେ ଆପଣ କହିବେ ନାହିଁ, ବବ୍ଲିଂ ଷ୍ଟାର୍ଟିଂ ତ ପିଲାମାନେ ଆଗ ବବ୍ଲିଂ ହୁଏ, ଆଗ ତ ପିଲାମାନେ ବବ୍ଲିଂ ନିହାତି ହବ ନା ହୁଏ ନିକରେ, ଆଗ ତ ବବ୍ଲିଂ ମୋ ମତରେ ନା ବବ୍ଲିଂ ନାହିଁ ସରି, ଆଗ ମିନିଂଲେସ୍ ମାନେ ଯେଉଁଟାକୁ ଆପଣ ଜାଣିପାରିବେନି, ତାପରେ ପିଲାମାନେ ତାପରେ ତ ଆଗ ମିନିଂଲେସ୍ ପିଲାମାନେ ସାଉଣ୍ଡ, ଆଗ ମିନିଂଲେସ୍ ଆପଣଙ୍କର ସାଉଣ୍ଡ, ତାପରେ ପିଲାମାନେ ଆପଣଙ୍କର ବବ୍ଲିଂ, ତାପରେ ପିଲାମାନେ ଆପଣଙ୍କର ମାନେ ଏଇଟା 1 ନମ୍ବର, ଏଇଟା ପିଲାମାନେ 2 ନମ୍ବର, ତାପରେ ଆଗ ୱାର୍ଡ଼, ତାପରେ ଆପଣଙ୍କର ସେଣ୍ଟେନ୍ସ ନା, ତାହେଲେ ଏଇଟା ଏଇଟା ଚଳିବ। ଠିକ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। ଏଇ ଭିତରୁ ପଚାରିଛି ଯେ କେଉଁଟା ଆପଣଙ୍କର ଠିକ୍ ବୋଲି ପଚାରିଛି, ତାମାନେ 3ଟା ପିଲାମାନେ ଭୁଲ ଲେଖା ହେଇଥିବ ନା। ଦେଖ ଇନକ୍ରିଜ୍ ଇନ୍ ହାଇଟ୍ ଆଣ୍ଡ ୱେଟ୍,
ପିଲାମାନେ ହାଇଟ୍ ଆଉ ୱେଟ୍ ବଢ଼ିବାକୁ ଡେଭଲପମେଣ୍ଟ କୁହାଯାଏ ନା, ତ ହାଇଟ୍ ଆଉ ୱେଟ୍ ଆପଣଙ୍କର ବଢ଼ିବାକୁ ଆମର ଗ୍ରୋଥ୍ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ ରେ? ଗ୍ରୋଥ୍ ବୋଲି କୁହାଯାଏ। ଗ୍ରୋଥ୍ ଡିପେଣ୍ଡସ୍ ଅନ୍ ଡେଭଲପମେଣ୍ଟ ନା ନା ନା, ଗ୍ରୋଥ୍ ପିଲାମାନେ ଡେଭଲପମେଣ୍ଟ ଉପରେ ତ ଆପଣଙ୍କର ଡିପେଣ୍ଡ କରେନି ରେ, ଭୁଲ ଲେଖା ହେଇଛି। ଠିକ୍ ଅଛି, ଗ୍ରୋଥ୍ ହେଉଛି ପିଲାମାନେ କ୍ୱାଣ୍ଟିଟେଟିଭ୍, ହ୍ୱେୟାରେଜ୍ ଡେଭଲପମେଣ୍ଟ ଆପଣଙ୍କର କ୍ୱାଲିଟେଟିଭ। ଗ୍ରୋଥ୍କୁ ପିଲାମାନେ ମାପି ପାରିବା ତେଣୁ କରି କ୍ୱାଣ୍ଟିଟେଟିଭ, ଡେଭଲପମେଣ୍ଟକୁ ତ ପିଲାମାନେ ଗୁଣରେ ନା, ତେଣୁ କରି କ୍ୱାଲିଟେଟିଭ ଚଳିବ। ଆଜି ପିଲାମାନେ ଇନ୍ଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂର ଜନକ କିଏରେ? ଇନ୍ଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ କହିଲେ କମ୍ପ୍ୟୁଟର ଏଡେଡ୍ ଲର୍ଣ୍ଣିଂ ବା ଇନ୍ଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ, ବା ତାକୁ ଆମେ ଅପାରେଣ୍ଟ କଣ୍ଡିସନିଂ ବୋଲି କହିଥାଉ ନା, ତ ତାର ଜନକ କିଏ ଆମର? ବିଏଫ୍ ସ୍କିନର। ଆମେ ଜାଣିଛେ ନା ବିଏଫ୍ ସ୍କିନର ଆପଣଙ୍କର, ଠିକ୍ ଅଛି। ଆଉ ପାବ୍ଲୋଭ ତ ପିଲାମାନେ କ୍ଲାସିକାଲ କଣ୍ଡିସନିଂ, ଥର୍ଣ୍ଣଡାଇକ୍ ତ ପିଲାମାନେ ଟ୍ରାଏଲ ଆଉ ଏରର୍ ମେଥଡ଼ର ଜନକ। ଆଚ୍ଛା ପିଲାମାନେ ମନେ ଅଛି ରେ, ଧରାଯାଉ ଜଣେ ଶିକ୍ଷକ ପାଠ ପଢ଼ିଲା ସମୟରେ କିଛି ବି ପ୍ରୋବ୍ଲେମକୁ ପିଲାମାନେ ଫେସ୍ କରୁଛନ୍ତି, ତାକୁ ଠିକ୍ କରିବା ପାଇଁ ସେ ଯେଉଁ ପିଲାମାନେ ଷ୍ଟେପ୍ ଗୁଡ଼ାକୁ ନିଅନ୍ତି, ତାକୁ ଆପଣଙ୍କର କ'ଣ ବୋଲି କୁହାଯାଏ କହିଲ? ତାକୁ ପିଲାମାନେ ଆପଣଙ୍କର ଆମେ କହିଥାଉ କ'ଣ କହୁ? ଏକ୍ସନ୍ ରିସର୍ଚ୍ଚ ବୋଲି ଆମେ କହିଥାଉ। ଆଉ ଏକ୍ସନ୍ ରିସର୍ଚ୍ଚର ପିଲାମାନେ ପ୍ରଫାଉଣ୍ଡର ଆପଣଙ୍କର କିଏ ରେ? ଏକ୍ସନ୍ ରିସର୍ଚ୍ଚ ସମ୍ପର୍କରେ କିଏ କହିଥିଲେ କହିଲ ଦେଖି? ଦେଖିବା କିଏ କିଏ ମନେ ପକାଉଛି, ଦେଖିବା ଦେଖି କିଏ ମନେ ପକାଉଛି। ଏକ୍ସନ୍ ରିସର୍ଚ୍ଚ ସମ୍ପର୍କରେ କିଏ କହିଥିଲେ? କଟ୍ ଲୁଇନ। କିଏ ପିଲାମାନେ? କଟ୍ ଲୁଇନ। ଭେରି ଗୁଡ୍ ବବିତା, ସୁରବନ୍ତୀ, ଆସ କହୁଛି। ହୁଇଚ୍ ଟେକ୍ନିକ୍ ଇଜ୍ ମୋର ଇଫେକ୍ଟିଭ ଏଟ୍ ଦ ପ୍ରାଇମେରୀ ଷ୍ଟେଜ୍? ମାନେ ପିଲାମାନେ ଛୋଟବେଳେ ପିଲାମାନଙ୍କୁ ଆପଣ ପରିବେଶ ବିଜ୍ଞାନ ପଢ଼େଇବେ, ତ ଏଇ ଭିତରୁ ପିଲାମାନେ କେଉଁଟା ଆପଣଙ୍କର ସବୁଠୁ ବେଷ୍ଟ ବୋଲି ପଚାରିଛି? ପରିବେଶ ବିଜ୍ଞାନକୁ ପଢ଼େଇବେ, ତ ପିଲାମାନେ ଟିକେ ଦେଖିଲେ ଭଲ ନା, ଅବଜର୍ଭେସନ୍ କଲେ ଆପଣଙ୍କର ଭଲ, ତାହେଲେ କ'ଣ ବେଷ୍ଟ ହେବ ରେ? ଅବଜର୍ଭେସନ୍। ପିଲାମାନେ ଯେତେ ଭଲସେ ଦେଖିବେ ସେତେ ଭଲ ହେବ ନା? ଠିକ୍ ଅଛି, ଭେରି ଗୁଡ୍। ଆଗକୁ ଆପଣଙ୍କ ପାଇଁ ଯିବା, ହୁଇଚ୍ ଲର୍ଣ୍ଣିଂ ଇଜ୍ ନଟ୍ ଡିପେଣ୍ଡେଣ୍ଟ ଅନ୍ ମୋଟର ସ୍କିଲ୍। ମୋଟର ପିଲାମାନେ ଆମର ଦୁଇ ପ୍ରକାର, ଗୋଟିଏ ହେଉଛି ଆମର ଫାଇନ୍ ମୋଟର, ଆଉ ଗୋଟିଏ ହେଉଛି ଆମର ଗ୍ରୋସ୍ ମୋଟର। ତ ଯେଉଁଠି ପିଲାମାନେ ଆପଣଙ୍କର କ'ଣ କିରେ କହିଲ, ମସଲ୍ ମୁଭମେଣ୍ଟ ଆପଣଙ୍କର ବହୁତ କମ୍ ହୁଏ, ତାକୁ ଆମେ କ'ଣ ବୋଲି କହୁନା? ଫାଇନ୍ ମୋଟର। ଆଉ ଯେଉଁଠି ପିଲାମାନେ ମସଲ୍ ମୁଭମେଣ୍ଟ ଆମର ଅଧିକ ହୁଏ, ତାକୁ ଆମେ କ'ଣ ବୋଲି କହୁନା? ଗ୍ରୋସ୍ ମୋଟର ବୋଲି କହୁ। ତ ଏଇ ଭିତରୁ କେଉଁଟା ନୁହେଁ ଦେଖନ୍ତୁ, ଆପଣ ଡ୍ରଇଂ କରୁଛନ୍ତି, ସାଇକ୍ଲିଂ କରୁଛନ୍ତି, ଟାଇପ୍ ରାଇଟିଂ କରୁଛନ୍ତି, ଏଗୁଡ଼ାରେ ପିଲାମାନେ ମସଲ୍ ମୁଭମେଣ୍ଟ ହେଉଛି ନା, ବଟ୍ ସିଙ୍ଗିଂ ଏଥିରେ ମସଲ୍ ମୁଭମେଣ୍ଟ ତ କେମିତି ହେଉଛି? କିଛି ହେଉନି ମୁଭମେଣ୍ଟ, ଠିକ୍ ଅଛି, ସିଙ୍ଗିଂଟା ଆପଣଙ୍କର ପୁରା ଅଲଗା। ଆଗକୁ ଆପଣଙ୍କ ପାଇଁ ଯିବା, ଏ ଚାଇଲ୍ଡ ସିଇଂ ଅଦର୍ ଚିଲଡ୍ରେନ୍ କ୍ରାଇଙ୍ଗ ଷ୍ଟାର୍ଟେଡ୍ ହିମସେଲ୍ଫ ହରସେଲ୍ଫ କ୍ରାଇଙ୍ଗ। ମାନେ ଗୋଟେ ଛୁଆଟା ଆପଣଙ୍କ ଦେଖିଲା ଅନ୍ୟମାନେ କାନ୍ଦୁଛନ୍ତି, ଆପଣ ବି ପିଲାମାନେ କାନ୍ଦିବେ, ଠିକ୍ ଅଛି, ତ ତାକୁ ଆପଣଙ୍କର କ'ଣ ବୋଲି କୁହାଯିବ କେରେ କହିଲ? ଧରାଯାଉ କିଏ ମରିଗଲେ, ଘର ଲୋକ କାନ୍ଦୁଛନ୍ତି, ଆପଣ ବି କାନ୍ଦନ୍ତି, ତାକୁ କ'ଣ ବୋଲି କୁହାଯାଏ ରେ? ସିମ୍ପାଥେଟିକ୍ ବୋଲି ଆପଣଙ୍କର କୁହାଯାଏ। କାନ୍ଦନି ରେ, କାନ୍ଦନି, ପଚର, ଏଗୁଡ଼ା କ'ଣ ବୋଲି କୁହାଯାଏ ରେ? ସିମ୍ପାଥେଟିକ୍ ବୋଲି ଆପଣଙ୍କର କୁହାଯାଏ। ଆଉ ଏମ୍ପାଥେଟିକ୍ ମାନେ କ'ଣ ପିଲା? ଯଦି ଆପଣଙ୍କର ପିଲାଟା ଫିଲ୍ କରିବ, ଫିଲ୍ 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 କରିବ ଆପଣଙ୍କର, ଯେ ଯଦି ମୁଁ ସେ ଜାଗାରେ ଥାନ୍ତି ହେଲେ ମୋତେ କେମିତିକା ଲାଗନ୍ତା, ଠିକ୍ ଅଛି। ଆଚ୍ଛା ପିଲାମାନେ ଆପଣଙ୍କର ଯେଉଁ ସିଟି, ବିଏଡ୍, ଓଟିଇଟି ଯେଉଁ ପରୀକ୍ଷା ଗୁଡ଼ା ଆପଣଙ୍କର ହେଉଛି, ଏଗୁଡ଼ା ଆପଣଙ୍କର ସବୁ କ'ଣ କିରେ କହିଲ? ଏ ସବୁ ଗୁଡ଼ା ହେଉଛି ଆମର ପ୍ଲେସମେଣ୍ଟ ନା, ପ୍ଲେସମେଣ୍ଟ ଆମେ ଜାଣିଛେ ଏଗୁଡ଼ା ହେଉଛି ଆମର ପ୍ଲେସମେଣ୍ଟ, ଠିକ୍ ଅଛି। ସେମିତି ସିଟି, ବିଏଡ୍, ଓଟିଇଟି, ଓଏସ୍ଏସ୍ଟିଇଟି ସବୁ ପ୍ଲେସମେଣ୍ଟ। କ୍ଲାସ୍ ସମୟରେ କିମ୍ବା କ୍ଲାସ୍ର ଏଣ୍ଡରେ ହେଲେ ଆପଣଙ୍କର କ'ଣ ହେଇଯିବ ରେ? ଫର୍ମେଟିଭ। ଆଉ ପିଲାର ପ୍ରୋବ୍ଲେମଟାକୁ ଜାଣିବା ପାଇଁ ହେଲେ ଆମର ସମିଟିଭ, ସରି, ପିଲାର ପ୍ରୋବ୍ଲେମଟାକୁ ଜାଣିବା ପାଇଁ ହେଲେ ଡାଇଗ୍ନୋଷ୍ଟିକ୍, ବର୍ଷ ଶେଷରେ ହେଲେ କ'ଣ ହେଇଯିବ ନା? ଆସ କ'ଣ କହିଛି କିରେ? ଫର୍ ହୁଇଚ୍ ଅଫ୍ ଦ ଫଲୋଇଂ ଟ୍ରାଏଲ୍ ଆଣ୍ଡ ଏରର୍ ମେଥଡ୍ ଇଜ୍ ମୋର୍ ୟୁଜ୍ଫୁଲ୍। ମାନେ ଏଇ ଭିତରୁ କେଉଁଥିପାଇଁ ପିଲାମାନେ ଟ୍ରାଏଲ୍ ଆଉ ଏରର୍ ମେଥଡ଼ ଆପଣଙ୍କର ସବୁଠାରୁ ୟୁଜ୍ଫୁଲ୍ ବୋଲି ପଚାରିଛି?
ଆମେ ସବୁବେଳେ ଏଲିମିନେଟ୍ କଲେ ପିଲାମାନେ ଆପଣଙ୍କର ବେଷ୍ଟ ଦେଖନ୍ତି। ଆପଣ କିଛି କଲେକ୍ସନ୍ କରୁଛନ୍ତି, ଏଥିରେ ପିଲାମାନେ ଆପଣଙ୍କର ଟ୍ରାଏଲ୍ ଆଉ ଏରର୍ ମେଥଡ୍ କ'ଣ କାମ ଦେବ କିଛି ନାହିଁ। ସ୍କିଲ୍ ଏଚିଭମେଣ୍ଟ ପାଇଁ ତ ପିଲାମାନେ, ସ୍କିଲ୍ ଏଚିଭମେଣ୍ଟ ପାଇଁ ଠିକ୍ ଅଛି, କନକ୍ଲୁଜନ୍ ଡ୍ର କରିବା ପାଇଁ ପିଲାମାନେ ଏଇଟା ବି ଆପଣଙ୍କର ଠିକ୍ ନୁହେଁ। କନକ୍ଲୁଜନ୍ ପାଇଁ ଆପଣଙ୍କର ଟ୍ରାଏଲ୍ ଆଉ ଏରର୍ କେବେ ହେବନି। ତ ଆଇଦର୍ ମେମୋରାଇଜିଂ ନହେଲେ ପିଲାମାନେ ସ୍କିଲ୍। ଏବେ ଦେଖନ୍ତୁ ତ ଏଇ ଯେଉଁ ପିଲାମାନେ ମେମୋରାଇଜିଂ, ନର୍ମାଲି ପିଲାମାନେ ଗୋଟେ ଜିନିଷଟାକୁ ବାରମ୍ବାର ବାରମ୍ବାର କଲେ ନା ସେ ଅଭ୍ୟାସରେ ପରିଣତ ହେଇଯାଏ। ତ ବାରମ୍ବାର ବାରମ୍ବାର କରୁଛନ୍ତି ମାନେ କ'ଣ କରୁଛନ୍ତି, ଆପଣ ପିଲାମାନେ ଘଷୁଛନ୍ତି, ମେମୋରାଇଜ୍ କରୁଛନ୍ତି ନା ଘଷୁଛନ୍ତି। ମୋ ମତରେ ପିଲାମାନେ ସ୍କିଲ୍ଟା ବେଷ୍ଟ ହେବା କଥା ସ୍କିଲ୍ଟା, କିନ୍ତୁ ସେ ଆନ୍ସର୍ କିରେ ପିଲାମାନେ ମେମୋରାଇଜ୍ ଦେଇଛି, କାହିଁକି ନା ମେମୋରାଇଜ୍ଟା ଗୋଟେ ଆକ୍ଚୁଆଲି ପିଲାମାନେ ନେଗେଟିଭ, କିନ୍ତୁ ସ୍କିଲ୍ ଗୁଡ଼ା ବି ଆପଣଙ୍କର ବାରମ୍ବାର ବାରମ୍ବାର କଲେ ଇଜିଲି ହାସଲ ହୁଏ। ତ ମୋ ମତରେ ସ୍କିଲ୍ଟା ହେଲେ ଠିକ୍, ବଟ୍ ସେ ମେମୋରାଇଜିଂ ପିଲାମାନେ ଆପଣଙ୍କର ଆନ୍ସର୍ କିରେ ଦେଇଛି, ଠିକ୍ ଅଛି। ହଉ ଭାସିଗଲା ଆସ। ଆଚ୍ଛା ପିଲାମାନେ କହିଲରେ ଏଇ ଯେଉଁ ଆପଣ ଅଭିନୟ କରୁଛନ୍ତି, ଅଭିନୟ ଆକ୍ଟିଂ ଇନ୍ ଦ ଇଜ୍ ଏନ୍ ଏକ୍ସାମ୍ପଲ, ଆକ୍ଟିଂ ପିଲାମାନେ ଆପଣଙ୍କର କେମିତିକା, ଆକ୍ଟିଂ ଜ୍ଞାତ ନା ପିଲାମାନେ ଅଜ୍ଞାତ? ଦେଖରେ ଯେଉଁ ଜଣେ ଲୋକ ପିଲାମାନେ କରୁଛନ୍ତି, କ୍ୟା ଏ ତେରା ବୁବା କା ବାଗିଚା ହେ ଯୋ ଗୁଲା ଖାନେ କି ଲିଏ ଆ ଗିଆ, ଏମିତି ଯେଉଁ, ତାପରେ ଆପଣ ବି କହୁଛନ୍ତି କ୍ୟା ଏ ତେରା ବାଗିଚା ବାକି, ଏଇ ଯେଉଁ ପିଲାମାନେ ଆପଣ ରିଲ୍ସ ବନାଉଛନ୍ତି, ଧର ଯେଉଁ ଜଣେ ଗାୟକ ଗୀତ ଗାଇଲେ, ଠିକ୍ ଅଛି, ଜୀବନ ସାରା ରହିଛି ବି ତୁମରି ପାଇଁ, ଏବେ ଆପଣ ଲିପ୍ସିଂ କରୁଛନ୍ତି, ଜୀବନ ସାରା ରହି ଯିବି ମୁଁ ତୁମରି ପାଇଁ, ତ ଆପଣ କେମିତି କରୁଛନ୍ତି? ଏଗୁଡ଼ା ପିଲାମାନେ ଜାଣି ଜାଣିକି କରୁଛନ୍ତି, ଯେଉଁଟାକୁ ଆପଣ ଜାଣି ଜାଣିକି କରନ୍ତି ନା ତାକୁ କୁହାଯାଏ ଜ୍ଞାତ ବୋଲି କୁହାଯାଏ। ଆଉ ଜ୍ଞାତକୁ ପିଲାମାନେ ଇଂରାଜୀରେ କ'ଣ ବୋଲି କୁହାଯାଏ ନା, ଡେଲିବେରେଟ୍ ବୋଲି ଆପଣଙ୍କର କୁହାଯାଏ, ଠିକ୍ ଅଛି। ହେଲା ଜାଣି ଜାଣି ନା, ନହେଲେ ନ ଜାଣିକି ଆପଣ ଫିଲ୍ମର କେନ୍ଦ୍ର ଯେଉଁ ପିଲାମାନେ ଧରାଯାଉ, ହେଲା ଆଜି ପିଲାମାନେ କ'ଣ କିରେ ସିନ୍ଦୁରର ଅଧିକାର ହେଲା, ସେ ପିଲାମାନେ ସିଏ ତାର କ'ଣ ଏକ ଦୁଇ କଥାର ଧରାଯାଉ, ସେ ଖାଇନି ଆଜି, ଏ ମା ମୁଁ ଖାଇବିନି, ସେ ସିନ୍ଦୁର ଆଜି ଖାଇନି ମା, ସିନ୍ଦୁରର ଅଧିକାର, ଠିକ୍ ଅଛି ନା। ତାପରେ ଏଠି ମୋର ମୋ ଛୁଆମାନେ ଆଉ କ'ଣ କ'ଣ ଦେଖୁଛନ୍ତି ଦେଖ, ହେଲା ଏଠି ପିଲାମାନେ ମୋତେ ଦେଖେଇ ଦିଏ ଯେ ମୋ ଛୁଆ ଗୁଡ଼ା କ'ଣ କ'ଣ ସବୁ ଦେଖୁଛନ୍ତି, ହେଲା ତୁମେମାନେ ଦେଖୁଛ ନୁହଁ, ତୁମେମାନେ ସବୁ ଦେଖୁଛ ଏଇ ଯେଉଁ ଗୋଲ ଗୋଲ ଗୁପଚୁପ, ସାହୁ ବାବୁଙ୍କର ପୁଅର ବାହାଘର, ରୂପା ପିଣ୍ଟୁ ଖୁସି ନ୍ୟୁ କାର, ମୁଁ ବି ରଜର ରାଣୀ ହେବି, ରମ୍ୟାଞ୍ଜଳି ପ୍ରେମ ଦର୍ଶନ ନ୍ୟୁ ମ୍ୟୁଜିକ୍ ଭିଡ଼ିଓ, ସରିଗଲା ମାଂସ ଗଡ଼ ଧରିଲେ ଝିଅର ବାପ ବାହାଘର ହବ, ପ୍ରକୃତି ମିଶ୍ର ଡ୍ୟାନ୍ସ ୱିଥ୍ ଟ୍ରେନର ବିକ୍ରମ, ହେଲୋ କ'ଣ ଖବର, ତାପରେ ତତେ ହାଲକା ହାଲକା ଛୁଇଁବାର ମଜା ଅଲଗା। ତୁମେ ଏଇଗୁଡ଼ାକୁ ଦେଖୁଛ ମାନେ ମୁଁ କ'ଣ କହିବି କୁହ, ମାନେ ମୋ ଛୁଆଙ୍କର ହେଉଛି ଆଗ୍ରହ ଏଇଗୁଡ଼ା, ମୁଁ ବି ରଜର ରାଣୀ ହେବି, ଏଗୁଡ଼ାକୁ ତୁମେ ଦେଖୁଛ, ଠିକ୍ ଅଛି ଆସ କ'ଣ କହିବି। ହେଲା ଦ ଚାଇଲ୍ଡ ଏବିଲିଟି ଟୁ ଲର୍ନ ମେନଲି ଡିପେଣ୍ଡସ ଅନ୍, ମାନେ ଗୋଟେ ପିଲାଟା କେତେ ଆପଣଙ୍କର ଶିଖିବ ଏଇଟା କାହା ଉପରେ ଆପଣଙ୍କର ଡିପେଣ୍ଡ କରେ କିରେ କହିଲ, କାହା ଉପରେ, ତାର ମେଚୁରେସନ ଉପରେ। ଯେତେ ସିଏ ପିଲାମାନେ ମେଚ୍ୟୁର ହବ ସେତେ ଅଧିକ ଶିଖିପାରିବ, ମେଚ୍ୟୁର ନାହିଁ ତ ଶିଖିପାରିବ ନାହିଁ, ଠିକ୍ ଅଛି। ଆଗକୁ ଯିବା, କ'ଣ କହିଛି, ହ୍ୱାଟ ଇଜ୍ ନେସେସରି ଫର୍ ମାଷ୍ଟ୍ରି ଲର୍ଣ୍ଣିଂ, ମାଷ୍ଟ୍ରି ଲର୍ଣ୍ଣିଂ ପାଇଁ ଏ ଭିତରୁ ପିଲାମାନେ କ'ଣ ଦରକାରରେ, ଖାଲି ଶୁଣ ଅଛି ମାନେ କରିଚାଲ, ଆଗକୁ ଯିବା, ଆରେ ଶୁଣ ମାରି ଚାଲ ଆଗକୁ ଯିବା। ହ୍ୱିଚ୍ ୱାନ୍ ଇଜ୍ ନଟ୍ ଏ ଲର୍ଣ୍ଣିଂ ମେଥଡ଼, ଏ ଭିତରୁ ପିଲାମାନେ କେଉଁଟା ଗୋଟିଏ ଲର୍ଣ୍ଣିଂ ମେଥଡ଼ ନୁହେଁ। ଆମେ ଲର୍ଣ୍ଣିଂ ମେଥଡ଼ ସମ୍ପର୍କରେ ପିଲାମାନେ ପଢ଼ିଛେ, ଅବଜର୍ଭେସନ୍ ହେଇପାରିବ, ଇମିଟେସନ୍ ହେଇପାରିବ, ଡିସ୍କଭରି ହେଇପାରିବ, ଟ୍ରେନିଂ ବୋଲି ତ ପିଲାମାନେ କିଛି ମେଥଡ଼ ଆମେ ପଢ଼ିଲୁରେ, ଟ୍ରେନିଂଟା ପୁରାପୁରି ଅଲଗା ନା, ଆମେ ଅନୁକରଣ ପଢ଼ିଛେ, ଅବଜର୍ଭେସନ୍ ପଢ଼ିଛେ, ଡିସ୍କଭରି ପଢ଼ିଛେ, ଟ୍ରେନିଂ ବୋଲି କିଛି ମେଥଡ଼ ନାହିଁ।
ଠିକ୍ ଅଛି। ହ୍ୱିଚ୍ ୱାନ୍ ଅଫ୍ ଦ ଫଲୋଇଙ୍ଗ, ଆରେ ଆରେ ଓନ୍ଲି ଲେଖା ହେଇଛି ମାନେ ତ ପିଲାମାନେ ଆପଣଙ୍କର ନେଗେଟିଭ ନା, କେଉଁଟା ପିଲାମାନେ ଠିକ୍ ବୋଲି ପଚାରିଛି ଦେଖ। ତାପରେ ଦେଖ ଏଠି ବୋଥ ପିଲାମାନେ ହେରିଡିଟି ଆଉ ଏନ୍ଭାରମେଣ୍ଟ ଲେଖା ହେଇଛି, ଆଉ ଏଠି କହୁଛି ଖାଲି ପିଲାମାନେ ବହି ଉପରେ ଡିପେଣ୍ଡେଣ୍ଟ। ଭୁଲ ନା, ଯେଉଁ ଜାଗାରେ ବି ହେରିଡିଟି ଆଉ ଏନ୍ଭାରମେଣ୍ଟ ଲେଖା ହେଇଥିବ ଆମର ସେଇଟା ଉତ୍ତର ହେଇଯିବ ନା। ଠିକ୍ ଅଛି, ଆକୁ ପିଲାମାନେ ଆପଣଙ୍କ ପାଇଁ ହେଇଯିବା। ଦେଖନ୍ତୁ ଆଜି ପିଲାମାନେ ଆପଣଙ୍କର ଯେଉଁ ସିଟି, ବିଏଡ୍, ଓଟିଇଟି, ଓଏସ୍ଏସ୍ଟିଇଟି ଏ ଯେଉଁ ପରୀକ୍ଷା ଗୁଡ଼ା ହେଉଛି, ଏଗୁଡ଼ା ଆପଣଙ୍କର କେଉଁ ଟାଇପ୍ର ପରୀକ୍ଷା କିରେ କହିଲ? ସିଟି, ବିଏଡ୍, ଓଟିଇଟି, ଓଏସ୍ଏସ୍ଟିଇଟି ଏଗୁଡ଼ା ହେଉଛି ଆମର ପ୍ଲେସମେଣ୍ଟ। କ'ଣ ପିଲାମାନେ ପ୍ଲେସମେଣ୍ଟ ନା, ପ୍ଲେସମେଣ୍ଟ ଆପଣଙ୍କର ପ୍ଲେସମେଣ୍ଟ ଅଟେ। ସେମିତି କ୍ଲାସ୍ ସମୟରେ କିମ୍ବା କ୍ଲାସ୍ର ଏଣ୍ଡରେ ହେଲେ କ'ଣ ହେଇଯିବ ରେ, ଫର୍ମେଟିଭ। ଆଉ ପ୍ରୋବ୍ଲେମଟାକୁ ଜାଣିବା ପାଇଁ ହେଲେ ଆପଣଙ୍କର ଡାଇଗ୍ନୋଷ୍ଟିକ। ଆଉ ବର୍ଷ ଶେଷରେ ହେଲେ କ'ଣ ହେଇଯିବ ନା, ଆପଣଙ୍କର ସାମେଟିଭ ଆପଣଙ୍କର ହେଇଯିବ, ଚଳିବ। ଆଗକୁ ଯିବା, ନେକ୍ସଟ କ'ଣ କହିଛି ରେ, କହୁଛି ଯେ ସ୍ଲୋ ଲର୍ଣ୍ଣର ମାନେ ଯେଉଁମାନେ ମାନସିକ ଅନଗ୍ରସର, ସେମାନଙ୍କର ପିଲାମାନେ ଆଇକ୍ୟୁ ଲେବୁଲ ଆପଣଙ୍କର କେତେ ଆମେ ଜାଣିଛେ ରେ, 70ରୁ କମ୍ ଥିବ, କିମ୍ବା ଆପଣଙ୍କର ପିଲାମାନେ 60ରୁ କମ୍ ଲେଖା ହେଇଥିବ ନା। ଦେଖ ସ୍ଲୋ ଲର୍ଣ୍ଣର ଏଠି ମାନସିକ ଅନଗ୍ରସର ପଚାରିଛି କି, କହିଛି ପିଲାମାନେ ପଛୁଆ ବର୍ଗର ପିଲାଟା। ଦେଖରେ ଏଠି ଆପଣଙ୍କୁ ପିଲାମାନେ ମାନସିକ ଅନଗ୍ରସର ପଚାରିନି, ପଚାରିଛି ସ୍ଲୋ ଲର୍ଣ୍ଣର ମାନେ 100ରୁ କମ୍। 100ରୁ କମ୍ ମାନେ ଆମେ 60ରୁ 80 ବୋଲି ଆମେ କହିବା, 60ରୁ 80। ଏଇଟା ସ୍ଲୋ ଲର୍ଣ୍ଣର, ସ୍ଲୋ ଲର୍ଣ୍ଣର ମାନେ ମାନସିକ ଅନଗ୍ରସର ନୁହେଁ। ମାନସିକ ଅନଗ୍ରସର କହିଲେ ଯେଉଁମାନଙ୍କର ପାଠଶାଠ କିଛି ନାହିଁ ସେମାନଙ୍କର। ଠିକ୍ ଅଛି, ଆଗକୁ ଯିବା। ନେକ୍ସଟ, ହ୍ୱାଟ୍ ସୁଡ୍ ଏ ଟିଚର ଡୁ ଫର୍ ଡୁଆଲ୍ କ୍ଲାସ୍ ଟିଚିଂ। ଡୁଆଲ୍ କ୍ଲାସ୍ ଟିଚିଂ ମାନେ ହେଉଛି ପିଲାମାନେ ମଲ୍ଟିଗ୍ରେଡ୍ ଟିଚିଂ। ତ ମଲ୍ଟିଗ୍ରେଡ୍ ଟିଚିଂରେ କ'ଣ କରିବେ? ଦେଖନ୍ତୁ ଏଇ ପ୍ରଶ୍ନଟା ଆମେ 3 ବର୍ଷ ଯାକ ରିପିଟ୍ ହେଇଛି। ଦେଖନ୍ତୁ ଦୁଇଟା ଯାକ କ୍ଲାସ୍ରେ ପଢ଼େଇବେ, ଆଉ ଆପଣ ଗୋଟେ ଜାଗାରେ ବସିକି ପିଲାମାନେ ହଇନି ଖାଇବେ, ପୁରା ଭୁଲ ଲେଖା ହେଇଛି ନା। ତାପରେ ଦେଖନ୍ତୁ ଟିଚିଂ ଇନ୍ ଦ ହାୟର୍ କ୍ଲାସ୍, ଠିକ୍ ଅଛି, ହାୟର୍ କ୍ଲାସ୍ କ୍ଲାସ୍କୁ ପଢ଼େଇଲେ, ଆଉ ଲୋୟର୍ କ୍ଲାସ୍କୁ ପିଲାମାନେ ଆପଣ କରୁ, ଏଇଟା ଚଳିବ। ଏଠି ତାପରେ କ'ଣ ଲେଖା ହେଇଛି, କିପ୍ ଟାସ୍କ ଇନ୍ ଲୋୟର୍ କ୍ଲାସ୍ ଆଣ୍ଡ ଟିଚ୍ ଇନ୍ ହାୟର୍ କ୍ଲାସ୍। କିନ୍ତୁ ଏଇଟା ପିଲାମାନେ ଆପଣଙ୍କର ବେଷ୍ଟ। ଦେଖନ୍ତୁ କହୁଛି ଗୋଟେ କ୍ଲାସ୍ରେ କିଛି ଦେଇଦେଲେ, ତାପରେ ଅଲଗା କ୍ଲାସ୍କୁ ଗଲେ, ପୁଣି ଏଇଠି ଆସିଲେ, ପୁଣି ପଢ଼େଇଲେ, ବେଷ୍ଟ ନା। ଏଠି କହିଛି ଗୋଟେ କ୍ଲାସ୍ରେ ହିଁ ପଢ଼େଇଲେ, ଆଉ ଲୋୟର୍ କ୍ଲାସ୍ରେ ଖାଲି ଡିସିପ୍ଲିନ୍ ମେଣ୍ଟେନ୍। ନେଗେଟିଭ ନା, ଖାଲି 4ଟା ଅପସନକୁ ଆପଣ ପଢ଼ି ପଢ଼ି ଯିବେ ନା, ଆଉ କିଛି ଅଧିକ ଦରକାର ନାହିଁ। ଆସନ୍ତୁ, କହୁଛି ପିଲାମାନେ କନସେପ୍ଟ ଫର୍ମେସନ ଆପଣଙ୍କର କେମିତିକା ହୁଏ ବୋଲି ପଚାରିଛି। ଠିକ୍ ଅଛି, ଆପଣ ସବୁବେଳେ ପିଲାମାନେ ଦେଖିବେ ଲାଷ୍ଟରେ ଆପଣଙ୍କର ଜେନେରାଲାଇଜେସନ ଆସିବ, ଡିସ୍କ୍ରିମିନେସନ ତ ପୁରା ପୁରା ଲାଷ୍ଟରେ ଆସେନି, ଲାଷ୍ଟରେ ଜେନେରାଲାଇଜେସନ। ତ ଆଗ ପିଲାମାନେ କ'ଣ ଆସିବ ରେ, ଆଗ ସେନ୍ସେସନ, ତାପରେ ପିଲାମାନେ ପରସେପ୍ସନ, ତାପରେ ଆପଣଙ୍କର ଡିସ୍କ୍ରିମିନେସନ, ତାପରେ ଆପଣଙ୍କର ଜେନେରାଲାଇଜେସନ। ତାହେଲେ ସଠିକ ଉତ୍ତର କେଉଁଟା ହେଇଯିବ? ଅପସନ ନମ୍ବର ପିଲାମାନେ ସି, ସେନ୍ସେସନ, ପରସେପ୍ସନ, ଡିସ୍କ୍ରିମିନେସନ, ଦେନ୍ ଆପଣଙ୍କର ଜେନେରାଲାଇଜେସନ। ଠିକ୍ ଅଛି, ଅପସନ ନମ୍ବର ସି ତ। ଆଗକୁ ଆପଣଙ୍କ ପାଇଁ ଯିବା, ଆଜି ପିଲାମାନେ ଇନକ୍ଲୁସିଭ ଏଜୁକେସନ ଆପଣଙ୍କର କହିଲେ କ'ଣ ବୁଝରେ, ଯେଉଁଠି ଆମର ସମସ୍ତେ ମିଳିମିଶିକି ପଢ଼ନ୍ତି, ଜାତି ଧର୍ମ ଲିଙ୍ଗ ନିର୍ବିଶେଷରେ, ତାକୁ ଆମେ ଇନକ୍ଲୁସିଭ ଏଜୁକେସନ ବୋଲି ଆମେ କହିଥାଉ। ଦେଖ ଆରାମସେ ପିଲାମାନେ କର, ଲେଖା ହେଇଛି ନା ଲର୍ଣ୍ଣିଂ ଅପରଚୁନିଟିଜ, ଏଇଟା ଏଜୁକେସନ ପିଲାଙ୍କର ଗୋଟେ ମୌଳିକ ଅଧିକାର। ତ ଯେଉଁଠି ସମସ୍ତେ ଆପଣଙ୍କର ମିଳିମିଶିକି ପଢ଼ିବେ ନା, ରାଇଟ୍। ଏଠି କହୁଛି ଖାଲି ଆଡ଼ଭାନ୍ସ ଲର୍ଣ୍ଣରକୁ ଦିଆଯିବ, ଖାଲି ସ୍ଲୋ ଲର୍ଣ୍ଣରକୁ ଦିଆଯିବ, ଖାଲି ଦିବ୍ୟାଙ୍ଗମାନଙ୍କୁ, ନେଗେଟିଭ ନା। ଠିକ୍ ଅଛି, ଆଗକୁ ଯିବା। ହାଲକା ହାଲକା ଦେଖ କ'ଣ କହିଛି ରେ, ଏଇ ଭିତରୁ କେଉଁଟା ପିଲାମାନେ ଇଭାଲୁଏସନକୁ ବୁଝାଉଛି? ତ ଆପଣ ପିଲାମାନେ ହାଇସ୍କୁଲ ସାର୍ଟିଫିକେଟ ଏକ୍ସାମିନେସନ କରୁଛନ୍ତି, ପରୀକ୍ଷା କରୁଛନ୍ତି, ଆଉ ବହୁତ ଅଛି ମାନେ ତ ମାରିବା, ଆଉ ଏଥିରେ କିଛି ତ ଲାଭ ନାହିଁ, ବହୁତ ଅଛି ମାନେ କରିବା। ଠିକ୍ ଅଛି ରେ, ହେଲା। ଆଗକୁ ଆପଣଙ୍କ ପାଇଁ ଯିବା, ନେକ୍ସଟ କ'ଣ କହିଛି, ଆଚ୍ଛା ଦେଖ ଏଇଟା ପିଲାମାନେ ମୁଁ କହୁଥିଲି ନା ଆପଣଙ୍କୁ ପଚାରିବ ଯେ ଡେଲ୍ଙ୍କର ଅଭିଜ୍ଞତା ଶଙ୍କୁ, ଡେଲ୍ଙ୍କର ଅଭିଜ୍ଞତା ଶଙ୍କୁର ସବୁଠୁ ଉପରେ କେଉଁଟା ଥାଏ, ମନେ ରଖିବ।
ସବୁଠୁ ଉପରେ ପିଲାମାନେ ଆପଣଙ୍କର ଭାଷଣ ମାରା ଭାଷଣ, ତ ଓରାଲ ନା, ସବୁଠୁ ଉପରେ ପିଲାମାନେ ଓରାଲ ଭାଷଣ ମାରା ହେଉଛି ସବୁଠୁ ଉପରେ, ଆଉ ସବୁଠୁ ତଳପଟେ ପିଲାମାନେ କେଉଁଟା କିରେ ଆପଣଙ୍କର, ସବୁଠୁ ତଳପଟେ ହେଉଛି ଆପଣଙ୍କର ଏଇ ଯେଉଁ ଡାଇରେକ୍ଟ ଏକ୍ସପେରିଏନ୍ସ ଦେଖ। ଦେଖୁଛନ୍ତି ଇଂରାଜୀରେ ଆପଣଙ୍କୁ ଏମିତିକା ଦେଇଛି, ଠିକ ଅଛି ଇଂରାଜୀରେ ଆପଣଙ୍କର ଏମିତିକା, ଠିକ ଅଛି ଆସ ଆକୁ ଆପଣଙ୍କ ପାଇଁ ଯିବା ନେକ୍ସଟ। ଏଇ ଭିତରୁ କେଉଁଟା ପିଲାମାନେ ଆପଣଙ୍କର ପ୍ରୋଜେକ୍ଟେଡ୍ ବୋଲି ପଚାରିଛି, ପ୍ରୋଜେକ୍ଟେଡ୍ କହିଲେ କ'ଣ କିରେ, ଯେଉଁଟାକୁ ଆମେ ପରଦାରେ ଦେଖେଇ ପାରିବା ନା ତାକୁ କୁହାଯାଏ ପ୍ରୋଜେକ୍ଟେଡ୍, ତ ଏଇ ଭିତରୁ କେଉଁଟାକୁ ଆମେ ପରଦାରେ ଦେଖେଇ ପାରିବା କୁହ। ୟେସ୍ ପିଲାମାନେ ମଡ଼େଲ ନୁହେଁ ମୁଁ, ଏପିଡିଏସ୍ କ ମଡ଼େଲକୁ ପିଲାମାନେ ପ୍ରୋଜେକ୍ଟେଡ଼୍ରେ ଆପଣ ପ୍ରୋଜେକ୍ଟରେ କେମିତି ଦେଖେଇବେ କହିଲେ, ଠିକ ଅଛି ଆପଣଙ୍କର ପିଲାମାନେ ପ୍ରୋଜେକ୍ଟର ଓଭରହେଡ୍ ପ୍ରୋଜେକ୍ଟର ହେଇଗଲା ଏପିଡିଏସ୍ କ ହେଇଗଲା, ଏଗୁଡ଼ା ହେଉଛି ପ୍ରୋଜେକ୍ଟେଡ଼୍ ମାନେ ପରଦାରେ ଆପଣ ଦେଖେଇ ପାରିବେ, ଠିକ ଅଛି ଚଳିବ। ଆକୁ ଯିବା ଚାଇଲ୍ଡ ଇଜ୍ ଲାଇକ୍ ଏ ଟେଣ୍ଡର ପ୍ଲାଣ୍ଟ, ଏଇଟା କିଏ କହିଥିଲେ ବୋଲି ପଚାରିଛି, ବା ଆପଣ କହିପାରନ୍ତି ପିଲାମାନେ ଆମର ଯେଉଁ ଥିଲା ପିଲାମାନେ ଆପଣଙ୍କର କ'ଣ ଥିଲେ ଏଇ ଟିକେ ପୂର୍ବରୁ ପିଲାମାନେ ଆମେ କରିଥିଲେ ଗୋଟେ କେଉଁ ମେଥଡ଼ଟା ଆପଣଙ୍କର ପ୍ରୋବେଲ, ପିଲାମାନେ ଆପଣଙ୍କର ଆଉ କ'ଣ କିରେ କହିଲ ପ୍ରୋବେଲ ପ୍ରୋବ୍ଲେମ ସଲଭିଂ ମେଥଡ଼ର ପିଲାମାନେ ଆପଣଙ୍କର, ଠିକ ଅଛି ହେଲା, ତ ସେ କହିଥିଲେ ପିଲାମାନେ ହେଉଛନ୍ତି ଆପଣଙ୍କର କେମିତି ନା କମଳ ଚାରା ଗଛ ସଦୃଶ୍ୟ, ତାକୁ ଯେମିତି ପିଲାମାନେ ତୁମେ ଚାରା ଦେବ ନା ସେମାନେ ସେମିତିକା ଆପଣଙ୍କର ଚାରା ହେବେ, ଠିକ ଅଛି। ଆଉ ନେଗେଟିଭ ପିଲାମାନେ ଲର୍ଣ୍ଣିଂ ତ ରୁଷୋ ମାରିଆ ମୋଣ୍ଟେସୋରି ତ ପିଲାମାନେ ଆପଣ ଜାଣିଛନ୍ତି ଆଉ। ଆଚ୍ଛା ଦେଖ ଗୋଟେ ପିଲାର ହେଉଛି IQ ପିଲାମାନେ 130, କେତେବେଳେ ପିଲାମାନେ 100ରୁ ଅଧିକ ହେବ କହିଲ, ଏକ୍ସାମ୍ପଲ ନେବ ହେଲା କେତେବେଳେ 100ରୁ ଅଧିକ ହେବ, ଦେଖ ଧରାଯାଉ ମେଣ୍ଟାଲ ଏଜ୍ଟାକୁ ପିଲାମାନେ ତୁମେ 5 ନିଅ ଆଉ କ୍ରୋନୋଲୋଜିକାଲ ଏଜ୍ଟାକୁ 10 ନିଅ, ମାନେ କ୍ରୋନୋଲୋଜିକାଲ ଏଜ୍ ଠାରୁ ମେଣ୍ଟାଲ ଏଜ୍ଟାକୁ କମ୍ ନିଅ, ତ କେତେବେଳେ ତ IQ ପିଲାମାନେ କ'ଣ ହେବ ନା ମେଣ୍ଟାଲ ଏଜ୍ ଇଣ୍ଟୁ କ୍ରୋନୋଲୋଜିକାଲ ଏଜ୍ ଇଣ୍ଟୁ 100, ମାନେ 5/10 ଗୁଣନ ପିଲାମାନେ 100, ତ ଦେଖ ଏଇଟା ପିଲାମାନେ 50 ହେଉଛି ନା, ତ ଯେତେବେଳେ ମେଣ୍ଟାଲ ଏଜ୍ କମ୍ ହେବ ନା ସେତେବେଳେ ଦେଖ IQଟା 100ରୁ ପିଲାମାନେ କମ୍ ହେଉଛି, ବଟ୍ ଦେଖ ଧରାଯାଉ ମେଣ୍ଟାଲ ଏଜ୍ଟାକୁ ପିଲାମାନେ ତୁମେ ଅଧିକା ନିଅ ଆଉ କ୍ରୋନୋଲୋଜିକାଲ ଏଜ୍ଟାକୁ ପିଲାମାନେ କମ୍ ନିଅ, ଏବେ ତୁମେ IQ କାଲକୁଲେଟ୍ କରିକି ଦେଖ, ଦେଖିବ 100ରୁ ପିଲାମାନେ ଆପଣଙ୍କର ଅଧିକ ଆସୁଛି ରାଇଟ, ତେଣୁକରି ଯଦି ମେଣ୍ଟାଲ ଏଜ୍ଟା ଆପଣଙ୍କର ଅଧିକ ହେବ ନା କ୍ରୋନୋଲୋଜିକାଲ ଏଜ୍ ଠାରୁ ସେତେବେଳେ IQଟା 100ରୁ ଆପଣଙ୍କର ଅଧିକ ଆସିବ, ଠିକ ଅଛି। ଆକୁ ଆପଣଙ୍କ ପାଇଁ ଯିବା, ଆଚ୍ଛା ପିଲାମାନେ ବର୍ତ୍ତମାନ ଆମେ ଯେଉଁ ବୋଥ୍ କରିକୁଲାର ଆଉ କୋ କରିକୁଲାର ଉପରେ ଗୁରୁତ୍ୱ ଦେଉଛେ, ତ କେଉଁ ଟାଇପ୍ର ଇଭାଲୁଏସନ୍ରେ ବୋଥ୍ କରିକୁଲାର ଆଉ କୋ କରିକୁଲାରକୁ ଆପଣଙ୍କର ଗୁରୁତ୍ୱ ଦିଆହେଉଛି, ବା ପିଲାର ହୋଲିଷ୍ଟିକ୍ ଡେଭଲପମେଣ୍ଟ ହେଉଛି କହିଲ, କଣ୍ଟିନ୍ୟୁଅସ୍ ଆଉ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ରେ ହେଉଛି ନା କେଉଁଥିରେ, କଣ୍ଟିନ୍ୟୁଅସ୍ ଆଉ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍, ଠିକ ଅଛି। ଆକୁ ଯିବା ଏଇ ଭିତରୁ କହୁଛି ପିଲାମାନେ କେଉଁଟା ଆପଣଙ୍କର ଠିକ୍, ଦେଖ କହଲର ପିଲାମାନେ ହଁ କହଲର ପିଲାମାନେ ଆପଣଙ୍କର ସିମ୍ପାଞ୍ଜିକୁ ନେଇକି ଏକ୍ସପେରିମେଣ୍ଟ କରିଥିଲେ, ବିଲକୁଲ ଠିକ୍ ଅଛି। ଥର୍ନ ଡାଇକ୍ ତ ପିଲାମାନେ କୁକୁର ନୁହେଁ, କୁକୁର ତ ପିଲାମାନେ ପାବ୍ଲୋଭ, ପାବ୍ଲୋଭ ତ ପିଲାମାନେ ଆପଣଙ୍କର କୁକୁର, ଠିକ୍ ଅଛି ନା। ଆଉ BF ସ୍କିନର୍ ତ ପିଲାମାନେ ପାରା ଆଉ ମୂଷା, BF ସ୍କିନର୍ ତ ପାରା ଆଉ ମୂଷା ରାଇଟ୍ ନା, ଆଉ ଥର୍ନ ଡାଇକ୍ ତ ପିଲାମାନେ ଏଇ ଯେଉଁ ଗୋଟେ ପିଲାମାନେ ଆପଣଙ୍କର ରେଟ୍ ରେଟ୍କୁ ନେଇକି ଆପଣଙ୍କର କରିଥିଲେ ଯେ ରେଟ୍କୁ ନେଇକି ମନେ ଅଛି ନା, ଭେରି ଗୁଡ଼, ତାହେଲେ ଏଇଟା ଆପଣଙ୍କର ଠିକ୍ ଅଛି ନା। ଆକୁ ଆପଣଙ୍କ ପାଇଁ ଯିବା, ଦେଖ ମନ
ମନ ଦେଖରେ ଯେଉଁ ଜାଗାରେ ବି କ୍ରିଏଟିଭିଟି ପିଲାମାନେ ୱାର୍ଡ଼ଟା ଥିବ ଆପଣମାନେ କ'ଣ କରିବେ କୁହନ୍ତୁ, ଯେଉଁ ଜାଗାରେ ବି କ୍ରିଏଟିଭିଟି ଆପଣଙ୍କର ୱାର୍ଡ଼ଟା ଥିବ ଆପଣମାନେ କ'ଣ କରିବେ? ୟେସ୍ ପିଲାମାନେ କରନ୍ତୁ, ଅରିଜିନାଲିଟି ପିଲାମାନେ ଆପଣଙ୍କର, ଫ୍ଲେକ୍ସିବିଲିଟି, ଡାଇଭର୍ଜେଣ୍ଟ ଥିଙ୍କିଙ୍ଗ ଏଗୁଡ଼ାକୁ ଆପଣମାନେ କରିବେ ନା? ଅରିଜିନାଲିଟି, ଫ୍ଲେକ୍ସିବିଲିଟି, ଡାଇଭର୍ଜେଣ୍ଟ ଥିଙ୍କିଙ୍ଗ ଏଗୁଡ଼ାକୁ ସବୁ ଆପଣ କରିବେ। ଆତ୍ମଜୀବା, ହ୍ୱିଚ୍ ୱାନ୍ ଇଜ୍ ନଟ୍ ରିଲେଟେଡ୍ ୱିଥ୍ ଲର୍ଣ୍ଣର୍ ସେଣ୍ଟର୍ଡ ଏଜୁକେସନ୍ ବା ଶିକ୍ଷଣ କୈନ୍ଦ୍ରିକ ଶିକ୍ଷାଦାନ ସମ୍ପର୍କରେ କେଉଁଟା ଠିକ୍ ନୁହେଁ? ଦେଖନ୍ତୁ, ପଢ଼ନ୍ତୁ ପଢ଼ନ୍ତୁ, ତାମାନେ ଗୋଟେ ନେଗେଟିଭ୍ ଲେଖା ହେଇଥିବ, ଶିକ୍ଷକ ପିଲାମାନେ ଗାଇଡ୍ କରନ୍ତି, ଠିକ୍ ଅଛି, ଚଳିବ। ଲର୍ଣ୍ଣର୍ ଆପଣଙ୍କର ମେନ୍, ଠିକ୍ ଅଛି, ପିଲାର ଅଭିଜ୍ଞତାକୁ ନେଇକି ପଢ଼େଇବା, ଠିକ୍ ଅଛି। ଏଠି କହୁଛି କ୍ୱେଶ୍ଚିନ୍ ଆନ୍ସର୍ ମେଥଡ୍, ଆରେ ଆରେ, କ୍ୱେଶ୍ଚିନ୍ ଆନ୍ସର୍ ମେଥଡ୍ ତ ପିଲାମାନେ ଆପଣଙ୍କର ଏଇଟା ପୁରୁଣାକାଳିଆ ମେଥଡ୍ ହେଇଗଲା ଯେ, ଏଥିରେ ତ ପିଲାମାନେ ଆପଣଙ୍କର କ'ଣ ହୁଏ କିରେ କହିଲ, ପୁରୁଣାକାଳିଆ ମେଥଡ୍, ଠିକ୍ ଅଛି। ଆଚ୍ଛା ପିଲାମାନେ ଏଲିମେ ଆଚ୍ଛା ଆମ ଓଡ଼ିଶାରେ ପିଲାମାନେ ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ ଅଧୀନରେ ଆମର କେତୋଟି ଭାଷାରେ ବହି ଗୁଡ଼ା ପବ୍ଲିଶ୍ ହେଉଛି କିରେ କହିଲ? 10ଟି ଲାଙ୍ଗୁଏଜ୍ରେ ଆମର ବହି ଗୁଡ଼ା ଆମର ପବ୍ଲିଶ୍ ହେଉଛି, ଠିକ୍ ଅଛି। ହେଲା, ଏବେ କହୁଛି ପିଲାମାନେ ଆମକୁ ଯେ ଏଲିମେଣ୍ଟାରୀ କହିଲେ କ'ଣ? ଆମେ ଜାଣିଛେ ରେ, ପ୍ରାଇମେରୀ କହିଲେ ପିଲାମାନେ ଆମର କ୍ଲାସ୍ 1 ରୁ 5କୁ ବୁଝାଏ, ଆଉ ଆପାର୍ ପ୍ରାଇମେରୀ କହିଲେ ଆମର 6ରୁ 8କୁ ବୁଝାଏ। ଏବେ ଯଦି ପ୍ରାଇମେରୀ ଆଉ ଆପାର୍ ପ୍ରାଇମେରୀକୁ ମିଶେଇ ଦେବା ନା, ବା କ୍ଲାସ୍ 1ରୁ 8 ତାକୁ ଆମେ ଏଲିମେଣ୍ଟାରୀ ବୋଲି ଆମେ କହିଥାଉ। ଏବେ ପ୍ରାଇମେରୀ ସ୍କୁଲରେ ଶିକ୍ଷକ ଆଉ ଶିକ୍ଷାର୍ଥୀଙ୍କ ରେସିଓ କେତେ? 1:30। ଏଠି ପିଲାମାନେ 1:35, ରାଇଟ୍? ମାନେ 30 ଜଣ ପିଲାରେ ଜଣେ ଶିକ୍ଷକ, ଏଠି 35 ଜଣ ପିଲାରେ ଜଣେ ଶିକ୍ଷକ। ଆଉ ପିଲାମାନେ କେତେ ଦିନ ପଢ଼ିବା ପାଇଁ ପଡ଼େ ବର୍ଷକୁ? 200 ଦିନ। ଏଠି ଆପଣଙ୍କର 220 ଦିନ, ଠିକ୍ ଅଛି। ଏଠି ପିଲାମାନେ କେତେ ଘଣ୍ଟା ବର୍ଷକୁ? 800 ଘଣ୍ଟା। ଆଉ ଏଠି ପିଲାମାନେ ବର୍ଷକୁ 1000 ଘଣ୍ଟା। ଏବେ ୱିକଲି ପିଲାମାନେ ଆମେ କେତେ ଘଣ୍ଟା ପଢ଼ାଉ ରେ? ୱିକଲି ଆପଣଙ୍କର 45 ଘଣ୍ଟା ଆମେ ପଢ଼େଇଥାଉ। କେତେ ଘଣ୍ଟା ନା? ୱିକଲି ଆମର 45 ଘଣ୍ଟା, ଚଳିବ, କିଛି ନାହିଁ, ଭେରି ଗୁଡ଼। ଆଗକୁ ଯିବା। ଆଚ୍ଛା ପିଲାମାନେ, କଣ୍ଡିସନିଂ ଥିଓରିର ଜନକ କିଏ କିରେ କହିଲ? କଣ୍ଡିସନିଂ, ଯେଉଁ ଜାଗାରେ ବି କଣ୍ଡିସନିଂ ଥିଓରି କହିଥିବ ଆପଣମାନେ କ'ଣ କରିବେ? ପାଭଲୋଭ କ'ଣ କରିବେ ରେ? ପାଭଲୋଭ କରିବେ ନା? ପାଭଲୋଭ, ପାଭଲୋଭ ହେଉଛନ୍ତି ଆପଣଙ୍କର କଣ୍ଡିସନିଂ ଥିଓରିର ଜନକ। ଥର୍ଣ୍ଣଡାଇକ୍ ତ ଟ୍ରାଏଲ୍ ଆଉ ଏରର୍ ପିଲାମାନେ, କୋହଲର୍ ତ ଇନସାଇଟ୍ଫୁଲ୍ ଲର୍ଣ୍ଣିଂ, ମନେ ଅଛି? ଆଚ୍ଛା ଆଚ୍ଛା ପିଲାମାନେ, ରେକଗ୍ନାଇଜ୍ ଟାଇପ୍ ଅଫ୍ ଟେଷ୍ଟ ନୁହେଁ ବୋଲି କହୁଛି, ମନେ ରଖିବ। ରେକଗ୍ନାଇଜ୍ ଟାଇପ୍ ଅଫ୍ ଟେଷ୍ଟ କହିଲେ କ'ଣ ନା, ଯେଉଁଠି ପିଲାମାନେ ଆପଣ ଚିହ୍ନଟୀକରଣ କରନ୍ତି, ଯେମିତି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ରେ ଅପସନ୍ ଥିବ, ଆପଣ ପିଲାମାନେ କସ୍ତମ୍ଭ ଯୋଡ଼ିଦେଲେ, ମ୍ୟାଚିଂରେ ବି ଆପଣ କରିଦେଇପାରିବେ, ଟ୍ରୁ ଫଲ୍ସରେ ବି ଆପଣ କରିଦେଇପାରିବେ। କିନ୍ତୁ ସେଣ୍ଟେନ୍ସ କମ୍ପ୍ଲିସନ୍ ମାନେ ପିଲାମାନେ, ଏଇଟା ତ ପୁରାପୁରି ଅଲଗା ନା, ଏଇଟା ଆପଣଙ୍କର ପୁରାପୁରି ଅଲଗା। ଧରାଯାଉ, ଓଡ଼ିଶାର ରାଜଧାନୀ ଦେଶ ଅଟେ, ମାନେ ଏଇଠି ଲେଖିଦେଲେ ସେଣ୍ଟେନ୍ସଟା କମ୍ପ୍ଲିଟ୍ ହେଉଛି, ତେଣୁକରି ଆକୁ ସେଣ୍ଟେନ୍ସ କମ୍ପ୍ଲିସନ୍ ବୋଲି କୁହାଯାଏ, ଠିକ୍ ଅଛି ରେ। ଆଗକୁ ଯିବା। ଆଚ୍ଛା ପିଲାମାନେ, ପେଡ଼ାଗୋଜି କହିଲେ କ'ଣ ବୁଝ କିରେ କହିଲ? ଆପଣମାନେ ସମସ୍ତେ ପେଡ଼ାଗୋଜି ପିଲାମାନେ ପଢ଼ୁଛନ୍ତି, ତ ପେଡ଼ାଗୋଜି କହିଲେ କ'ଣ କିରେ କହିଲ? ୟେସ୍ ପିଲାମାନେ, ସାଇନ୍ସ ଅଫ୍ ଲର୍ଣ୍ଣିଂ ନୁହେଁ, ଟିଚିଂ, ହାଉ ଟୁ ଟିଚ୍, ଆପଣ ପିଲାମାନଙ୍କୁ କେମିତିକା ୱେରେ ପଢ଼େଇବେ ତାକୁ ହିଁ କୁହାଯାଏ ଆପଣଙ୍କର ପେଡ଼ାଗୋଜି ବୋଲି କୁହାଯାଏ। ହାଉ ଟୁ ଟିଚ୍, ଆପଣ କେମିତିକା ୱେରେ ପିଲାମାନଙ୍କୁ ପଢ଼େଇବେ, ଠିକ୍ ଅଛି। ଆଚ୍ଛା ପିଲାମାନେ, ହୁର୍ଲକ୍, ହୁର୍ଲକଙ୍କ ଅନୁସାରେ ଆର୍ଲି ଚାଇଲ୍ଡହୁଡ଼ କହିଲେ କ'ଣ? ହୁର୍ଲକ୍ ହେଉ କିମ୍ବା ଜିନ୍ ପିଆଜେ ହେଉ, ଆର୍ଲି ଚାଇଲ୍ଡହୁଡ଼ ପିଲାମାନେ କେଉଁଟାକୁ କୁହାଯିବ? 2ରୁ ପିଲାମାନେ, 2ରୁ ଆପଣଙ୍କର 7 ବର୍ଷ, ବା 2ରୁ ପିଲାମାନେ 6 ବର୍ଷ ବୋଲି କହିବା ନା? 2ରୁ 7 ବର୍ଷ ବା 2ରୁ 6 ବର୍ଷ ଏଇଟାକୁ ହିଁ ତ କୁହାଯିବ ନା, ଠିକ୍ ଅଛି। ଆକୁ ପିଲାମାନେ ଆପଣଙ୍କ ଆମା ଆମା ଆମାରେ ଆମାରେ ଦେଖ, ହ୍ୱିଚ୍ ମେଥଡ୍ ଇଜ୍ ଫଲୋଡ୍ ଟୁ ଷ୍ଟଡି ଦା ବିହେଭିଅର୍ ଅଫ୍ ଦା ଲର୍ଣ୍ଣର୍, ଗୋଟେ ପିଲାର ବିହେଭିଅର୍କୁ ଆପଣ ଷ୍ଟଡି କରିବେ କେଉଁ କେଉଁ ମେଥଡ଼ରେ? ଅବଜର୍ଭେସନ୍ରେ ବି କରିପାରିବେ,
ଇଣ୍ଟରଭ୍ୟୁ ରେ ବି କରିପାରିବେ। ଆକ୍ଚୁଆଲି ଏକ୍ସପେରିମେଣ୍ଟଟା ହେବା କଥା ନାହିଁ, ଅଲ୍ ଅଛି ମାନେ ତ ମରା ହେବ, ଆଗକୁ ଯିବା ହେଲା। କହୁଛି ପିଲାମାନେ ଆପଣଙ୍କର ଏଟ୍ ହୁଇ ୱାଟ୍ ଷ୍ଟେଜ୍ ଅଫ୍ ଡେଭଲପମେଣ୍ଟ ଦ ଚାଇଲ୍ଡ ଡିଫରେନ୍ସିଏଟ୍ ବିଟୱିନ୍ ରାଇଟ୍ ଆଣ୍ଡ ରଙ୍ଗ, ମାନେ କେଉଁଟା ଠିକ୍ କେଉଁଟା ଭୁଲ ପିଲାମାନେ ସିଏ ଆପଣଙ୍କର କେତେବେଳେ ଜାଣିପାରେ କହିଲ, କେଉଁ ସମୟରେ ପିଲାଟା ଜାଣିପାରେ ଯେ କେଉଁଟା ପିଲାମାନେ ଆପଣଙ୍କର ଠିକ୍ ବା କେଉଁଟା ଆପଣଙ୍କର ଭୁଲ ବୋଲି? ଆର୍ଲି ଚାଇଲ୍ଡହୁଡ଼ ନା ଲେଟର୍ ଚାଇଲ୍ଡହୁଡ଼ କହିଲେ ଦେଖି? ଲେଟର୍ ମାନେ ଟିକେ ବଡ଼ ହେଲା ପରେ ଜାଣିକିରେ ହେଁ ୟେସ୍ ପିଲାମାନେ ହେରେ ଲେଟର୍ ଚାଇଲ୍ଡହୁଡ଼ରେ ଆପଣଙ୍କର ସିଏ ଜାଣିବାକୁ ପାଇଥାଏ। ବହୁତ ସୁନ୍ଦର ପିଲାମାନେ ଆପଣମାନେ ଉତ୍ତର କରୁଛନ୍ତି ଯେ କେଉଁଟା ଠିକ୍ ବା ଭୁଲ, ଠିକ୍ ଆଉ ଭୁଲ ମଧ୍ୟରେ ପିଲାମାନେ ସିଏ ଆପଣଙ୍କର ନର୍ମାଲି ସେ ଏନ୍ସର କିରେ ପିଲାମାନେ ଆପଣଙ୍କର ଆର୍ଲି ଚାଇଲ୍ଡହୁଡ଼ ଆପଣଙ୍କର ଦେଇଛି ହେଲା, ଏନ୍ସର କିରେ ଆପଣଙ୍କର ଦେଇଛି କ'ଣ କିରେ ସିଏ ଆପଣଙ୍କର ଆର୍ଲି ଚାଇଲ୍ଡହୁଡ଼ ଆପଣଙ୍କର ଦେଇଛି। ନର୍ମାଲି ପିଲାମାନେ ମୋ ମତରେ ମାନେ ମୁଁ ଯାହା ଭାବୁଛି ମୋ ମତରେ ଇନଫାନ୍ସି ତ ନୁହେଁ ପିଲାମାନେ, ଆଉ ପ୍ରି ଏଡଲୋସନ୍ସ ଯାହା ଲେଟର୍ ଚାଇଲ୍ଡହୁଡ଼ ଆପଣଙ୍କର ତାହା ଦେଖ ଭଲସେ ବୁଝ, ଟିକେ ପିଲାମାନେ ଟିକେ ଏଲିମିନେଟ୍ ନକଲେ ଆପଣଙ୍କର ହେବନି, ଭଲସେ ବୁଝ। ଏଡଲୋସନ୍ସ ପୂର୍ବଟା ଯାହା ତାକୁ ଲେଟର୍ ଚାଇଲ୍ଡହୁଡ଼ ବି ତାହା କହିପାରିବା ନା, ଭଲସେ ବୁଝ। ପ୍ରି ଏଡଲୋସନ୍ସ ଯାହା ଲେଟର୍ ଚାଇଲ୍ଡହୁଡ଼ ବି ଆପଣଙ୍କର ତାହା ଠିକ୍ ଠିକ୍ ନା ଠିକ୍ ନା ବୁଝିପାରୁଛ? ପ୍ରି ଏଡଲୋସନ୍ସ ଯାହା ପିଲାମାନେ ଲେଟର୍ ଚାଇଲ୍ଡହୁଡ଼ ବି ଆପଣଙ୍କର ତାହା ଠିକ୍ ଅଛି। ନାଇଁ ମ୍ୟାମ୍, ଏଡଲୋସାନ୍ସର ପୂର୍ବଟାକୁ କୁହାଯାଏ ପ୍ରି ଏଡଲୋସାନ୍ସ, ଠିକ୍ ଅଛି ନା? ହଁ, ଲେଟର୍ ଚାଇଲ୍ଡହୁଡ଼ 7ରୁ 11 ବର୍ଷ ପାଖାପାଖି ନା, ସେ ପାଖାପାଖି ଠିକ୍ ଅଛି। ତ ଇନଫାନ୍ସି ତ ପିଲାମାନେ ଆପଣଙ୍କର ହେବନି, ତେଣୁ କରିକି ଏଇଟା ଆପଣଙ୍କର ଉତ୍ତର, ଏଇଟା ମୋ ମତରେ ଏଇଟା ହେଲେ ବି ତାକୁ ଟିକେ ଦେଖିଦେବ ହେଲା, ଦେଖିଦେବ ତୋ ମତରେ ଠିକ୍ ଅଛି ହେଲା ରେ ବୁଝିପାରୁଛ? ତ ଏଇଟା ହିଁ ଆପଣଙ୍କର ଠିକ୍। ଆକୁ ନାଇଁ ରିଭର୍ସେବୁଲ ଥିଙ୍କିଂ ତ ପିଲାମାନେ ଆପଣଙ୍କର ଆପଣଙ୍କର କଂକ୍ରିଟରେ ହୁଏ, ପିଲାଟା କ୍ଲାସିଫିକେସନ ଆପଣଙ୍କର କଂକ୍ରିଟରେ ହିଁ ଆପଣଙ୍କର କରିପାରେ ଠିକ୍ ଅଛି। ଆକୁ ଆପଣଙ୍କ ପାଇଁ ଯିବା ନେକ୍ସଟ, ଆପଣଙ୍କର କ'ଣ କହିଛି କହୁଛି, ହୁଇଚ୍ ଷ୍ଟେଟମେଣ୍ଟ ଇଣ୍ଡିକେଟ୍ ଦ୍ୟାଟ୍ ପ୍ରିନ୍ସିପଲ ଅଫ୍ ଡେଭଲପମେଣ୍ଟ, ମାନେ ଡେଭଲପମେଣ୍ଟ କେଉଁଟା ପିଲାମାନେ ଠିକ୍ ବୋଲି ପଚାରିଛି ଆମେ କରିପାରିବା? ଦେଖନ୍ତୁ ଆରାମସେ ଆରାମ ଦେଖନ୍ତୁ ଆମେ କରିପାରିବା ରେ। ଡେଭଲପମେଣ୍ଟ ଇଜ୍ ଏ ଦେଖ ଦେଖ ଡେଭଲପମେଣ୍ଟ ହେଉଛି ପିଲାମାନେ ଗୋଟିଏ, ଓହୋ ଏଠି କେଉଁଟା ଠିକ୍ ପଚାରିଛି ନା ଭୁଲ, ସବୁବେଳେ ପିଲାମାନେ ସମାନ ଆପଣଙ୍କର ହୁଏନି, ସବୁବେଳେ ସମାନ ହୁଏନି, ସୋସିଆଲ ସେଣ୍ଟର୍ଡ ଖାଲି ତ କୁହାଯିବନି। ତ ଡେଭଲପମେଣ୍ଟ ହେଉଛି ଗୋଟେ ଆମର ଲାଇଫ୍ ଲଙ୍ଗ୍ ପ୍ରୋସେସ୍ ଠିକ୍ ଅଛି ନା? ଆଜି ପିଲାମାନେ ଟୁ ଫ୍ୟାକ୍ଟର ଥିଓରିର ଜନକ କିଏରେ, ଟୁ ଫ୍ୟାକ୍ଟର ଥିଓରିର ଜନକ ହେଉଛନ୍ତି ଆମର ସ୍ପିଆରମ୍ୟାନ୍। କିଏ ପିଲାମାନେ ସ୍ପିଆରମ୍ୟାନ ନା, ଗୋଟେ ହେଉଛି ଆପଣଙ୍କର ଜେନେରାଲ ଆଉ ଗୋଟେ ଆପଣଙ୍କର ସ୍ପେସିଫିକ ଟୁ ଫ୍ୟାକ୍ଟର, ଆଉ ସିଙ୍ଗିଲ ଫ୍ୟାକ୍ଟର ପିଲାମାନେ ଆମର କିଏରେ, ସିଙ୍ଗିଲ ଫ୍ୟାକ୍ଟରରେ ଆମର ବିନେଟ୍ ହେଇଯିବେ ରାଇଟ, ଆଉ ଟ୍ରାୟର ଚିକ୍ ତ ପିଲାମାନେ ଆମର ଷ୍ଟେନବର୍ଗ ନା, ଟ୍ରାୟର ଚିକ୍ ହେଲେ ଆମର କ'ଣ ହୁଅନ୍ତା ନା ଷ୍ଟେନବର୍ଗ ଠିକ୍ ଅଛି। ଦେଖ କହୁଛି ହୁଇଚ୍ ଷ୍ଟେଟମେଣ୍ଟ ଇଜ୍ ନଟ୍ ଆପ୍ଲିକେବଲ୍ ଟୁ ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍। ଆଜି ପିଲାମାନେ ଅବଜେକ୍ଟିଭ ଟାଇପ୍ କହିଲେ କ'ଣ, ଯେଉଁ ପ୍ରଶ୍ନର ନା ଗୋଟେ ହିଁ ପିଲାମାନେ ଉତ୍ତର ଥାଏ, ଆଉ ଯେଉଁଠି ପିଲାମାନେ ବ୍ୟକ୍ତିନିଷ୍ଠତା ନଥାଏ ମାନେ ପାର୍ସିଆଲିଟି କେହି କରିପାରିବେନି, ତାକୁ ଅବଜେକ୍ଟିଭ ଟାଇପ୍ ବୋଲି କୁହାଯାଏ। ଯେମିତି ଆମର ମ୍ୟାଚିଂ ହେଇଗଲା, କମ୍ପ୍ଲିସନ୍ ଟାଇପ୍ ଆମର ହେଇଗଲା ପିଲାମାନେ, ତାପରେ ଆମର କ'ଣ କେରେ କହିଲ ଏଇ ଯେଉଁ ଆମର ମଲ୍ଟିପୁଲ ଚଏସ୍ କ୍ୱେଶ୍ଚେନ୍ ହେଇଗଲା ସେଗୁଡ଼ା ଠିକ୍ ଅଛି। ତ ପଚାରିଛି ଆପଣଙ୍କର କ'ଣ ନା, କେଉଁଟା ଠିକ୍ ନୁହେଁ, ଏଇ ଟିକେ ପୂର୍ବରୁ ହିଁ କଲେ ଗୋଟେରୁ ଅଧିକ ପିଲାମାନେ ଆପଣ କେମିତି ମେଜରମେଣ୍ଟ କରିବେ? ଏଇଟା ତ ପୁଣି ଅବଜେକ୍ଟିଭ ଟାଇପ୍ ଅଫ୍ କ୍ୱେଶ୍ଚେନ୍, ଏଥିରେ ଗୋଟେରୁ ଅଧିକ ଉଦ୍ଦେଶ୍ୟକୁ କେବେ କରାଯାଇପାରିବନି ଠିକ୍ ଅଛି। ନଥିଙ୍ଗ ସକ୍ସିଡ୍ ଲାଇଫ୍ ସକ୍ସେସ୍, ମାନେ ସେଇ ଗୋଟେ ଜିନିଷଟାକୁ ହିଁ ପିଲାମାନେ ସିଏ
ବାରମ୍ବାର ବାରମ୍ବାର ବୁଲେଇକି ପଚାରୁଛି ହେଲା। ୟା ପୂର୍ବରୁ ସିଏ ଏଗ୍ଜାମ୍ପଲ୍ ଦେଇକି ପଚାରୁଥିଲା ଯେ ଗୋଟେ ପିଲାଟା ଗୋଟେ ମ୍ୟାଥମେଟିକ୍ସ କଲା, ତାପରେ ବାରମ୍ବାର କରିବାକୁ ଆଗ୍ରହୀ ହେଲା, ଏଠି ପୁଣି ସେଇଟାକୁ ହିଁ ପଚାରୁଛି। ମାନେ ଯଦି ଆପଣ ବାରମ୍ବାର ବାରମ୍ବାର କରିବେ ନା, ତ ବିଫଳତା ପାଇବେ, କିନ୍ତୁ ବିଫଳତାର ପରିମାଣ କମି କମି ଯିବ। ତ ୟାକୁ ଲ ଅଫ୍ ଇଫେକ୍ଟ ବୋଲି କୁହାଯିବ ନା, ଲ ଅଫ୍ ଇଫେକ୍ଟ। ଠିକ୍ ଅଛି, ଆଚ୍ଛା କହୁଛି ପିଲାମାନେ ଏଇ ଭିତରୁ କେଉଁଟା ଲ ଅଫ୍ ପ୍ରାକ୍ଟିସ୍ର ଗୋଟେ ସବଲ ନୁହେଁ? ଆମେ ଜାଣିଛେ ଲ ଅଫ୍ ୟୁଜ୍ ତ ପିଲାମାନେ ଆସିବ ଲ ଅଫ୍ ପ୍ରାକ୍ଟିସ୍ ଅଣ୍ଡରରେ, ଲ ଅଫ୍ ଡିସ୍ୟୁଜ୍ ବି ଆପଣଙ୍କର ଆସିବ, ଆଉ ଗୋଟେ ଲ ଅଫ୍ ରିସେନ୍ସିଟା ବି ପିଲାମାନେ ଆସେ। ଠିକ୍ ଅଛି, ଏଇଟା ପିଲାମାନେ କ'ଣ, ମୁଁ ତ ନିଜେ ବି ଜାଣିନି, କ'ଣ ସାମ୍ପ୍ରତି ବିଧି, କିନ୍ତୁ ଲ ଅଫ୍ ସେଟ୍ ତ ପିଲାମାନେ ପୁରାପୁରି ଅଲଗା ନା, ପୁରାପୁରି ଅଲଗା। ଠିକ୍ ଅଛି, ଆକୁ ପିଲାମାନେ ଯିବା। ଆଚ୍ଛା ପିଲାମାନେ ରିମେଡ଼ିଆଲ୍ ଟିଚିଂ ଏ ଭିତରୁ କେଉଁଟା ହେଇପାରିବ, କେଉଁଟା ଆପଣଙ୍କର ରିମେଡ଼ିଆଲ୍ ବୋଲି ଆପଣ କହିପାରିବେ? ଗୋଟେ ପିଲାଟା ବୁଝିପାରିଲାନି, ତାକୁ ଆପଣ ଆଉ ଥରେ ବୁଝେଇବେ, କେଉଁଟାକୁ ରିମେଡ଼ିଆଲ୍ ବୋଲି ଆପଣ କହିବେ? ହୋମ୍ ଟାସ୍କ ତ କେବେ ହେବନି, ଗ୍ରୁପ୍ ଡିସ୍କସନ୍ ତ କେବେ ହେବନି, ତ କୋଅପରେଟିଭ୍ ଲର୍ଣ୍ଣିଂ ଆପଣଙ୍କର ହେଇପାରିବ, କୋଲାବୋରେଟିଭ୍ ଲର୍ଣ୍ଣିଂ ହେବ, ପ୍ରାକ୍ଟିସେସନ୍ ତ ଆପଣଙ୍କର କେବେ ହେବନି। ଠିକ୍ ଅଛି, ଆଗକୁ ଯିବା। ଆଚ୍ଛା ପିଲାମାନେ ଗୋଟେ ବୁଦ୍ଧିମାନ ପିଲାର ଆଇକ୍ୟୁ ଲେବୁଲ୍ ଆପଣଙ୍କର କେତେ ହେବ କେରେ କହିଲ? ଗୋଟେ ବୁଦ୍ଧିମାନ ପିଲାର ଆଇକ୍ୟୁ ଲେବୁଲ୍ ଆପଣଙ୍କର କେତେ ହେବ ଆପଣଙ୍କ ମତରେ? 120ରୁ ପିଲାମାନେ ଅଧିକ, ବା 140ରୁ ବି ଆମେ ଅଧିକ ବୋଲି ଆମେ କହିପାରିବା ନା, 140ରୁ ଆପଣଙ୍କର ଅଧିକ ବୋଲି କହିବା। ଠିକ୍ ଅଛି, ଦେଖନ୍ତୁ ଏଇ ଭିତରୁ ପିଲାମାନେ ଆପଣ କେମିତିକା ଜାଣିବେ ଯେ ପିଲାଟା ହ୍ୱିଚ୍ ମେଥଡ୍ ଇଜ୍ ନଟ୍ ୟୁଜ୍ଫୁଲ୍ ଫର୍ ଆଇଡେଣ୍ଟିଫାଇଙ୍ଗ ସ୍ଲୋ ଲର୍ଣ୍ଣର୍। ମାନେ ଗୋଟେ ପିଲାଟା ପଛୁଆ ବର୍ଗର ପିଲା ଅଟେ ବୋଲି ଏ ଭିତରୁ କେଉଁଟା ଠିକ୍ ନୁହେଁ, ନୁହେଁ ଲେଖା ହେଇଛି ନା, ମାନେ ଭୁଲ ଥିବ। ଦେଖ, ଆରେ ତାର ବାପା ମାଆକୁ ଆପଣ ଇଣ୍ଟରଭ୍ୟୁ ନେଲେ ପିଲାଟା ପଛୁଆ ବର୍ଗର କି ନାହିଁ ବୋଲି ଆପଣ କେମିତି ଜାଣିବେ? ହେଲା, ବୁଲେଇ ବୁଲେଇକି ପଚାରୁଛି ନା, ସେଇ ସେଇ ପ୍ରଶ୍ନ ଗୁଡ଼ାକୁ ହିଁ ସିଏ ଆପଣଙ୍କୁ ସିଏ ବୁଲେଇ ବୁଲେଇକି ପଚାରୁଥିବ। ଠିକ୍ ଅଛି ନା, ଆଗକୁ ଆପଣଙ୍କ ପାଇଁ ଯିବା। କହୁଛି ହ୍ୱିଚ୍ ଇଜ୍ ଏନ୍ ଏକ୍ସାମ୍ପଲ୍ ଅଫ୍ ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍। ଏ ଭିତରୁ ପିଲାମାନେ କେଉଁଟା ଆପଣଙ୍କର ଇଣ୍ଟ୍ରିନ୍ସିକ୍ କହିଲରେ, ମାନେ ଭିତର ପଟୁ ଆସୁଥିବ? ଦେଖ, ଭିତର ପଟୁ ପ୍ରଶଂସା ତ କେବେ ହୁଏନି, ଆପଣ କାହାରିକୁ ଏନକରେଜ୍ କରିବେ ବାହାର ପଟୁ, କରିବେ ପ୍ରାଇଜ୍ ଦେବେ ବାହାର ପଟୁ, କିନ୍ତୁ ଏସ୍ପିରେସନ୍ ଏଇଟା ଆପଣଙ୍କର ଭିତର ପଟୁ ଆସେନା, ଏସ୍ପିରେସନ୍ ଏନକରେଜ୍ ନାହିଁ। ଦେଖ, ଧରାଯାଉ ପିଲାମାନେ ତୁମେ ମୋତେ ଏନକରେଜ୍ କରିବ, ମନରେ ମନରେ କରିବ କି? ତୁମେ ନିଜେ ଚିନ୍ତା କର, କାହାରିକୁ କେମିତି ପ୍ରଶଂସା କରିବ? କହିବା ପାଇଁ ପଡ଼ିବ ନା, ଭେରି ଗୁଡ୍, ୱେଲ୍ ଡନ୍, ଗୁଡ୍ ଜବ୍, ଏମିତି କହିବା ପାଇଁ ପଡ଼ିବ। ନହେଲେ ସେ ଏନକରେଜ୍ କେମିତି କା ହବ? ତୁମେ କହିବ ମୁଁ ତୋତେ ଏନକରେଜ୍ କଲି ଯେ, କେବେ କଲୁ? ମନରେ କଲି। ଆରେ ମନରେ କଲେ ଇଣ୍ଟ୍ରିନ୍ସିକ୍ ଆପଣଙ୍କର ଆଗ୍ରହ ଏଗୁଡ଼ା ମନରେ ଆସୁଛି ନା? ଠିକ୍ ଅଛି, ଆସ ଆଗକୁ ପିଲାମାନେ ଆପଣଙ୍କ ପାଇଁ ଯିବା ନେକ୍ସଟ। ଆଚ୍ଛା, ହ୍ୱାଟ ଟାଇପ୍ ଅଫ୍ ଇଭାଲୁଏସନ୍ ସୁଡ୍ ବି ଡନ୍ ଟୁ ନୋ ଇଫ୍ ଏ ଚାଇଲ୍ଡ ଇଜ୍ ଫିଟ୍ ଫର୍ ଆଡ଼ମିସନ୍ ଇନ୍ ଟୁ କ୍ଲାସ୍ 8-7। ଆଚ୍ଛା ପିଲାମାନେ, ଗୋଟେ ପିଲାର ଏଇ ଯେଉଁ ଏଣ୍ଟ୍ରାନ୍ସ ଗୁଡ଼ା ଆପଣ କରିବେ, ମାନେ ପିଲାର ପୂର୍ବ ଜ୍ଞାନକୁ ଜାଣିବା ପାଇଁ ଯେଉଁ ପରୀକ୍ଷା ଗୁଡ଼ା ଆପଣ କରିବେ, ତାକୁ କ'ଣ ବୋଲି କୁହାଯାଏ? ତାକୁ ଆମେ ପ୍ଲେସମେଣ୍ଟ ବୋଲି କହୁ। କ'ଣ ବୋଲି କହୁ? ପ୍ଲେସମେଣ୍ଟ ନା, ଆମର ଯେଉଁ ଏଣ୍ଟ୍ରାନ୍ସ ଗୁଡ଼ା ହେଉଛି ପ୍ଲେସମେଣ୍ଟ ନା। ଠିକ୍ ଅଛି, ଭେରି ଗୁଡ଼। ସେମିତି କ୍ଲାସ୍ ସମୟରେ କିମ୍ବା କ୍ଲାସ୍ର ଏଣ୍ଡରେ ହେଲେ କ'ଣ ହେଇଯିବ ରେ, ଫର୍ମେଟିଭ୍ ହେଇଯିବ, ଆଉ ବର୍ଷ ଶେଷରେ ହେଲେ ସବମିଟିଭ୍, ଆଉ ପ୍ରୋବ୍ଲେମଟାକୁ ଜାଣିବା ପାଇଁ ହେଲେ ଆମର ଡାଇଗ୍ନୋଷ୍ଟିକ୍। ଠିକ୍ ଅଛି, ଆଗକୁ ଯିବା। ହ୍ୱାଟ ଲାଙ୍ଗୁଏଜ୍ ସୁଡ୍ ଦ ଟିଚର୍ ୟୁଜ୍ ହ୍ୱାଇଲ୍ ଟିଚିଂ ଦ ସେଡ୍ୟୁଲ୍ ଟ୍ରାଇବ୍? ମାନେ SPSC ପିଲାମାନଙ୍କୁ ଆପଣ କେମିତିକା ଭାଷାରେ ପିଲାମାନେ ପଢ଼େଇବେ କହିଲେ ଦେଖି, SPSC ପିଲାମାନଙ୍କୁ ଆପଣ କେଉଁ ଭାଷାରେ ପଢ଼େଇବେ କୁହନ୍ତୁ? ଖାଲି ତାଙ୍କ ଭାଷାରେ ପଢ଼େଇବେ, ଷ୍ଟାଣ୍ଡାର୍ଡ ଲାଙ୍ଗୁଏଜ୍ରେ ପଢ଼େଇବେ, ନା ବୋଥ୍, ତାଙ୍କ ଭାଷାରେ ବି ପଢ଼େଇବେ ତା ସହିତ ବହି ବି? କାହିଁକି ନା ଯଦି ଆପଣ ପିଲାମାନେ ବହିକୁ ନ ପଢ଼େଇବେ, ସେମାନେ ତ ପୁରା ପଛରେ ରହିଯିବେ ଯେ। ଠିକ୍ ଅଛି ନା, ଆସ ଏ ଭିତରୁ କେଉଁଟା ପିଲାମାନେ ଆପଣଙ୍କୁ ପଚାରିଛି ଆକ୍ଟିଭିଟି ବେଷ୍ଟ ନୁହେଁ, ତାମାନେ ନେଗେଟିଭ୍ ଥିବ? ଦେଖ, ପୁରୁଣା କାଳିଆ ମେଥଡ଼, ଏ ଭିତରୁ କେଉଁଟା ପିଲାମାନେ ପୁରୁଣା କାଳିଆ ମେଥଡ଼? ଦେଖ ମାସେ ମା,
ଗୁଡ଼ିକ ଯାହାର କି ମାନେ ପରାଇଜ ହୋଇକିନା ଜୀବିନ ନା ଏଇ ଭିତରୁ କୋଉଟା ନୁହେଁ ଦେଖୁଛରେ କ୍ୱେଶ୍ଚିନ୍ ଆନ୍ସର ସକ୍ରେଟିସ୍ ନା ଏଇଟା ହେଉଛି ପୁରା ପୁରୁଣା କାଳିଆ ଏଇଟା ପିଲାମାନେ କେମିତିରେ ପୁରା ପୁରୁଣା କାଳିଆ ଆପଣଙ୍କର ଅଟେ ଠିକ୍ ଅଛି ଆକୁ ଆପଣଙ୍କ ପାଇଁ ହେଇଯିବା ଏଇ ଭିତରୁ କୋଉଟା ଗୋଟେ ମୋଟର ଲର୍ଣ୍ଣିଂ ନୁହେଁ ଏଇଠି ତ ପିଲାମାନେ ଆମେ ଟିକେ ପୂର୍ବରୁ କରିଥିଲେ ନା କ୍ୱେଶ୍ଚିନ୍ ରିପିଟ୍ ହୁଏ ଦେଖ ଆପଣଙ୍କର ପିଲାମାନେ ଆପଣ ଦେଖିପାରୁଥିବେ ହେଲା ଯେଉଁଠି ଆପଣଙ୍କର ମସଲ୍ ମୁଭମେଣ୍ଟ ହୁଏ ଡ୍ରଇଂରେ ହେବ ସାଇକ୍ଲିଂରେ ହେବ ଟାଇପ୍ ରାଇଟିଂରେ ହେବ ଅନୁକରଣ କଲେ ଆପଣଙ୍କର ମସଲ୍ ମୁଭମେଣ୍ଟ କ'ଣ ହେବ ଯେ ଆକୁ ଯିବା ୱାଇ ଇଜ୍ ଦେୟାର ଡୁଆଲ୍ କ୍ଲାସ୍ ଟିଚିଂ ସିଷ୍ଟମ୍ ଇନ୍ ଏଲିମେଣ୍ଟାରୀ ସ୍କୁଲ୍ ଆଜି ପିଲାମାନେ ଆମେ ଯେଉଁ ମଲ୍ଟି ଗ୍ରେଡ଼୍ରେ ପିଲାମାନଙ୍କୁ ପଢ଼ାଉ କେଉଁଥିପାଇଁ ପଢ଼ାଉ କହିଲ କେଉଁଥିପାଇଁ କେଉଁ କେସ୍ରେ ଆପଣ ମଲ୍ଟି ଗ୍ରେଡ଼୍ରେ ପଢ଼େଇବେ ଯଦି ଆପଣଙ୍କର ସ୍କୁଲରେ ବା ଶିକ୍ଷକ ନଥିବେ ସେଇ କେସ୍ରେ ହିଁ ପିଲାମାନେ ଆପଣଙ୍କୁ ଗୋଟେ କ୍ଲାସରୁମ୍ରେ ସବୁ ପିଲାଙ୍କୁ ବସେଇକି ପଢ଼େଇବାକୁ ପଡ଼ିବ ଓକେ ରାଇଟ୍ ଲେସ୍ ନମ୍ବର ଅଫ୍ ଟିଚର୍ସ ଇନ୍ ପ୍ରପୋର୍ସନ୍ ଟୁ ଦ ନମ୍ବର ଅଫ୍ କ୍ଲାସେସ୍ ଠିକ୍ ଅଛି ଆକୁ ଯିବା ନେକ୍ସଟ ଆପଣଙ୍କର ନେଚୁରାଲ ରେସ୍ପନ୍ସ ଟୁ ଏ ଷ୍ଟିମୁଲସ୍ କ୍ୟାନ୍ ବି ଏସୋସିଏଟେଡ୍ ୱିଥ୍ ଏନଦର ଷ୍ଟିମୁଲସ୍ ଦେଖରେ ଆଜି ପିଲାମାନେ ଏଇ ଯେଉଁ ଷ୍ଟିମୁଲସ୍ ଆଉ ରେସ୍ପନ୍ସ ଥିଓରିକୁ କ'ଣ ବୋଲି କୁହାଯାଇକିରି କହିଲ ଷ୍ଟିମୁଲସ୍ ଆଉ ରେସ୍ପନ୍ସ ଥିଓରିକୁ ଆମେ କ'ଣ ବୋଲି କହୁ ତୁମେ ନିଜେ କୁହ ତାକୁ ଆମେ କଣ୍ଡିସନିଂ ବୋଲି କହିଥାଉ ନା କଣ୍ଡିସନିଂ ବୋଲି କହିଥାଉ ଆଉ ତାର ଜନକ କିଏ ପାବ୍ଲୋଭ ପାବ୍ଲୋଭ ହେଉଛନ୍ତି ତାର ଜନକ ରାଇଟ୍ ଟ୍ରାଏଲ ଆଉ ଏରର୍ ତ ପିଲାମାନେ ଆମର ଥର୍ନ ଡାଇକ୍ ଆମର ହେଇଯିବେ ଇନସାଇଟଫୁଲ ତ ପିଲାମାନେ ଆମର କହଲର ହେଇଯିବେ ଆଉ ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂକୁ ଆମେ ଅପାରେଣ୍ଟ କଣ୍ଡିସନିଂ ବୋଲି କହିଥାଉ ଏଇଠି ତ ଆମର ବିଏଫ୍ ସ୍କିନର ଆମର ହେଇଯିବେ ରାଇଟ୍ ନା ଠିକ୍ ଅଛି ଆକୁ ଆପଣଙ୍କ ପାଇଁ ଯିବା ଏ ଭିତରୁ କେଉଁଟା ପିଲାମାନେ ଆପଣଙ୍କର ଭୁଲ ବୋଲି କହିଛି ଦେଖ ଡେଭଲପମେଣ୍ଟ ହେଉଛି ଗୋଟେ ପିଲାମାନେ ଆମର ଲାଇଫ୍ ଲଙ୍ଗ୍ ପ୍ରୋସେସ୍ ରାଇଟ୍ ଡେଭଲପମେଣ୍ଟ ପିଲାମାନେ ଇଣ୍ଡିଭିଜୁଆଲିଷ୍ଟିକ୍ ସମସ୍ତଙ୍କର ଅଲଗା ଅଲଗା ଡେଭଲପମେଣ୍ଟ କେବେ ପିଲାମାନେ ଷ୍ଟପ୍ ହୁଏ ନାହିଁ ରାଇଟ୍ ଅଲୱେଜ୍ ଟେକ୍ସ ୟୁନିଫର୍ମଲି ସବୁବେଳେ ସମାନ ହେବନି କାହିଁକି ନା ସମସ୍ତଙ୍କର ହେରିଡ଼ିଟି ଆଉ ଏନଭାରମେଣ୍ଟ ଅଲଗା ଅଲଗା ତ ସମାନ କେମିତିକା ହେବ ହେବନି ନା ଠିକ୍ ଅଛି ଆକୁ ଆପଣଙ୍କ ପାଇଁ ଯିବା ନେକ୍ସଟ ଆପଣଙ୍କର ଆମା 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 ଦେଖ ଆମା ମେଣ୍ଟାଲ ହେଲ୍ଥ ଅଫ୍ ଦ ଚାଇଲ୍ଡ ଇଜ୍ ଇନଫ୍ଲୁଏନ୍ସ ବାଏ ଗୋଟେ ପିଲାର ମେଣ୍ଟାଲ ହେଲ୍ଥକୁ ପିଲାମାନେ କିଏ ପ୍ରଭାବିତ କରେ କରିପାରିବ ବୁଝିଲି ଦେଖ ଭଲ ଅଛି ମାନେ ଆମା ଆକୁ ଯିବା ନେକ୍ସଟ ଆପଣଙ୍କର ହୋଲ୍ ଆଣ୍ଡ ପାର୍ଟ ଲର୍ଣ୍ଣିଂ ଦେଖରେ ଏଇଟା ପିଲାମାନେ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଏଇଟା ଆପଣଙ୍କୁ 2021ରେ ମଧ୍ୟ ଆପଣଙ୍କୁ ପଚାରିଥିଲା ଠିକ୍ ଅଛି ହୋଲ୍ ଆଉ ପାର୍ଟ ଲର୍ଣ୍ଣିଂ ପିଲାମାନେ ଆପଣଙ୍କର କାହାର ଗୋଟିଏ ପାର୍ଟ ଆପଣଙ୍କର ଅଟେ ନା ଇନସାଇଟଫୁଲ ଲର୍ଣ୍ଣିଂର ପିଲାମାନେ ଆପଣଙ୍କର ପାର୍ଟ ଅଟେ କାହାର ଇନସାଇଟଫୁଲ ଲର୍ଣ୍ଣିଂର ଗୋଟେ ଆପଣଙ୍କର ପାର୍ଟ ଅଟେ ଠିକ୍ ଅଛି ଚଳିବ ଆଗକୁ ଯିବା ହ୍ୱିଚ୍ ୱାନ୍ ଇଜ୍ ହେଲ୍ପଫୁଲ ଇନ୍ ଡେଭଲପିଂ କ୍ରିଏଟିଭିଟି ଆଚ୍ଛା ପିଲାମାନେ କ୍ରିଏଟିଭିଟି ଆପଣଙ୍କର କହିଲେ କ'ଣ କେରେ କହିଲ ଯଦି ଆପଣ ଗୋଟେ ପ୍ରୋବ୍ଲେମକୁ ଆପଣ ମଲ୍ଟିପୁଲ ୱେରେ ପିଲାମାନେ ସଲ୍ଭ କରୁଛନ୍ତି ତାକୁ ଆମର କ୍ରିଏଟିଭିଟି ବୋଲି କୁହାଯିବ ନା ଦେଖ ଲେଖା ହେଇଛି ଦେଖ ଗୋଟେ ବ୍ରିକ୍ସକୁ ପିଲାମାନେ କେଉଁ କେଉଁ ୱେରେ ୟୁଜ୍ କରାଯାଇପାରେ ତ ଆପଣଙ୍କର ଥିଙ୍କିଂ ପିଲାମାନେ ବଢ଼ିବ ଡାଇଭରଜେଣ୍ଟ ଥିଙ୍କିଂ ଆସିବ ଏଠି କହୁଛି ଗୋଟେ ସେଣ୍ଟେନ୍ସଟାକୁ 10 ଥର ହେବନି ଗୋଟେ ପ୍ରୋବ୍ଲେମଟାକୁ 10 ଥର ହେବନି ଠିକ୍ ଅଛି ଆଲଫାବେଟକୁ କାଉଣ୍ଟ କରିବେ ହେବନି ନା ଆକୁ ଯିବା ଆମା ଆମା ଦେଖରେ ଇନକ୍ଲୁସିଭ ଏଜୁକେସନ ପିଲାମାନେ କହିଲେ କ'ଣ ବୁଝ କହିଲ ଆମେ ଟିକେ ପୂର୍ବରୁ ପିଲାମାନେ କରିଥିଲେ ନା ଆରାମସେ କର ଜାତି ଧର୍ମ ଲିଙ୍ଗ ନିର୍ବିଶେଷରେ ଯେଉଁଠି ସମସ୍ତେ ଆପଣଙ୍କର ମିଳିମିଶିକି ପଢ଼ନ୍ତି ତାକୁ ଇନକ୍ଲୁସିଭ ବୋଲି ଆପଣଙ୍କର କୁହାଯାଏ ନା ଆମା ଟୁ ଟିଚ୍ ଅଲ୍ କ୍ୟାଟେଗରିଜ ଅଫ୍ ଲର୍ଣ୍ଣର ଟୁଗେଦର ଏକର୍ଡିଂ ଟୁ ଦେୟାର ନିଡ଼ସ ତାଙ୍କର ନିଡ଼ ଅନୁସାରେ ପଢ଼େଇବା ନା ଠିକ୍ ଅଛି ଆଗକୁ ଯିବା ହ୍ୱିଚ୍ ୱାନ୍ ଇଜ୍ ଏ ଟିଚର୍ ସେଣ୍ଟର୍ଡ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ଏ ଭିତରୁ ପିଲାମାନେ ଟିଚର୍ ସେଣ୍ଟର୍ଡ ଆପଣଙ୍କର କେଉଁଟା କେରେ କହିଲ ମାନେ ମୁଣ୍ଡିଆ ହେଇଥିବ ନା ଦେଖ କେଉଁଟା ମୁଣ୍ଡିଆ
ଫେସିଲିଟେଟର କେବେ ହେବନି, କେବେ ହେବ କି ହେବନି, ସେଟା ତ ପିଲାମାନେ ଷ୍ଟୁଡେଣ୍ଟ ସେଣ୍ଟର୍ଡ଼ରେ ଆପଣଙ୍କର ଆସେ ନା, ଠିକ୍ ଅଛି। ଆକ୍ଟିଭିଟିଜ୍ ତ ସେ କରନ୍ତିନି, ଆଉ ଆକ୍ଟିଭିଟିଜ୍ ଆପଣଙ୍କର କେମିତିକା ହେବ, ଏକ୍ସପେରିଏନ୍ସକୁ ବେସ୍ କରିକି ତ ପଢ଼ାନ୍ତିନି, ଏକ୍ସପେରିଏନ୍ସ କେମିତିକା ହେବ, ହେବନି। ଶିକ୍ଷକ ପୁରା ମୁଣ୍ଡିଆ ମେଥଡ଼, ସେ ଏକ୍ସପ୍ଲେନ୍ କରନ୍ତି, ଏକ୍ସପ୍ଲେନ୍ ଖାଲି ଭାଷଣ ମାରି ମାରି ପଢ଼ାନ୍ତି, ପିଲାଟା ବୁଝିଲା କେତେ ନ ବୁଝିଲା କେତେ କିଛି ବି ଯାଏ ସେ, ଏଇଟା ନା ଏଇଟା ଚଳିବ। ଆକୁ ଯିବା, ହ୍ୱିଚ୍ ୱାନ୍ ଇଜ୍ ନଟ୍ ରିଲେଟେଡ୍ ଟୁ କମ୍ପିଟେନ୍ସି ବେସ୍ଡ ଟିଚିଂ ଲର୍ଣ୍ଣିଂ, ମାନେ କମ୍ପିଟେନ୍ସି ବେସ୍ଡ ଟିଚିଂ ଲର୍ଣ୍ଣିଂ ସମ୍ପର୍କରେ ଏଇ ଭିତରୁ କେଉଁଟା ଆପଣଙ୍କର ଠିକ୍ ନୁହେଁ। ଦେଖ, ଆପଣ ଏମିତି ବି ପିଲାମାନେ ଦେଖିପାରିବେ, ଦେଖନ୍ତୁ ଆମେ ସର୍ବଦା କ'ଣ କରିବା କିରେ କହିଲ, ବଡ଼ ଜିନିଷଟାକୁ ଛୋଟ ଛୋଟ ପାର୍ଟ କରିକି ପିଲାମାନେ କରିବା, ତାପରେ କ'ଣ କରିବାରେ ସିମ୍ପୁଲରୁ ପିଲାମାନେ କମ୍ପ୍ଲେକ୍ସକୁ ଯିବା, ତାପରେ କ'ଣ କରିବା ପୂର୍ବ ଜ୍ଞାନକୁ ବେସ୍ କରିକି କରିବା। ଏଠି କହୁଛି ସବୁ କମ୍ପିଟେନ୍ସିସ୍କୁ ପିଲାମାନେ ଏକା ସାଙ୍ଗରେ କରିବା, ଏକା ସାଙ୍ଗରେ ତ ପିଲାମାନେ କେବେ କରିହେବନି ନା, କେମିତି କରିବ, ଅସୁବିଧା ହେଇଯିବ ଯେ ହେବନି, ଠିକ୍ ଅଛି। ଆସ ଆଗକୁ ଯିବା, ଏଇ ଭିତରୁ କେଉଁଠି ଗେସିଂ ପିଲାମାନେ ବହୁତ କମ୍, ମାନେ ପିଲାଟା ଅନୁମାନ କରିକି ବହୁତ କମ୍ କହିପାରିବ, ୟେସ୍ କିମ୍ବା ନୋରେ ଇଜିଲି କହିଦେଇପାରିବ, ଚାରିଟା ଅପସନ୍ ଥିଲେ ବି ପିଲାମାନେ କହିଦେଇପାରିବ, କହିପାରିବ ନା, କିନ୍ତୁ ସିଙ୍ଗିଲ୍ ସେଣ୍ଟେନ୍ସରେ ଆନ୍ସର୍ କୁହ। ଏଠି ଗେସ୍ କେମିତି କରିବ କହିଲ, ଗେସ୍ ତ ପିଲାମାନେ କରି ହିଁ ପାରିବନି। ଆଉ କମ୍ପ୍ଲିସନ୍ ଟାଇପ୍ ଡେସ୍ ପୁରଣ, ଏଠି ତ ପିଲାମାନେ ଗେସ୍ ହିଁ ଆପଣଙ୍କର କରିପାରିବନି, କରିପାରିବ। ଦେଖ ଆକ୍ଚୁଆଲି ପିଲାମାନେ ଏଇ ପ୍ରଶ୍ନରେ ସିଏ ଟିକେ ଆପଣଙ୍କୁ ମାନେ ଟିକେ ମେମୋରିକୁ ୟୁଜ୍ କରିବା ପାଇଁ କହୁଛି। ଦେଖନ୍ତୁ ଏଠି ଜମାରୁ ଗେସ୍ ହିଁ କରିହେବନି, ଏଠି ଜମାରୁ ଗେସ୍ ହିଁ କରିହେବନି, ଏଇ ଦୁଇଟା ପିଲାମାନେ ଜମାରୁ କରି ହିଁ ହେବନି। ତାପରେ ରହିଲା ପିଲାମାନେ ଏଇ ଦୁଇଟା, ଏଠି ଆପଣ ଇଜିଲି କହିଦେଇପାରିବେ ଆଇଦର ୟେସ୍ ନହେଲେ ନୋ, କିନ୍ତୁ ଫୋର୍ ଅପସନ୍ ଟିକେ କଷ୍ଟ, ଟିକେ କଷ୍ଟ, ମାନେ ଏଇ ଚାରିଟା ଭିତରୁ କେଉଁଟା ହେବ, ଚାରିଟା ଭିତରୁ କେଉଁଟା ହେବ, ସେଇଥିପାଇଁ ସିଏ ଆନ୍ସର୍ କି ପିଲାମାନେ ଏଇଟାକୁ ଦେଇଛି, ଠିକ୍ ଅଛି। ନହେଲେ ତ ଏଇଟା ତ ପିଲାମାନେ ଜମାରୁ ହେବନି, ଏଇଟା ଜମାରୁ ହେବନି, ଠିକ୍ ଅଛି। ୟେସ୍ କିମ୍ବା ନୋରେ ଟିକେ 50% ଚାନ୍ସ ଅଛି ୟେସ୍, 50% ନୋ, କିନ୍ତୁ ଚାରିଟା ଅପସନ୍ ବାଲାରେ ଚାରିଟା ଭିତରୁ କୌଣସିଟା ବି ହେଇପାରେ, ତେଣୁକରି ଏଥିରେ ଟିକେ କମ୍, ସେଇଥିପାଇଁ ଅପସନ୍ ନମ୍ବର ସିଟାକୁ କଲା, ନହେଲେ ପିଲାମାନେ ଏ କିମ୍ବା ଡି ଆପଣଙ୍କ ରହିଥାନ୍ତା, ଠିକ୍ ଅଛି। ଆକୁ ଆପଣଙ୍କ ପାଇଁ ଯିବା, ନେକ୍ସଟ ଆପଣଙ୍କର କ'ଣ କହିଛି ଦେଖନ୍ତୁ। ଆଜି ପିଲାମାନେ କହିଛି ହ୍ୱାଟ ଟାଇପ୍ ଅଫ୍ କ୍ୱେଶ୍ଚନ୍ ଆର୍ ଆସ୍କ ଏଟ୍ ଦ ଲାଷ୍ଟ ଷ୍ଟେପ୍ ଅଫ୍ ଟିଚିଂ ଇନ୍ ଏ ପିରିୟଡ଼, ମାନେ ଗୋଟେ କ୍ଲାସ୍ର ଏଣ୍ଡରେ ଆପଣ ଯେଉଁ ପ୍ରଶ୍ନ ପିଲାମାନେ ପଚାରନ୍ତି ତାକୁ କ'ଣ ବୋଲି କୁହାଯାଏ। ମାନସୀ ପିଲାମାନେ ଆସିଛି, ନରସିଂହପୁର ଜଗତସିଂହପୁର ଜିଲ୍ଲାରୁ ମାନସୀ ଆସିଛି, ଦେଖ ତାକୁ ଫର୍ମେଟିଭ୍ ବୋଲି କୁହାଯାଏ ନା, ଫର୍ମେଟିଭ୍ କ୍ଲାସ୍ ସମୟରେ କିମ୍ବା କ୍ଲାସ୍ର ଏଣ୍ଡରେ, ଠିକ୍ ଅଛି ହେଲା ଚଳିବରେ, ଠିକ୍ ଅଛି ହେଲା ଫର୍ମେଟିଭ୍। ଆଗକୁ ଯିବା, ନେକ୍ସଟ କହୁଛି ପିଲାମାନେ ଏଇ ଭିତରୁ କେଉଁଟା ଗୋଟିଏ ଆମର ଅବଜର୍ଭେସନାଲ୍ ଟୁଲ୍ ନୁହେଁ, ମନେ ରଖିବ ଅବଜର୍ଭେସନ୍ ମାଧ୍ୟମରେ ଆମେ କ'ଣ କ'ଣ ସବୁ କରୁ, ଚେକ୍ଲିଷ୍ଟ ପିଲାମାନେ କରୁ ମାସେ ମା, ରେଟିଂ ସ୍କେଲ୍ ପିଲାମାନେ ଆମର ଆସେ, ଏନେ କୋଡ଼ାଲ ରେକର୍ଡ଼ ବି ଆମର ଆସେ, କିନ୍ତୁ ଏଚିଭମେଣ୍ଟ ତ ପିଲାମାନେ ଆପଣଙ୍କର ପୁରାପୁରି ଅଲଗାରେ, ଏଚିଭମେଣ୍ଟ ଆପ୍ଟିଚ୍ୟୁଡ଼ ଏଗୁଡ଼ା ଅବଜର୍ଭେସନ୍ ମାଧ୍ୟମରେ କରାଯାଇନି, ଠିକ୍ ଅଛି ନା। ଏଚିଭମେଣ୍ଟଟା ପିଲାମାନେ ବର୍ଷ ଶେଷରେ କରାଯାଏ, ଆଉ ଜବ୍ଟା ପିଲାମାନେ ଆମର ଆପ୍ଟିଚ୍ୟୁଡ଼ ପାଇଁ, ଆପଣଙ୍କ ଜବ୍ ପାଇଁ ଆପ୍ଟିଚ୍ୟୁଡ଼। ହ୍ୱିଚ୍ ୱାନ୍ ଇଜ୍ ନଟ୍ ଏ ଫ୍ରି ରେସ୍ପନ୍ସ ଟାଇପ୍ କ୍ୱେଶ୍ଚନ୍, ଏଇଟା ତ ପିଲାମାନେ ମାନେ ତାର ମାନେ ଫେଭରାଇଟ୍ କ୍ୱେଶ୍ଚନ୍ ହେଲା, ଏ ଭିତରୁ କେଉଁଟା ଫ୍ରି ରେସ୍ପନ୍ସ ନୁହେଁ, ତା ମାନେ ମନରୁ ଆପଣ କରିପାରିବେ। ଦେଖନ୍ତୁ ଫ୍ରି ରେସ୍ପନ୍ସ ମାନେ ଯେଉଁଟାକୁ ଆପଣ ମନରୁ କରିପାରିବେ, ଦେଖ ଯେମିତି ଲିପ୍ର ପିଲାମାନେ କ'ଣ କ'ଣ କାମ, ୱାଟର୍ର କ'ଣ କ'ଣ କାମ, ବ୍ରିକ୍ସ ସରି ଷ୍ଟିକ୍ର କ'ଣ କ'ଣ କାମ, ଏଗୁଡ଼ାକୁ ଆପଣ ମନରୁ କରିପାରିବେ, ତେଣୁ କରିକି ଏଗୁଡ଼ାକୁ ଆମର ଓପେନ୍ ଏଣ୍ଡେଡ଼୍ ବୋଲି କୁହାଯାଏ ବା ଫ୍ରି ରେସ୍ପନ୍ସ ଟାଇପ୍ ବୋଲି କୁହାଯାଏ। କିନ୍ତୁ ଦେଖନ୍ତୁ ଦିନବେଳେ ଗଛରୁ ପିଲାମାନେ କେଉଁ ଗ୍ୟାସ୍ ରିଲିଜ୍ ହୁଏ, ଏଇଟା ତ ପିଲାମାନେ ଆପଣଙ୍କର କ୍ଲୋଜ୍ ଏଣ୍ଡେଡ଼୍ ନା,
यार तो पिला माने गुटे ही उत्तर अच्छी राइट गुटे ही अपन को उत्तर आपको अपन को पाई जीवा नेक्स्ट मा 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 देखो व्हिच फैक्टर ऑफ टीचिंग लर्निंग प्रोसेस इन्फ्लुएंस बाय एजुकेशनल साइकोलॉजी देखो यस पिला माने अच्छी सामा आपको अपन को पाई जीवा हा मामा मामा देखो व्हिच वन इन्फ्लुएंस द डेवलपमेंट ऑफ चाइल्ड गोटे पिलार डेवलपमेंट को किए प्रभावित करे बोली पचारि छि करि पारिबो सामा आपको अपन को पाई जीवा कोची व्हाट शुड द टीचर डू टू करेक्ट द मिस्टेक कमिटेड बाय द चाइल्ड ड्यूरिंग टीचिंग लर्निंग प्रोसेस ধর যে পাঠ পড়া সময় পিলাটা কিছু ভুল কলা তো আপনার শিক্ষক আকারে কম করবে তাকে সার্ট প্যাট খুলি পিলা মানে বাড়াইবে না তাকে পিলা মানে ইনডাইরেক্টলি আপনার করেকশন করাইবে একচুয়ালি পিলা মানে হ নর্মালি আম শিক্ষক মানে কম করতে না লক্ষ্মীধর কহ স্যার পারবিনি হ্যাঁ তু তো মেনা ছুঁয়াটা কেমতি পার ହଁ ଠିକ ଅଛି ଗୋଲ ବୋଲି ତୁ କହ ସେ ଛିଡ଼ା ହବ ସେ ପିଲାମାନେ କହିବ ତ ଏଇଟା ପୁରାପୁରି ଭୁଲ ଆଉ ଆମେ ଡାଇରେକ୍ଟଲି ପିଲାମାନେ କରିବା ଉଚିତ ନୁହେଁ ଇନଡାଇରେକ୍ଟଲି ମାନେ କହିବା ଅର୍ଥ ହେଉଛି ତାକୁ ପିଲାମାନେ ଟିକେ ସୁଯୋଗ ଦେବା ଟିକେ କିଛି ହିଣ୍ଟ ଦେବା ହେଲେ ବେଷ୍ଟ କିନ୍ତୁ ଆମ ଶିକ୍ଷକମାନେ କ'ଣ କରନ୍ତି କହିଲ ଅନ୍ୟମାନଙ୍କ ଆ ବସ୍ ବା ବସ୍ ଏମିତି ତାପରେ ଆଉ ଜଣକୁ ପିଲାମାନେ କରା କର ତ ନର୍ମାଲି ପିଲାମାନେ ଇନଡାଇରେକ୍ଟଲି କଲେ ଭଲ ହେଲେ ସିଏ ଟିକେ ତାକୁ ବି ସୁଯୋଗ ମିଳିବ କରିବା ପାଇଁ ଠିକ୍ ଅଛି ନା ଆସ ଆକୁ ଆପଣଙ୍କ ପାଇଁ ଯିବା ଆଚ୍ଛା ପିଲାମାନେ କହିଲରେ ପ୍ରୋବ୍ଲେମ୍ ସଲଭିଙ୍ଗ କେପାସିଟି ପିଲାର କେତେବେଳେ ବଢ଼େ କହିଲ କେତେବେଳେ ପିଲାର ହାଇପୋଥେଟିକାଲ ଡିଡକ୍ଟିଭ ରିଜନିଂ ପିଲାର ହୁଏ କେତେବେଳେ ପିଲାମାନେ ସିଏ ସବୁବେଳେ ଆପଣଙ୍କର କରିପାରେ କୁହନ୍ତୁ ଫର୍ମାଲରେ ନା ପୂଜାରେ ଏଣି ଫର୍ମାଲରେ ସିଏ କ'ଣ କରେ ନା ତାର ପ୍ରୋବ୍ଲେମ୍ ସଲଭିଙ୍ଗ କେପାସିଟି ଆପଣଙ୍କର ବଢ଼େ ଠିକ୍ ଅଛି ରେ ଚଳିବ ଦେଖ ଗୋଟେ ପିଲାର ମେଣ୍ଟାଲ ଏଜ୍ ବି 10 ଆଉ କ୍ରୋନୋଲୋଜିକାଲ ଏଜ୍ ବି ପିଲାମାନେ 10 ମେଣ୍ଟାଲ ଏଜ୍ ବି ଆପଣଙ୍କର 10 ଆଉ କ୍ରୋନୋଲୋଜିକାଲ ଏଜ୍ ବି ପିଲାମାନେ 10 ତାହେଲେ ତାକୁ କ'ଣ ବୋଲି କୁହାଯିବ କେଡ଼େ କହିଲ ତାକୁ ଆମେ କହିବା ଏଭାରେଜ୍ ବୋଲି କହିବା ଏଭାରେଜ୍ ବୋଲି କହିବା ନା ଯେହେତୁ IQ ପିଲାମାନେ ଆପଣଙ୍କର 100 ନା ତାକୁ ତାକୁ ଏଭାରେଜ୍ ହ୍ୱିଚ୍ ଷ୍ଟେଟମେଣ୍ଟ ଇଜ୍ ନଟ୍ ଆପ୍ଲିକେବୁଲ୍ ଫର୍ ଏଜୁକେସନ୍ ଏଜୁକେସନ୍ ସମ୍ପର୍କରେ ଏ ଭିତରୁ କେଉଁଟା ଠିକ୍ ନୁହେଁ ତାମାନେ ଗୋଟେ ନେଗେଟିଭ ଲେଖା ହେଇଥିବ ଦେଖ ଆରାମସେ ଦେଖ ଏ ଭିତରୁ କେଉଁଟା ନେଗେଟିଭ ଦେଖ ଦେଖ କେଉଁଟା ନେଗେଟିଭ ଦେଖିପାରୁଛ ରେ ଦେଖୁଛ ଏଜୁକେସନ୍ ପିଲାମାନେ ଗୋଲ୍ ଓରିଏଣ୍ଟେଡ୍ ଏହା ଗୋଟେ ଲାଇଫ୍ ଲଙ୍ଗ୍ ପ୍ରୋସେସ୍ ଏହା ହେଉଛି ମଡିଫିକେସନ୍ ଅଫ୍ ବିହେଭିଅର୍ ଓନ୍ଲି ଲେଖା ହେଇଛି ମାନେ ତ ପୁରାପୁରି ଭୁଲ ନା ଆମେ ଜାଣିଛେ ଓନ୍ଲି ଆପଣଙ୍କର କେବେ ହେବନି ଏଜୁକେସନ୍ ଆମର ଫର୍ମାଲ ଅଛି ନନ୍ ଫର୍ମାଲ ଅଛି ପୁଣି ଇନଫର୍ମାଲ ବି ଅଛି ଠିକ୍ ଅଛି ରେ ଚାଲ ହେଲା ରେ ଦେଖ ଏଠି କହୁଛି ପିଲାମାନେ ଇମୋସନ୍ ସମ୍ପର୍କରେ କେଉଁଟା ଆପଣଙ୍କର ଠିକ୍ ନୁହେଁ ବୋଲି ପଚାରିଛି ଆମେ ଜାଣିଛେ ରେ ଇମୋସନ୍ ଗୁଡ଼ା ନର୍ମାଲି କ'ଣ ପିଲାମାନେ କହିଲ ଇମୋସନ୍ ଗୁଡ଼ା ଆପଣଙ୍କ ନର୍ମାଲି କେମିତିକା ହୁଏ ପିଲାମାନେ ନର୍ମାଲି ପିଲାମାନେ ଆପଣଙ୍କର ଏକ୍ସପେରିଏନ୍ସରୁ ଆପଣଙ୍କର ହୁଏ ଏହାକୁ ଚେଞ୍ଜେବୁଲ ପିଲାମାନେ ଅଳ୍ପ ସମୟ ପାଇଁ ଆପଣ ରାଗନ୍ତି ଅଳ୍ପ ସମୟ ପାଇଁ ରୁଷନ୍ତି ରାଇଟ୍ ଏଠି କହୁଛି ଅନ୍ଚେଞ୍ଜେବୁଲ ପୁରା ପୁରି ନେଗେଟିଭ ନା ଅନ୍ଚେଞ୍ଜେବୁଲ କେମିତି ଚେଞ୍ଜେବୁଲ ନା ଅନ୍ଚେଞ୍ଜେବୁଲ ଆକୁ ଆପଣଙ୍କ ପାଇଁ ଯିବା ନର୍ମାଲ ଡିଷ୍ଟ୍ରିବ୍ୟୁସନ୍ କର୍ଭ ଅଫ୍ ଡିଫରେଣ୍ଟ ମେଣ୍ଟାଲ ଟ୍ରେଟ୍ ଅଫ୍ ଇଣ୍ଡିଭିଜୁଆଲ ଇଜ୍ ଗିଭେନ୍ ବିଲୋ ଆଚ୍ଛା ଏଇଟା ପିଲାମାନେ ଆପଣଙ୍କର କ'ଣ ଦେଖାଉଛି ବୋଲି ପଚାରିଛି ଆଚ୍ଛା କ'ଣ ଦେଖାଉଛି ଅଲଗା ଅଲଗା ହେଉଛି ଆଉ ଥରେ ପିଲାମାନେ ଅଲଗା ସମସ୍ତଙ୍କର ଅଲଗା ଥରେ କାହାର ଦେଖ ପିଲାମାନେ କମ୍ ଅଛି କାହାର ଟିକେ ଅଧିକା ଅଛି ସମସ୍ତଙ୍କର ଅଲଗା ଅଲଗା ନା ତ ଏକ ଆମେ କ'ଣ ବୋଲି କହିବାରେ ଇଣ୍ଡିଭିଜୁଆଲ୍ସ ଅଫ୍ ଡିଫରେଣ୍ଟ ସମସ୍ତଙ୍କର ଯେହେତୁ ଆପଣଙ୍କର ଅଲଗା ଅଲଗା ରହିଛି ନା ତେଣୁକରି ଆମେ ଡିଫରେଣ୍ଟ ବୋଲି ଆମେ କହିବା ଆଗକୁ ଯିବା ଦେଖନ୍ତୁ ହ୍ୱିଚ୍ ଇଜ୍ ଏ କଣ୍ଟ୍ରାଡିକ୍ଟୋରି ଟୁ ଚାଇଲ୍ଡ ସେଣ୍ଟର୍ଡ ଇନଷ୍ଟ୍ରକ୍ସନ୍
ମାନେ ଏଇ ଭିତରୁ ପିଲାମାନେ ଆପଣଙ୍କର ପଚାରିଛି କ'ଣ ଓଡ଼ିଆରେ କ'ଣ ଗୋଟିଏ ଶିଶୁ କୈନ୍ଦ୍ରିକ ଶିକ୍ଷାଦାନର ପରିପନ୍ଥୀ। ଆଚ୍ଛା ମାନେ ଏଇ ଭିତରୁ ପିଲାମାନେ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବୋଲି କେଉଁଟା ଆପଣଙ୍କର କୁହାଯାଏ? ଦେଖନ୍ତୁ ଆଲଟରନେଟିଭ୍ କ୍ଲାସେସ୍ ତ ପିଲାମାନେ କେବେ କରିବାନି, ଆମେ ବହି ତ ପିଲାମାନେ କେବେ ଆଲଟରନେଟିଭ୍ ଆପଣଙ୍କର ହେବନି, ସେଲ୍ଫ ଲର୍ଣ୍ଣିଂ ତ ହେଉନି, ତ ଏଇଟା ଆପଣଙ୍କର ହେଇଯିବ ନା କ୍ଲାସରୁମ୍ ଡେମନଷ୍ଟ୍ରେସନ୍ ବୋଲି ଆମେ କହିପାରିବା। ଠିକ୍ ଅଛି, ହଁ ଭାସ ଭାସିଗଲା। ଏଇ ଭିତରେ କେଉଁଟା ଠିକ? ଦ ଏବିଲିଟି ଟୁ ଆଡଜଷ୍ଟ ୱିଥ୍ ଦ ଏନଭାରମେଣ୍ଟ, ମାନେ ଏନଭାରମେଣ୍ଟ ସହିତ ପିଲାମାନେ ଆମେ ଯେଉଁ ଆଡଜଷ୍ଟମେଣ୍ଟ କରିକି ରଖୁ, ତ ଏଇଟାକୁ ପିଲାମାନେ ଆମର ବୁଦ୍ଧିମତା ବୋଲି କୁହାଯିବ। ଠିକ୍ ଅଛି, ଇଣ୍ଟେଲିଜେନ୍ସ ଇଜ୍ ଏ ପର୍ଟିକୁଲାର ନା, ମନେ ରଖିବ ଇଣ୍ଟେଲିଜେନ୍ସ ହେଉଛି ପିଲାମାନେ ଏ ସେଟ୍ ଅଫ୍ ଏବିଲିଟିଜ। ଠିକ୍ ଅଛି ରେ, ଇଣ୍ଟେଲିଜେନ୍ସ ପିଲାମାନେ ହେଉଛି ସେଟ୍ ଅଫ୍ ଏବିଲିଟିଜ, ଗୋଟେ ପର୍ଟିକୁଲାର ନୁହେଁ। ତୁମକୁ ପିଲାମାନେ ବୋଧେ OSSTET ପରୀକ୍ଷାରେ ମଧ୍ୟ ପଚାରିଥିଲା, ଠିକ୍ ଅଛି ନା, ଇଣ୍ଟେଲିଜେନ୍ସ ହେଉଛି ଆପଣଙ୍କର ସେଟ୍ ଅଫ୍ କେପାବିଲିଟିଜ। ଠିକ୍ ଅଛି, ଆଗକୁ ଯିବା। ଆଜି ପିଲାମାନେ ଏକର୍ଡିଂ ଟୁ ଗଲଫୋର୍ଡସ୍ ଇଣ୍ଟେଲିଜେନ୍ସ ମଡ଼େଲ ହ୍ୱିଚ୍ ଇଜ୍ ନଟ୍ ଇନକ୍ଲୁଡେଡ୍ ଇନ୍ ଦ ମେଣ୍ଟାଲ ପ୍ରୋସେସ, କେଉଁଟା ପିଲାମାନେ ଆପଣଙ୍କର ଗଲଫୋର୍ଡ କହିନାହାନ୍ତି? ଦେଖନ୍ତୁ ଗଲଫୋର୍ଡ ପିଲାମାନେ କନଭର୍ଜେଣ୍ଟ କହିଥିଲେ, ଡାଇଭର୍ଜେଣ୍ଟ ବି କହିଥିଲେ, ଆଉ ଇଭାଲୁଏସନ୍ ବି କହିଥିଲେ, ସିନ୍ଥେସିସ୍ ଏଇଟା ପିଲାମାନେ ଗଲଫୋର୍ଡ କହିନାହାନ୍ତି। ଗଲଫୋର୍ଡ ଠିକ୍ ଅଛି ରେ, ଏଇଟା କହିନାହାନ୍ତି। ଆଗକୁ ଯିବା। ଆଜି ପିଲାମାନେ କହୁଛି ଯେ ଗୋଟେ କ୍ୱେଶ୍ଚେନ୍ର ଏଇ ଭିତରୁ କେଉଁଟା ଗୋଟେ ଗୁଣ ନୁହେଁ? ଆମେ ଜାଣିଛେ କ୍ୱେଶ୍ଚେନ୍ର ପିଲାମାନେ ଭ୍ୟାଲିଡିଟି ରହିବ, ରିଲାଏବିଲିଟି ରହିବ, ଅବଜେକ୍ଟିଭିଟି ବି ରହିବ। ଅବଜେକ୍ଟିଭିଟି ପିଲାମାନେ ଆପଣଙ୍କର ରହିବ, ସାବଜେକ୍ଟିଭିଟି ପିଲାମାନେ ଆପଣଙ୍କର ପୁରାପୁରି ଅଲଗା ନା? ସାବଜେକ୍ଟିଭିଟି ଆପଣଙ୍କର ପୁରାପୁରି ଅଲଗା। ଠିକ୍ ଅଛି, ଆଗକୁ ଯିବା। ଆମା ଆମା ଦେଖରେ, ଏଇ ଯେଉଁ ପିଲାମାନେ ଷ୍ଟିମୁଲସ୍ ଆଉ ରେସ୍ପନ୍ସକୁ ଆପଣଙ୍କର ଆଉ କ'ଣ ବୋଲି କୁହାଯାଏ? ଦେଖ କୁହ, ଷ୍ଟିମୁଲସ୍ ଆଉ ରେସ୍ପନ୍ସକୁ ଆମେ କ'ଣ ବୋଲି କହିବାରେ? ତାକୁ ଆମର କ୍ଲାସିକାଲ କଣ୍ଡିସନିଂ ବୋଲି ଆମର କୁହାଯାଏ। କ'ଣ ବୋଲି କୁହାଯାଏ ରେ? କ୍ଲାସିକାଲ କଣ୍ଡିସନିଂ। ଆଉ କ୍ଲାସିକାଲ କଣ୍ଡିସନିଂର ଜନକ ଆମର କିଏ ନା? ପାବ୍ଲୋଭ ନା? ପାବ୍ଲୋଭ। ଠିକ୍ ଅଛି, ଆଗକୁ ଯିବା। ଆଜି ପିଲାମାନେ ଦିବ୍ୟାଙ୍ଗ ପିଲାମାନଙ୍କୁ ପଢ଼ାଇବା ପାଇଁ ଯେଉଁ ଶିକ୍ଷକମାନେ ଥାନ୍ତି, ତାଙ୍କୁ ପିଲାମାନେ କ'ଣ ବୋଲି କୁହାଯାଏ? ସ୍ୱତନ୍ତ୍ର ଶିକ୍ଷକ, ବା ତାଙ୍କୁ ପିଲାମାନେ କ'ଣ ବୋଲି କୁହାଯାଏ ରେ? ରିସୋର୍ସ ଟିଚର ବୋଲି ଆପଣଙ୍କର କୁହାଯାଏ। ଯେଉଁମାନେ ଦିବ୍ୟାଙ୍ଗ ପିଲାମାନଙ୍କୁ ପଢ଼ାନ୍ତି ତାଙ୍କୁ ରିସୋର୍ସ ଟିଚର ବୋଲି କୁହାଯାଏ। ଆଗକୁ ଯିବା। ଆଜି ପିଲାମାନେ ଡେଲ୍ଙ୍କର ଅଭିଜ୍ଞତା ସଙ୍କୁରେ ସବୁଠୁ ଉପରେ ପିଲାମାନେ କେଉଁଟା ଅଛି? ସବୁଠୁ ଉପରେ ସେ ଯେଉଁ ଭାଷଣ ଭାଷଣ ନାରେ ଭାଷଣ, ତ ପିଲାମାନେ ଭାରବାଲ ଭାରବାଲଟା ଆପଣଙ୍କର ସବୁଠାରୁ ଉପର ପଟେ ଅଛି। ଆଉ ସବୁଠୁ ତଳ ପଟେ ତ ପିଲାମାନେ ଆପଣଙ୍କର ପ୍ରତ୍ୟକ୍ଷ ଅଭିଜ୍ଞତା ଅଛି। ସବୁଠୁ ତଳ ପଟେ କ'ଣ ଅଛି ରେ? ଡାଇରେକ୍ଟ ଏକ୍ସପେରିଏନ୍ସ ବା ପ୍ରତ୍ୟକ୍ଷ ଅଭିଜ୍ଞତା ରହିଛି। ଆମା ଆମା ଦେଖ, ଆଜି ପିଲାମାନେ ଅଭିଜ୍ଞତା ଓ ପ୍ରଶିକ୍ଷଣ ଯେଉଁ ଜାଗାରେ ବି ଆପଣଙ୍କର ୱାର୍ଡ଼ଟା ଥିବ, ବା ଏକ୍ସପେରିଏନ୍ସ ଆଣ୍ଡ ଟ୍ରେନିଂ, ଆପଣମାନେ କ'ଣ କରିବେ କୁହନ୍ତୁ? ଅଭିଜ୍ଞତା ଓ ପିଲାମାନେ ପ୍ରଶିକ୍ଷଣ ଆପଣଙ୍କର ଥିଲେ, ଆପଣମାନେ କ'ଣ କରିବେ? ଗେଟ୍ସ କରିବେ। ଆଉ ଯଦି ପିଲାମାନେ ଆପଣଙ୍କର ଖାଲି ଅଭିଜ୍ଞତା ଥିବ ହେଲେ ଆପଣ କ୍ୟାଭଲିନ୍ କରିବେ। ଠିକ୍ ଅଛି, ଆଗକୁ ଯିବା। ବୋଥ୍ ନର୍ମାଲ ଆଣ୍ଡ ଡିଜାବୁଲ ଚିଲଡ୍ରେନ୍ ଷ୍ଟଡି ଇନ୍ ସ୍ପେଶାଲ ସ୍କୁଲ। ନା, ମୁଁ ସ୍ପେଶାଲ ସ୍କୁଲରେ ତ କେବଳ ଆଉ କେବଳ ଦିବ୍ୟାଙ୍ଗ ପିଲାମାନେ ପଢ଼ନ୍ତି ନା, ଭୁଲ ଲେଖା ହେଇଛି। ଡିଜାବୁଲ ଚିଲଡ୍ରେନ୍ ଅଫ୍ ଏ ପର୍ଟିକୁଲାର କ୍ୟାଟେଗୋରି ଷ୍ଟଡି ଇନ୍ ସ୍ପେଶାଲ ସ୍କୁଲ ଚଳିବ, ଦିବ୍ୟାଙ୍ଗ ପିଲାମାନେ ଆପଣଙ୍କର ପଢ଼ନ୍ତି ଏଟା ଚଳିବ। ସେକେଣ୍ଡଟା ପିଲାମାନେ ଚଳିବ ନା? ଦିବ୍ୟାଙ୍ଗ ପିଲାମାନେ ପଢ଼ନ୍ତି ସ୍ପେଶାଲ ସ୍କୁଲରେ, ସେକେଣ୍ଡଟା ଠିକ୍ ଅଛି। ଫାର୍ଷ୍ଟଟା ତ ଆପଣଙ୍କର ପୁରାପୁରି ଭୁଲ ଅଛି ନା? ଫାର୍ଷ୍ଟଟା ଆପଣଙ୍କର ପୁରାପୁରି ଭୁଲ ଅଛି। ଆଗକୁ ଆପଣଙ୍କ ପାଇଁ ଯିବା। ଦେଖନ୍ତୁ ଆଚ୍ଛା ପିଲାମାନେ, କଂକ୍ରିଟଟାକୁ ଆମର ଆଉ କ'ଣ ବୋଲି କୁହାଯାଏ କିରେ କହିଲ? କଂକ୍ରିଟ ଆମେ ଜାଣିଛେ ନା, ଏଇ ଯେଉଁ ପିଲାମାନେ ଆମର ପ୍ରି ଅପରେସନାଲକୁ କୁହାଯାଏ ଆର୍ଲି ଚାଇଲ୍ଡହୁଡ଼, ଆଉ କଂକ୍ରିଟଟାକୁ ଆମେ କ'ଣ ବୋଲି କହୁ ନା? ଲେଟର୍ ଚାଇଲ୍ଡହୁଡ଼ ବୋଲି ଆମେ କହିଥାଉ। କ'ଣ ବୋଲି କହୁରେ?
ଲେଟର୍ ଚାଇଲ୍ଡହୁଡ୍ ବୋଲି ଆମେ କହିଥାଉ। ଆଜି ପିଲାମାନେ କ୍ରିଏଟିଭିଟି ସହିତ କେଉଁଟା ଜଡ଼ିତ ନାହିଁ, ଆମେ ଜାଣିଛେ ଯେଉଁ ଜାଗାରେ ବି ଅରିଜିନାଲିଟି, ଫ୍ଲେକ୍ସିବିଲିଟି, ଡାଇଭରଜେଣ୍ଟ ଥିଙ୍କିଂ ରହିଥିବ, ଏସବୁ ଗୁଡ଼ା ପିଲାମାନେ କ୍ରିଏଟିଭିଟିକୁ ବୁଝାଉଛି ନା। ଏଠି କହୁଛି ଡିପେଣ୍ଡେନ୍ସି, ଡିପେଣ୍ଡେନ୍ସି ପିଲାମାନେ ଆପଣଙ୍କର ପୁରାପୁରି ଅଲଗା ନା, ଠିକ୍ ଅଛି। ଆମା ଆମା ଦେଖ, ହ୍ୱିଚ୍ ଇଜ୍ ନଟ୍ ରିଲେଟେଡ୍ ଟୁ ଦ ଚାଇଲ୍ଡ ସେଣ୍ଟର୍ଡ ଏଜୁକେସନ୍, ମାନେ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ। ଏଇଟା ପିଲାମାନେ ଲାଷ୍ଟ 5 ବର୍ଷ ହେଲା ତୁମେ ଦେଖୁଥିବ, 13ରୁ 18 ପହଞ୍ଚିଗଲେ ହେଲା, ସବୁବେଳେ ପଚାର କେଉଁଟା ଶିକ୍ଷାର୍ଥୀ କୈନ୍ଦ୍ରିକ ନୁହେଁ। ଦେଖ, ଯଦି ଆପଣ କ୍ୱେଶ୍ଚେନ୍ ଆନ୍ସର୍ ମେଥଡ଼ରେ ପଢ଼େଇବେ, ଏ ପିଲାମାନେ ଶିକ୍ଷାର୍ଥୀ କୈନ୍ଦ୍ରିକ କେମିତି ହବ? ହବନି ନା, କେବେ ହବ କିରେ, ହବନି ନା, ପୁରାପୁରି ଅଲଗା ଲେଖା ହେଇ ଦେଖୁଛ ନା। ଆଗକୁ ଯିବା, ହ୍ୱିଚ୍ ଷ୍ଟିମୁଲସ୍ କ୍ରିଏଟ୍ ନେଚୁରାଲ ରେସ୍ପନ୍ସ। ଦେଖରେ ନେଚୁରାଲ ରେସ୍ପନ୍ସକୁ ପିଲାମାନେ କ୍ରିଏଟ୍ କରିବ, ତ ନେଚୁରାଲ ଷ୍ଟିମୁଲସ୍, ନେଚୁରାଲ କଥା କହିଛି ମାନେ ନେଚୁରାଲ, କଣ୍ଡିସନରେ ତ କଣ୍ଡିସନ ହେଇଯିବ, ତ ନେଚୁରାଲ ଷ୍ଟିମୁଲସ୍ କ'ଣ ହୁଏ ନା, ନେଚୁରାଲ ରେସ୍ପନ୍ସକୁ ପିଲାମାନେ ଆପଣଙ୍କର ପ୍ରଦାନ କରିଥାଏ। ଏବେ ଆପଣମାନେ କହିବେ, ଆପଣ ସାର୍ ଏକ୍ଜାମ୍ପଲ୍ ଦିଅନ୍ତୁ। ଦେଖନ୍ତୁ, ଧରାଯାଉ ଆପଣ ପିଲାମାନେ ମଥାରେ ଟିକିଲି ଭଲ ଲାଗୁନି, ଠିକ୍ ଅଛି, ଧରାଯାଉ ଆପଣମାନେ ପିଲାମାନେ ନେଚୁରାଲି ଭଲ ଦେଖାଯାଉଛନ୍ତି। ଏବେ ଆପଣଙ୍କୁ ଗୋଟେ ନେଚୁରାଲି ବର ଗୋଟେ ମିଳିଗଲା, ତ ଆପଣ ବି ନେଚୁରାଲ, ସିଏ ବି ନେଚୁରାଲ, ତ ଏଠି କିଛି କଣ୍ଡିସନର ଆବଶ୍ୟକତା ଅଛି ନାହିଁ। କିନ୍ତୁ ଯଦି ଆପଣ 30 କେଜି ପାଉଡର 15 କେଜି ପିଲାମାନେ ସେଣ୍ଟ ଲଗେଇବେ, ତ ସାମ୍ନାବାଲା ବି ପିଲାମାନେ ଆପଣ ସେଟା କଣ୍ଡିସନ ହେଇଗଲା, ଏବେ ଆପଣଙ୍କୁ ଦେଖିକି ସେ ବେହୋସ ହେଇଯିବ। କିନ୍ତୁ ଯେତେବେଳେ ପିଲାମାନେ ବାହାଘର ସରିଯିବ, ସେ କହିବ ଇଏ କିଏ ଆସ, ଆଗକୁ ଆପଣଙ୍କ ପାଇଁ ଯିବା। ଆଚ୍ଛା ଆଚ୍ଛା ପିଲା, ଦେଖ ଦେଖ ରିପିଟେଡ୍ କ୍ୱେଶ୍ଚନ୍ ଦେଖରେ କହୁଛି ବୋଥ୍ କରିକୁଲାର, ଆଉ ପିଲାମାନେ କୋ କରିକୁଲାର, ମାନେ ପିଲାର ହୋଲିଷ୍ଟିକ୍ ଡେଭଲପମେଣ୍ଟ ହବ ନା। ଦେଖ ଦେଖ କେଉଁଥିରେ ହବ? ୟେସ୍ ପିଲାମାନେ, ଆମର କଣ୍ଟିନ୍ୟୁଅସ୍ ଆଉ କମ୍ପ୍ରିହେନ୍ସିଭ ଇଭାଲୁଏସନ୍ରେ ହବ। ନଡ଼େ କୁଲିଏ କାନା, ତ ଅକା ପରୀକ୍ଷାରେ, ଅକା ପରୀକ୍ଷାରେ ଗିଦ୍ରା କରିକୁଲର ହୋଇଗା, ମାନେ ପାଠ ସହିତ ଯାହା ଜଡ଼ିତ କାନା, ଆର୍ କୋ କରିକୁଲର ହୋଇଗା, ମାନେ ଖେଳ ସହ, ଯେମନ ଆବିଲ କ୍ରିକେଟ, ହକି, ଫୁଟବଲ, ନକା, ତେବେ ଉନିବ ମେତାୟା କଣ୍ଟିନ୍ୟୁଅସ୍ ଆଉ କମ୍ପ୍ରିହେନ୍ସିଭ ଇଭାଲୁଏସନ୍ ବା ମେତାୟା, ଠିକ୍ ଅଛେ। ଆଚ୍ଛା ଏଇଟା ପିଲାମାନେ ପୁରାପୁରି ଅଲଗା ନା, ମାସେମା ଏଜୁକେସନାଲ ଟେଷ୍ଟିଂ ସହିତ କେଉଁଟା ପିଲାମାନେ ଆପଣଙ୍କର ଜଡ଼ିତ ନୁହେଁ, ଦେଖିପାରୁଛନ୍ତି? ବା ଏଇଟାକୁ ପିଲାମାନେ ସେ ବୁଲେଇକି ପଚାରିବ, କହିବ ଯେ ହ୍ୱିଚ୍ ୱାନ୍ ଅଫ୍ ଦ ଫଲୋଇଂ କ୍ୟାନ୍ ନଟ୍ ବି ଏଚିଭ୍ ଥ୍ରୁ ଅବଜର୍ଭେସନାଲ ମେଥଡ଼। ତ ପିଲାମାନେ କ୍ୱେଶ୍ଚେନାରୀ, ଚେକ୍ଲିଷ୍ଟ, ରେଟିଂ ସ୍କେଲ, ଏସବୁ ଗୁଡ଼ା ହବ ନା, ପ୍ରୋଗ୍ରେସ୍ କାର୍ଡ଼ ତ ପିଲାଟାକୁ ଦିଆଯାଏ, ଠିକ୍ ଅଛି। ଆଗକୁ ଆପଣଙ୍କ ପାଇଁ ଯିବା, ଆଜି ପିଲାମାନେ କହିଲରେ ହ୍ୱାଟ ଟାଇପ୍ ଅଫ୍ ମୋଟିଭେସନ୍ ଇଜ୍ ଷ୍ଟାଟସ୍ ଅଫ୍ ଦ ଇଣ୍ଡିଭିଜୁଆଲ, ମାନେ ଆପଣଙ୍କର ପିଲାମାନେ ଯେଉଁ ଭିତରପଟୁ ଆପଣଙ୍କର ମୋଟିଭେସନଟା ଆସେ ତାକୁ କ'ଣ ବୋଲି କୁହାଯାଏ? ଯେଉଁଟା ଆପଣଙ୍କର ଭିତରପଟୁ ଆସେ ତାକୁ କ'ଣ ବୋଲି କୁହାଯିବ? ତାକୁ ଆମେ ଇଣ୍ଟ୍ରିନ୍ସିକ୍ ବୋଲି କହିବା ନା, ଭିତରପଟୁ ମାନେ ହିଁ ହେଉଛି ଇଣ୍ଟ୍ରିନ୍ସିକ୍, ଠିକ୍ ଅଛି ରେ, ଚଳିବ। ବ୍ଲୁ ପ୍ରିଣ୍ଟ ଇଜ୍ ୟୁଜ୍ ଇନ୍ ପ୍ରିପେୟାରିଂ ଦ କ୍ୱେଶ୍ଚେନ୍ ପେପର ବିକଜ୍। ଆଚ୍ଛା ପିଲାମାନେ କେଉଁଥିପାଇଁ ଆପଣ ବ୍ଲୁ ପ୍ରିଣ୍ଟ କରନ୍ତି କିରେ କହିଲ? କେଉଁଥିପାଇଁ ଆପଣ ପରୀକ୍ଷା ପୂର୍ବରୁ ଗୋଟେ ପ୍ଲାନ୍ କରନ୍ତି? କେଉଁଥିପାଇଁ? କ୍ୱେଶ୍ଚେନ୍ ଗୁଡ଼ାକୁ ପୁରା ଇଜି ଆଉ ସିମ୍ପୁଲ କରିବା ପାଇଁ, ଠିକ୍ ଅଛି ଠିକ୍ ଅଛି ନା, ବହୁତ କେଉଁ କେଉଁ ପ୍ରକାର କ୍ୱେଶ୍ଚେନ୍ କରିବେ, ସର୍ଟ କ୍ୱେଶ୍ଚେନ୍ କ'ଣ, ଲଙ୍ଗ କ୍ୱେଶ୍ଚେନ୍ କ'ଣ? ଆଉ ବ୍ଲୁ ପ୍ରିଣ୍ଟରେ ତ ପିଲାମାନେ ସବଜେକ୍ଟିଭିଟି ରହିବନି, ଆଉ ଏଠି କହୁଛି ଇଜି କରିବା ପାଇଁ, ନାଇଁ। ବ୍ଲୁ ପ୍ରିଣ୍ଟ କହିଲେ ପରୀକ୍ଷା ପୂର୍ବରୁ ଆପଣ ଯେଉଁ ପ୍ଲାନ୍ କରନ୍ତି ଯେ କେତେ ମାର୍କର ହବ, ରାଇଟ୍, କେଉଁ କେଉଁଠୁ ପଚାରିବା। ଅଲ୍ ଇଣ୍ଟେଲିଜେଣ୍ଟ ଇଣ୍ଡିଭିଜୁଆଲ ଆର୍ କ୍ରିଏଟିଭ, ନା ନା ନା, ବୁଦ୍ଧିମାନ ପିଲାମାନେ କ୍ରିଏଟିଭ ହେଇନପାରନ୍ତି। କାହିଁକି ନା ଆପଣ ଦେଖିବେ କିଛି କିଛି ପିଲାମାନେ ଖାଲି ପାଠରେ ପିଲାମାନେ ବୁଦ୍ଧିମାନ ଥିବେ, କିନ୍ତୁ ଆପଣ ଯଦି କିଛି କ୍ରସ୍ କ୍ୱେଶ୍ଚେନ୍ ପଚାରିଦେବେ ନା, ସେମାନେ କିଛି କହିପାରନ୍ତି, ତ କୁହାଯାଇପାରିବ। କିନ୍ତୁ କ୍ରିଏଟିଭ ପିଲାମାନଙ୍କର ଡାଇଭରଜେଣ୍ଟ ଥିଙ୍କିଂ ଥାଏ,
बिल्कुल ठीक अच्छे। सेकंड तो पिला मैंने ठीक अच्छे ना, आम जाइे जो जगह रे भी क्रिएटिविटी वार्डटा थी आम डाइवर्जेंट थिंकिंग करा तो टू आवर ठीक अच्छे है आपको आपण जावा व्हिच इज मेनली रिक्वायर्ड फॉर मॉडल मेकिंग। आज पिला मैंने मॉडल को तैयारी कर मॉडल मैंने कौन ना मैंने गोटे जिनसर पूरा प्रतिरूप पिला मैंने मॉडल बोली कह जाए तो धर जाओ आप मोर प्रतिरूप बा प्रतिबिंब को पिला मैंने तैयारी करेंगे तो आपणकर हैंड आउ आई कोऑर्डिनेशन ठीक हेबा दरकार माने कहीं मत देखी देखी आप बनइबे धर जाओ मत देखी देखी पिला मैंने आपणकर धन को देखीदे तो पिला मैंने बॉडी मोर किंतु पिला मैंने ओठटा को आपणकर धन भलिया करदे किंवा चुट्टी पिला मैंने मोर आपणकर धन भय लगेदे तो बॉडी पिला मैंने पुअर किंतु आपणकर बाकी सब आपणकर अलगा है जीवो तेनाली हैंड आई कोऑर्डिनेशन रही निहाती दरकार असुविधा हो मॉडल पूरा मॉडल माने पूरा अबिकल ठीक अच्छे आगे जीवा देख आज पिला मैंने पावलो जो एक्सपेरिमेंट करते पिला मैंने कंडीशन कोडा कल कंडीशन मन पकाओ बेल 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 बाजिले आपणकर लाल बाहर खाइला तो बेलटा हूँ पिला मैंने कंडीशन सालाइवा नुहे खाली बेल बेल देख मु तुमको सब एग्जांपल दिए धरा जाओ राति पिला मैंने 10:15 है लाइट ऑफ है राति 10:15 है मोबाइल फोन बाजिला कथा हल 10 बाजिला अलार्म है बाजिला कथा हल तो अलार्मटा हूँ पिला मैंने आपणकर कंडीशन सही भाया बेलटा हूँ पे कंडीशन ठीक अच्छे फ्लैश तो पे आपण को रेस्पन्स ठीक अच्छे आपको जीवा कौच पे जेस्लाट थियोरी कह सहित तो जड़ित तो नुहे देख यू लिखिदेव जेस्लाट थियोरी पे पपका लुईन कहलर एम सहित जड़ित कितु स्किनर बी एफ स्किनर थियोरी सहित पे जड़ित नुहे ठीक अच्छे आम्मा आम्मा देख रे इनक्लूसिव एजुकेशन कहले आपण कौन बुझे इनक्लूसिव एजुकेशन कहले पे कौन बुझे कहले आम्मा देख देख जो आमर जाति धर्म लिंग निर्विशेष समस्ते मिलमिशिकी पढ़ती ताको पिला माने इनक्लूसिव बोली कहा जीवो ना राइट रे ए देखंतु एटी पिला माने आपण कन्फ्यूजन हेबेनी नॉर्मली एटी आपण माने कन्फ्यूजन हे जाउ होची जोठी बोथ आपणकर रेगुलर पिला सॉरी बोथ रेगुलर टीचर आउ रिसोर्स टीचर रुहंती ताको कोन बोली कहा जाए देख याको इनक्लूसिव करिवनी कोन करिवो काकिना नॉर्मल शिक्षक भी अछंती आउ रिसोर्स माने दिव्यांग मानकर शिक्षक भी अछंती तो ताकु पिला माने इंटीग्रेटेड बोली कहा जाए स्पेशल स्कूल रे केवल रिसोर्स टीचर माने रुहंती ठीक अछि इनक्लूसिव रे रेगुलर टीचर माने रुहंती इंटीग्रेटेड रे पिला माने काकिना नॉर्मल पिलांक सहित दिव्यांग पिला माने मिली मिसिकी पढ़ंती किंतु दिव्यांग पिलांक पाइना स्वतंत्र फैसिलिटीज रही थाए तेणुकर इंटीग्रेटेड बोली आम कहा जाए ठीक अच्छे रेगुलर एंड रिसोर्स टीचर ठीक अच्छे आपको जीवा आम्मा आईक्यू रो पिला मैंने फर्मूला कौन करे कहल आईक्यू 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 रो फर्मूला कौन हो आम जाने मेंटल एज बाय क्रोनोलॉजिकल एज इंटू पिला मैंने 100 ना मेंटल एज बाय क्रोनोलॉजिकल एज इंटू 100 ले आमर कौन हो ना आईक्यू हो देख पुणी पिला मैंने माने सेटा कोई बुले बाजके कि पचारुची कोची जदि मेंटल एज आउ क्रोनोलॉजिकल एज समान हबो मेंटल एज आउ क्रोनोलॉजिकल एज पिला माने आपनकर समान हेले ताकु कोन बोली कहा जाए ताकु आमे कोन बोली कहिबारे कहिलो एवरेज बोली आमे कहिबा ना कोन बोली कहे पिला माने एवरेज जेतु समान माने एवरेज बोली आमे कहिबा चलिबो आकु जीवा व्हिच वन डज नॉट कम अंडर द स्कोप ऑफ एजुकेशनल साइकोलॉजी माने एजुकेशनल साइकोलॉजी सहित कौटा पिला माने जड़ित नुहे देखा देखो ठीक अच्छे
टू स्टडी व्हाट द इंडिविजुअल बिहेवियर ऑट टू बी आरे आरे ना पिलार बिहेवियर को पिलार कॉन्शियस बिहेवियर को पिलार सबकॉन्शियस बिहेवियर को माने बिहेवियर को राको हमें करी पारिबा साइकोलॉजी रे किंतु से भविष्यत रे से कौन हबो ताकु पिला माने आपण केमितिका स्टडी करिवे ताकु तो स्टडी करा जाई पारिबो ने रे भविष्यत रे से कौन हबो केमति करिवे करी पारिबे ने ठीक अछि आकु छिबा एटा पिला माने बहुत ही गुरुत्वपूर्ण मु बारंबार बारंबार कहे ना पिलार डेवलपमेंट केमितिका हुए मने रखिबो सबबेले जनरल रु पिला माने स्पेसिफिक हुए डेवलपमेंट पिला माने केमितिका हुए रे जनरल रु स्पेसिफिक हुए स्पेसिफिक रु पिला माने जनरल करिवोनी केमिति हुए रे जनरल रु आपनकर स्पेसिफिक हुए डेवलपमेंट केमिति हुए जनरल रु स्पेसिफिक ठीक अछि आपको जीवा डेवलपमेंट प्रोसेस इज यूनिडायरेक्शनल यूनिफॉर्म सबले समान भाग यात्रा करछि समान केमिति मु समान तो नहि ना ना डेवलपमेंट प्रोसेस इज यूनिफॉर्म अच्छा माने हाँ ठीक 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 ना डेवलपमेंट प्रोसेस इज यूनिफॉर्म एट द अर्ली चाइल्डहुड स्टेज माने समस्त ऊपर छोट बेले डेवलपमेंट समान हुए ना तापरे लेटर चाइल्डहुड रे के स्लो हुए हो सेकंड टा तो पिला माने ठीक अछि सेकंड टा पिला माने ठीक अछि ना ठीक स्लो हुए माने डेवलपमेंट मो मतरे बहुत पिला माने मो मतरे बहुत अपन को फॉल्स ग्रोथ टा पिला माने कम हुए डेवलपमेंट टा तो पिला माने स्लो हुए बोले तो कहबा ठीक हो ना डेवलपमेंट स्लो केमती हो को ना डेवलपमेंट स्लो केमती हो आ की पे स्लो हो बहुत तुरु केमती तुरु माने छोटो बेले पूरा समान हुए आ पिला माने ए जो बड़ो हेले टिके आपण कर डेवलपमेंट टा आपण कर बढ़िया बढ़िया रे बढ़िया रे मागी ता बहुत ठीक अछि बहुत ठीक अछि बहुत आपण कर ठीक अछि ठीक अछि द डेवलपमेंट प्रोसेस इन अर्ली चाइल्डहुड इज यूनिफॉर्म आउ पिला लेटर चाइल्डहुड रे आपण को स्लो हुए ठीक अछि रे तो बहुत आपण को डर बहुत अमागा टरेलाम टरेलाम असब ए भीतर पचारे छि पिला माने आपण को केमिति सेटा मा डेवलपमेंट रो प्रिंसिपल ले लिखा है छि बीएड बही रे मु चेक करली डेवलपमेंट रो प्रिंसिपल ले लिखा है छि ठीक अछि कोच ए भीतर पिला माने आपण को कोटा ठीक नहे बोली पचारी छि डेवलपमेंट गुटे पिला माने हमरो लाइफ लॉन्ग प्रोसेस ठीक अछि आना माना ना एड तो पूरा भूल लिखा है जाओ कौन कहबे डेवलपमेंट इज इंडिविजुअलिस्टिक एड तो पिला माने केबे स्टॉप हुए ने जाई छे ठीक अछि आपको जीवा ए भीतर कोटा गोटे पिला माने मोटिवेशन सॉरी व्हिच प्रोसेस इज द मोटिवेशन आपण माने जो पिला माने मोटिवेशन मोटिवेट हो छथि एटा गुटे आपण को कोठी हो छथि कहले मोटिवेशन आपण कोठी होथि आपण को माइंड रे हुए तेन करे या गोटे पिला माने मेंटल इमोशनल करिवो इमोशन माने रागीबा रुसीबा से बडा इमोशन ठीक अछि व्हाट टाइप ऑफ क्वेश्चन शुड द टीचर आस्क आइडेंटिफाई क्रिएटिव चिल्ड्रन आपण केमिति जानिबे जे पिलाटा आपण को क्रिएटिव बोली केमिति जानिबे आमे जानिछे जो जगह रे भी आपण को कोन लेखा हिथिबो ओरिजिनलिटी फ्लेक्सिबिलिटी डाइवर्जेंट थिंकिंग आपण माने कोन करिवे रे क्रिएटिव आपण करिबा क्रिएटिविटी करिवे ना ठीक अछि आकु जीवा आमा आमा ठीक अछि आकु आपण को पई जीवा अच्छा पिला माने डिस्केसिया डिस्केसिया गुटे कोन करे बा डिसलेक्सिया डिसलेक्सिया गुटे पिला माने कोन आमे जानि छे गुटे पिला रो पढ़ी बारे प्रॉब्लम थिले ताको कोन बोली कहा जाए डिसलेक्सिया बोली कहा जाए लेखी बारे हेले डिसग्राफिया मैथमेटिक्स रे हेले डिसकाल्कुलिया मोटर कोऑर्डिनेशन हेले डिसप्रैक्सिया
ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍ରେ ଆଫାସିଆ, କମ୍ୟୁନିକେସନ୍ରେ ଆମର ଅଟିଜିମ୍, ଆଉ ଅଳ୍ପ ସମୟ ମନେ ରଖିଲେ ତାପରେ ଭୁଲିଗଲେ କ'ଣ ହେଇଯିବ ରେ ଆପଣଙ୍କର ADHD, କ'ଣ ହେଇଯିବ ପିଲାମାନେ ADHD, ଠିକ୍ ଅଛି ଆଗକୁ ଯିବା। ଆଜି ପିଲାମାନେ ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ଭାରତରେ ଆମର କେବେ ଆରମ୍ଭ ହେଲାରେ, ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ଆମର ଭାରତରେ କେବେ ଆରମ୍ଭ ହେଲା ଦେଖ, 1950, 1900 ପିଲାମାନେ 60, 1950, 1960ରେ ଆମର ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ଭାରତରେ ଆରମ୍ଭ ହେଇଥିଲା। ଆମାନା ମାନାନା ଦେଖ, ଇନ୍ ଏ ମୋଟିଭେଟେଡ୍ ଲର୍ଣ୍ଣିଂ ସିଚୁଏସନ୍ ଦ ଲର୍ଣ୍ଣର। ଆଚ୍ଛା ପିଲାମାନେ କହିଲରେ, ଗୋଟେ ପିଲାଟା ମୋଟିଭେଟ୍ ଅଛି, ବର୍ତ୍ତମାନ ସେ କ'ଣ କରିବ କ'ଣ କରିବ, ତାମାନେ ତିନିଟା ଭୁଲ ଥିବ ନା। ମୋଟିଭେଟ୍ ଅଛି ମାନେ ମେମୋରାଇଜ୍ ତ କେବେ କରିବନି, ଏକ୍ଜାମିନେସନ୍ ପାଇଁ ପ୍ରିପେୟାର ବି ହେଉନି, ମେମୋରାଇଜ୍ ମାନେ ତ ଘଷା ପଦ୍ଧତି, ସେ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବ, ଠିକ୍ ଅଛି ଆଗକୁ ଯିବା। ନେକ୍ସଟ କ'ଣ ଲେଖା ହେଇଛି, ଆଜି ପିଲାମାନେ ଆପଣଙ୍କର ଯେଉଁ ଏଣ୍ଟ୍ରାନ୍ସ ଗୁଡ଼ା ହେଉଛି, ସିଟି, ବିଏଡ୍, ଓଟିଇଟି, ଏଗୁଡ଼ା ଆପଣଙ୍କର କେଉଁ ଟାଇପ୍ର ପରୀକ୍ଷା କିରେ କହିଲ, ସିଟି, ବିଏଡ୍, ଓଟିଇଟି, ଏଗୁଡ଼ା ହେଉଛି ଆମର ପ୍ଲେସମେଣ୍ଟ, କ'ଣ ପିଲାମାନେ ପ୍ଲେସମେଣ୍ଟ, ଠିକ୍ ଅଛି ନା। ହେଲା କ୍ଲାସ୍ ସମୟରେ କିମ୍ବା କ୍ଲାସ୍ର ଏଣ୍ଡରେ ଫର୍ମେଟିଭ, ଆଉ ପ୍ରୋବ୍ଲେମଟାକୁ ଜାଣିବା ପାଇଁ ହେଲେ ଡାଇଗ୍ନୋଷ୍ଟିକ୍, ବର୍ଷ ଶେଷରେ ହେଲେ ସାମିଟିଭ। ସେମିତି ଏସେସମେଣ୍ଟ ପିଲାମାନେ ଆପଣଙ୍କର ମନେ ଅଛି ରେ, ଏସେସମେଣ୍ଟ ଫର୍ ଲର୍ଣ୍ଣିଂ, ଫର୍ ମାନେ କ'ଣ କିରେ ଫର୍ମେଟିଭ, ଫର୍ ମାନେ କ'ଣ ପିଲାମାନେ ଫର୍ମେଟିଭ, ଆଉ ଅପ୍ ମାନେ ପିଲାମାନେ ଅପ୍ ମାନେ ଆମର ସାମିଟିଭ, ଆଉ ଏଜ୍ ଲର୍ଣ୍ଣିଂ ମାନେ ନିଜକୁ ନିଜେ ପିଲାମାନେ ତାକୁ ବି ଆମେ ଫର୍ମେଟିଭ ବି ଆମେ କହିପାରିବା। ଆଉ ଯଦି ଆପଣଙ୍କୁ ପିଲା, ଏଇଟା ତ ରିପିଟେଡ୍ କ୍ୱେଶ୍ଚିନ୍, ଦେଖ ଏଇ ଭିତରୁ କେଉଁଟା ଫ୍ରି ରେସ୍ପନ୍ସ ନୁହେଁ, ମାନେ ଆପଣ ନିଜ ମନରୁ କରିପାରିବେନି, ଦିନ ବେଳେ ଗଛ କେଉଁ ଗ୍ୟାସ୍ ଛାଡ଼େ, ଏହାର ତ ଗୋଟେ ହିଁ ଉତ୍ତର ଏଇଟା। ବଟ୍ ଧରାଯାଉ ପତ୍ରର କାମ ମନରୁ କରିପାରିବେ, ଜଳର କାମ ମନରୁ, ଷ୍ଟିକ୍ର କାମ ମନରୁ, ଠିକ୍ ଅଛି ଆଗକୁ ଯିବା। ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ ପିଲାମାନେ MLE କେବେଠାରୁ ଆରମ୍ଭ ହେଲା କିରେ କହିଲ, ଆମେ ଜାଣିଛେ 2007, 2008ରେ ପିଲାମାନେ ଆମର କ'ଣ ହେଲା ନା, ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ ବା ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆଉ ଭାରତରେ ପିଲାମାନେ କେତୋଟି ଲାଙ୍ଗୁଏଜ୍ରେ ଆପଣଙ୍କର ବହି ପବ୍ଲିଶ ହୁଏ, ମାନେ ଓଡ଼ିଶାରେ ଆମର 10ଟି ଲାଙ୍ଗୁଏଜ୍ରେ, ଠିକ୍ ଅଛି। ଆଉ ଗୋଟେ ପିଲାମାନେ ମନେ ରଖିବ ରେ, ଏ ବୁଲୁ ବୁଲୁ ରେ, ଦେଖ ଗତକାଲି ପିଲାମାନେ 2011ର ସେନ୍ସସ୍ ଉପରେ ପିଲାମାନେ ଗୋଟେ ଆପଣଙ୍କର ଭିଡ଼ିଓ ମୁଁ ଆପଣଙ୍କୁ ବନେଇଦେଲି, ଆପଣଙ୍କର ମନେ ଅଛି ନା, ମନେ ଅଛି ନା, ଏ ବୁଲୁ ଗତକାଲି ବନେଇଥିଲି ଯେ, ମନେ ପକାଅ। ସେଇଠି ଝିଅମାନଙ୍କର ପିଲାମାନେ କେତେ, ଝିଅମାନଙ୍କର 65.46, ରାଇଟ, ଆଉ ପୁଅମାନଙ୍କର ପିଲାମାନେ କେତେ, 82.14 ହେଉଛି ଆପଣଙ୍କର ପୁଅମାନଙ୍କର, ଆଉ ଓଭରଅଲ୍ ପିଲାମାନେ ଆପଣଙ୍କର କେତେ, ଓଭରଅଲ୍ 74%, ରାଇଟ। କିନ୍ତୁ 5 ମିନିଟ୍ର ଭିଡ଼ିଓ, 5 ମିନିଟ୍ରେ ଆପଣଙ୍କର ପିଲାମାନେ 40ଟା ଖଣ୍ଡେ ପ୍ରଶ୍ନ, କିନ୍ତୁ ଆପଣମାନେ 5 ମିନିଟ୍ ବି ସମୟ କାଢ଼ିକି ଦେଖୁନାହାନ୍ତି, ଆଉ କ'ଣ କରାଯାଇପାରିବ କୁହନ୍ତୁ। ମୋ ଛୁଆମାନେ ଏତେ ବ୍ୟସ୍ତ ରହୁଛନ୍ତି ଯେ ସେମାନେ 5 ମିନିଟ୍ ସମୟ ପାଉନାହାନ୍ତି ରେ, 5 ମିନିଟ୍ ଲାଗିବ, 5 ମିନିଟ୍ ଲାଗିବ କେଉଁଟାକୁ ଦେଖିବା ପାଇଁ, ଠିକ୍ ଅଛି। ଆସ ଆଗକୁ ପିଲାମାନେ ଆପଣଙ୍କ ପାଇଁ ଯିବା, କ'ଣ କହିଛି, ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ନଟ୍ ରିଲେଟେଡ୍ ଟୁ ଚାଇଲ୍ଡ ସେଣ୍ଟର୍ଡ ଟିଚିଂ ଆଣ୍ଡ ଲର୍ଣ୍ଣିଂ। ଏ ଭିତରୁ ପିଲାମାନେ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନକୁ କେଉଁଟାକୁ ଆପଣଙ୍କର ବୁଝଉନି, ତାମାନେ ଗୋଟେ ନେଗେଟିଭ୍ ଲେଖା ହେଇଥିବ। ଦେଖ ଆମେ ପିଲାର ଏକ୍ସପେରିଏନ୍ସକୁ ନେଇକି ଆପଣଙ୍କର ପଢ଼େଇବା, ପିଲାର ହୋଲିଷ୍ଟିକ୍ ଡେଭଲପମେଣ୍ଟ ଆପଣଙ୍କର ହେବ, ରାଇଟ, ସେଲ୍ଫ ଲର୍ଣ୍ଣିଂ ଉପରେ ଗୁରୁତ୍ୱ ଦେବା। ଏଠି କହିଛି ଖାଲି କ୍ଲାସରୁମ୍ ଟିଚିଂ, ଏଇଟା ପୁରାପୁରି ନେଗେଟିଭ୍ ଅଛି ନା, ନେଗେଟିଭ୍, ରାଇଟ ରେ। ହେଲା ଆଜି ପିଲାମାନେ ଏଇ ଭିତରୁ କେଉଁଟା ଗୋଟିଏ ଇଭାଲୁଏସନ୍ ଟୁଲ୍ ନୁହେଁ, ଦେଖ ବା ଅବଜର୍ଭେସନ୍ ମାଧ୍ୟମରେ କେଉଁଟା କରାଯାଇପାରିବ ନାହିଁ, ମାନେ ଗୋଟିଏ ପିଲାମାନେ ଆପଣଙ୍କ ନେଗେଟିଭ୍ ଥିବ, ଦେଖ ଚେକ୍ଲିଷ୍ଟ, ରେଟିଂ ସ୍କେଲ୍, ହୋମ୍ ଟାସ୍କ ଚଳିବ, କିନ୍ତୁ ପ୍ରୋଗ୍ରେସ୍ କାର୍ଡ଼ ତ ଆପଣଙ୍କର ପିଲାଟାକୁ ଦିଆଯାଏ ନା, ନେଗେଟିଭ୍ ଅଛି। ଆଗକୁ ଯିବା,
ହ୍ୱିଚ୍ ୱାନ୍ ଇଜ୍ ନଟ୍ ଏ ଷ୍ଟେପ୍ ଇନ୍ ଏକ୍ସପେରିମେଣ୍ଟାଲ୍ ଲର୍ଣ୍ଣିଂ, ମାନେ ଏକ୍ସପେରିମେଣ୍ଟାଲ୍ ଲର୍ଣ୍ଣିଂରେ ଏ ଭିତରୁ କେଉଁଟାକୁ ଆମେ କରିନଥାଉ। ଦେଖ ଏକ୍ସପେରିମେଣ୍ଟ ଆମେ କରୁଛେ ତ ଏକ୍ସପେରିମେଣ୍ଟରୁ ତ ପିଲାମାନେ ପ୍ରୋବ୍ଲେମଟାକୁ ଆମେ ଜାଣିବା ନିହାତି, ପ୍ରୋବ୍ଲେମଟାକୁ ଜାଣିବା, କନକ୍ଲୁଜନ୍ ବି ଡ୍ର କରିବା। ଏଠି ଜ୍ଞାନ ସଂଗଠନ ଗୋଟେ କ'ଣ ଅଲଗା ଅଛି ନା, ପୁରାପୁରି ଜ୍ଞାନ ସଂଗଠନ ପୁରାପୁରି ଅଲଗା ଅଛି, ଚଳିବ ରେ। ଆଗକୁ ଯିବା। ହ୍ୟାଲୋ ଫ୍ରେଣ୍ଡସ, ହ୍ୟାଲୋ ଫ୍ରେଣ୍ଡସ, ଫ୍ରେଣ୍ଡସ ଏବେ ଆସିଲା, ଫ୍ରେଣ୍ଡସ ଆସିବ ଆସିବ ଆସ ଫ୍ରେଣ୍ଡସ। କହୁଛି ଏଇ ଭିତରୁ ପିଲାମାନେ କେଉଁଟା ମିନିଙ୍ଗଫୁଲ ଲର୍ଣ୍ଣିଂକୁ ଆପଣଙ୍କର ବୁଝାଉନି, ଠିକ୍ ଅଛି। ଦେଖ ଏଥିରେ ଏନଗେଜମେଣ୍ଟ ଆପଣଙ୍କର ରହିବ, ଆମେ ଏକ୍ସପ୍ଲେନ୍ ବି ଆପଣଙ୍କର କରିବା, ଇଲୁଷ୍ଟ୍ରେସନ୍ ମାନେ ତ ବ୍ୟାଖ୍ୟାକରଣ, ଠିକ୍ ଅଛି ନା। ଡେମନଷ୍ଟ୍ରେସନ୍ ପିଲାମାନେ ଆପଣଙ୍କର ମୁଣ୍ଡିଆ ମେଥଡ଼, ମୁଣ୍ଡିଆ ତ ଡେମନଷ୍ଟ୍ରେସନ୍ ପିଲାମାନେ ଆପଣଙ୍କର ପୁରାପୁରି ନେଗେଟିଭ ନା, ଠିକ୍ ଅଛି। ଆଗକୁ ଯିବା। ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ରିଲେଟେଡ୍ ଟୁ ଦ ଲର୍ଣ୍ଣର୍ସ ହ୍ୟାଣ୍ଡ ରାଇଟିଂ, ମାନେ ଗୋଟେ ପିଲାର ହ୍ୟାଣ୍ଡ ରାଇଟିଂ ସହିତ କେଉଁଟା ଜଡ଼ିତ। ଆମେ ମେଚୁରେସନ୍ କହିପାରିବା, ପିଲାଟା ଆପଣଙ୍କର ମେଚ୍ୟୁର ହେଲେ ଲେଖିବ, ମେଚୁରେସନ୍ କହିପାରିବା। ଫ୍ୟାମିଲି, ଏନଭାରମେଣ୍ଟ, ପିର୍ ଗ୍ରୁପ ଏଗୁଡ଼ା ପୁରାପୁରି ଅଲଗା ନା, ଲେଖା ସହିତ ତାଙ୍କର କ'ଣ ସମ୍ପର୍କ। ଆଗକୁ ଯିବା ନେକ୍ସଟ। ଆଚ୍ଛା ପିଲାମାନେ ଏଇ ଭିତରୁ କେଉଁଟା ଗୋଟିଏ ଏକ୍ସଟ୍ରିନ୍ସିକ୍ ମୋଟିଭେସନ, ଦେଖ ମାନେ ବାହାର ପଟୁ ଆସିବ ନା। ଦେଖନ୍ତୁ ଆପଣଙ୍କର ଆଗ୍ରହ, ଆପଣଙ୍କର ସେଲ୍ଫ ଏଷ୍ଟିମ୍, ଆପଣଙ୍କର ସେଲ୍ଫ ସାଟିସ୍ଫେକ୍ସନ ଏଗୁଡ଼ା ଭିତର ପଟୁ ଆସେ। ଧରାଯାଉ ଆପଣ କାହାରିକୁ ପାନିସମେଣ୍ଟ ଦେବେ, ପିଟିବେ କିମ୍ବା ବକିବେ, ଗାଳି ଦେବେ, ଭିତର ପଟୁ ଗାଳି ଦେଇ ହୁଏ ଦେଇ ହୁଏନି ପିଲାମାନେ, ତ ପାନିସମେଣ୍ଟ ହେଉଛି ଆପଣଙ୍କର ଏକ୍ସଟ୍ରିନ୍ସିକ୍, ଠିକ୍ ଅଛି। ଆଗକୁ ଯିବା। ଏ ଭିତରୁ କେଉଁଟା ଗୋଟିଏ ଲର୍ଣ୍ଣିଂର ନେଚର ନୁହେଁ, ଆମେ ଜାଣିଛେ ଲର୍ଣ୍ଣିଂ ହେଉଛି ପିଲାମାନେ ଗୋଟେ ଆକ୍ଟିଭ ପ୍ରୋସେସ, ଲର୍ଣ୍ଣିଂ ପାଇଁ ଗୋଟେ ଉଦ୍ଦେଶ୍ୟ ଥିବା ଦରକାର, ଲର୍ଣ୍ଣିଂ ହେଉଛି ଗୋଟେ ୟୁନିଭର୍ସାଲ ଲିମିଟେଡ୍ ଟୁ ଏଜ୍, ନା ନା, ଲର୍ଣ୍ଣିଂ ତ ପିଲାମାନେ ଲାଇଫ୍ ଲଙ୍ଗ୍ ନା। ଏ ଗୋଟେ ଏଜ୍କୁ ଆପଣଙ୍କର କେମିତିକା ଲିମିଟେଡ୍ ହେବ, ହେବନି। ପିଲାମାନେ ସମସ୍ତେ କ୍ଲାସ୍କୁ 240p ଦେଖୁଛ, ଥରେ କ୍ଲାସ୍କୁ ପିଲାମାନେ ସମସ୍ତେ 240p ହିଁ ଦେଖିବ ହେଲା। ହେଲେ 8 ଘଣ୍ଟା ଆମେ କ୍ଲାସ୍ କଲେ 1 GB ସରିବ, 8 ଘଣ୍ଟାରେ 1 GB ସରିବ, 8 ଘଣ୍ଟାରେ। ଆଗକୁ ଯିବା। ଏଇ ଭିତରୁ କେଉଁଟା ଆପଣଙ୍କର ଠିକ୍ ନୁହେଁ, ଦେଖ ସୋଇଂ ଇମ୍ପାର୍ସିଆଲ ଆଟିଚ୍ୟୁଡ଼, ଆମେ ପିଲାମାନେ ଇମ୍ପାର୍ସିଆଲ ମାନେ ପାର୍ସିଆଲିଟି କେବେ କରିବାନି, ଠିକ୍ ଅଛି। ଆମେ କେବେ କମ୍ପାରିଜନ୍ କରିବାନି, ବିଲକୁଲ ଠିକ୍। ଏଠି କହିଛି ନଟ୍ ଗିଭିଂ ମ୍ୟାକ୍ସିମମ୍ ସ୍କୋପ୍ ଟୁ ଚିଲ୍ ଚାଇଲ୍ଡ, ପିଲାକୁ ଅଧିକ ସ୍କୋପ୍ ଦେବାନି, ଏଠି ତ ଭୁଲ ଲେଖା ହେଇଛି ରେ, ଏଟା ଭୁଲ ଲେଖା ହେଇଛି, ଭୁଲ ଲେଖା ହେଇଛି। ଆଉ ଏଠି ପିଲାମାନେ ଆକ୍ଚୁଆଲି ଦୁଇଟା ଆପଣଙ୍କର ଭୁଲ ହେବ। ଦେଖ ଦେଖ ଆମେ ଇମ୍ପାର୍ସିଆଲ ହେବା, କମ୍ପାରିଜନ୍ କରିବାନି, ଠିକ୍ ଅଛି, କିନ୍ତୁ ନଟ୍ ଗିଭିଂ ମ୍ୟାକ୍ସିମମ୍ ସ୍କୋପ୍, ଆମେ ପିଲାମାନଙ୍କୁ ଅଧିକ ସ୍କୋପ୍ ଦେବାନି। ଏବେ ତୁମେ ନିଜେ କୁହ ଏଇଟା ପିଲାମାନେ ଠିକ୍ ଲେଖା ହେଇଛି କି ଭୁଲ ଲେଖା ହେଇଛି ନା। ଏଇଟା ଆମେ ତ ପିଲାମାନଙ୍କୁ ତ ସ୍କୋପ୍ ଦେବା ନା। ତାପରେ ଦେଖ ଏଇଟା ଅନ୍ୟମାନଙ୍କ ସାମ୍ନାରେ ପିଲାକୁ ପ୍ରଶଂସା କରିବା, ଏଇଟା ବି ପିଲାମାନେ ଆପଣଙ୍କର ଭୁଲ ଲେଖା ହେଇଛି ନା। ଆମେ କେବେ ପ୍ରଶଂସା କରିବା ନହେଲେ ହିଂସା ହେବେ, ହିଂସା ହିଂସା ହେବେ, ଠିକ୍ ଅଛି। ତ ବି ଆଉ ଡି ପିଲାମାନେ ଆପଣଙ୍କର ବହୁତ ଭୁଲ ଅଛି, ବହୁତ ଭୁଲ ଅଛି, କିନ୍ତୁ ଏଇଠି ତ ଡାହା ଭୁଲ ଅଛି, ଠିକ୍ ଅଛି। ଆଗକୁ ଯିବା। ଦେଖ ଆଜି ପିଲାମାନେ ଯେଉଁ ଜାଗାରେ ବି ଏକ୍ସପେରିଏନ୍ସ ଆଉ ଟ୍ରେନିଂ ମାନେ ଅଭିଜ୍ଞତା ଓ ପ୍ରଶିକ୍ଷଣ କହିଥିବ, ଆପଣମାନେ କ'ଣ କରିବେ କୁହନ୍ତୁ। ଅଭିଜ୍ଞତା ଓ ପ୍ରଶିକ୍ଷଣ ଥିଲେ କ'ଣ କରିବେ, ଦେଖ ଅଭିଜ୍ଞତା ଓ ପ୍ରଶିକ୍ଷଣ ଥିଲେ କ'ଣ କରିବେ, ଆମେ ପିଲାମାନେ ଗେଟ୍ସ କରିବା, ଗେଟ୍ସ। ଆଉ ଯଦି ଖାଲି ପିଲାମାନେ ଆପଣଙ୍କୁ ଅଭିଜ୍ଞତା କହିଥିବ, ଆମେ କ୍ୟାବଲିନ୍ କରିବା, ଠିକ୍ ଅଛି ରେ। ଆଚ୍ଛା ପିଲାମାନେ ଦେଖ କଣ୍ଟିନ୍ୟୁଅସ୍, ହ୍ୱିଚ୍ ଅଫ୍ ଦ ଫଲୋଇଂ, ଏ ଭିତରୁ କେଉଁଟା ପିଲାମାନେ କଣ୍ଟିନ୍ୟୁଅସ୍ ନୁହେଁ। ଯଦି କଣ୍ଟିନ୍ୟୁଅସ୍ ନୁହେଁ ମାନେ ଲିମିଟେଡ୍ ହେଇଥିବ ନା, ଗୋଟେ ସର୍ଟେନ୍ ଏଜ୍ ପର୍ଯ୍ୟନ୍ତ ହେଉଥିବ। ଦେଖନ୍ତୁ ମୋଟିଭେସନ୍ କଣ୍ଟିନ୍ୟୁଅସ୍, ଲର୍ଣ୍ଣିଂ କଣ୍ଟିନ୍ୟୁଅସ୍, ଡେଭଲପମେଣ୍ଟ କଣ୍ଟିନ୍ୟୁଅସ୍, କିନ୍ତୁ ଗ୍ରୋଥ୍ ତ ପିଲାମାନେ ଲିମିଟେଡ୍ ନା। ଆପଣଙ୍କର ହାଇଟ୍ ୱେଟ୍ ବଢ଼ିବା ଗୋଟେ ଲିମିଟେଡ୍ ସମୟ ପର୍ଯ୍ୟନ୍ତ ହେବ। ଧରାଯାଉ ଏବେ ପିଲାମାନେ ମୁଁ କହିବି ମୁଁ ପିଲାମାନେ 50 kg କମ୍ପ୍ଲେନ୍ ପିଇବି, ଆମର ହାଇଟ୍ ବଢ଼ିବ, ଆଉ ବଢ଼ିବ କିରେ, ବଢ଼ିବନି, ଆମେ ବର୍ତ୍ତମାନ ବୁଢ଼ା ହେଲୁଣି, ଆସ
ଦେଖ ଏଇ ଭିତରୁ ପିଲାମାନେ କେଉଁଟା ବହୁତ ଆପଣଙ୍କର କ୍ୱାଣ୍ଟିଟେଟିଭ ଆଉ ଆପଣଙ୍କର କ୍ୱାଲିଟେଟିଭ ଦେଖରେ ମାନେ ମାର୍କ ବି ଆମେ ଦେଉ ତା ସହିତ ଗୁଣ ଗୁଣ ଗୁଣକୁ ବି ପିଲାମାନେ ଫୋକସ୍ କରୁ ଦେଖରେ ୟେସ୍ ପିଲାମାନେ ଇଭାଲୁଏସନ୍ ନା ଇଭାଲୁଏସନ୍ ଆମର ପିଲାମାନେ କ'ଣ ହେଇଯିବ ରେ ବହୁତ ଆପଣଙ୍କର କ୍ୱାଣ୍ଟିଟେଟିଭ ଆଉ ପିଲାମାନେ କ୍ୱାଲିଟେଟିଭ କିନ୍ତୁ ମନେ ରଖିବ ପିଲାମାନେ ଯେଉଁଠି ଆପଣଙ୍କର କହିଥିବ ନା ଓନ୍ଲି ମାର୍କ ଉପରେ ଫୋକସ୍ କରୁଛେ ତ ସେଇଟା କ'ଣ ହେବ ରେ ମେଜରମେଣ୍ଟ ଯେଉଁଠି ଖାଲି କ୍ୱାଣ୍ଟିଟେଟିଭ କହିଥିବ ନା ସେଇଟା ମେଜରମେଣ୍ଟ ମେଜରମେଣ୍ଟ ଖାଲି ଆମେ ମାର୍କ ଉପରେ ଗୁରୁତ୍ୱ ଦେଉ ଠିକ୍ ଅଛି ଆଗକୁ ଯିବା ଆଜି ପିଲାମାନେ ବାଇ ହ୍ୱିଚ୍ ପ୍ରୋସେସ୍ ଡଜ୍ ଦା ଗ୍ରୋଥ୍ ଅଫ୍ ଦା ଇଣ୍ଡିଭିଜୁଆଲ୍ ଟେକ୍ ପ୍ଲେସ୍ ମାନେ ଗୋଟେ ପିଲାର ଯେଉଁ ଗ୍ରୋଥ୍ ହେଉଛି ବା ହାଇଟ୍ ୱେଟ୍ ଆପଣଙ୍କର ବଢ଼ୁଛି କେମିତିକା ହେଉଛି ଆପେ ଆପେ ହେଉଛି ତାକୁ ପିଲାମାନେ କ'ଣ ବୋଲି କୁହାଯାଏ ବାୟୋଲୋଜିକାଲ ବୋଲି କୁହାଯାଏ ଆପେ ଆପେ ହେଉଛି ନା ଆପଣଙ୍କର ହାଇଟ୍ ୱେଟ୍ ବଗେରା ବଢ଼ିବା ଏଗୁଡ଼ା ଆପେ ଆପେ ହେଉଛି ବାୟୋଲୋଜିକାଲ ଦେଖନ୍ତୁ ଆଜି ପିଲାମାନେ କହିଲରେ ହ୍ୱିଚ୍ ୱାନ୍ ଇଜ୍ ରିଲେଟେଡ୍ ୱିଥ୍ ଏସ୍ମିଲେସନ୍ ଏସ୍ମିଲେସନ୍ ସହିତ ପିଲାମାନେ କେଉଁଟା ଆପଣଙ୍କର ଜଡ଼ିତ କହିଲ ଏସ୍ମିଲେସନ୍ ସହିତ କେଉଁଟା ଜଡ଼ିତ ଏସ୍ମିଲେସନ୍ ସହିତ ଆମର ଏକୋମୋଡେସନ୍ ନା ଏସ୍ମିଲେସନ୍ ଏକୋମୋଡେସନ୍ ଇକ୍ୱିଲିବ୍ରିୟମ୍ ଆଉ ସ୍କିମା ବେଳେବେଳେ ପରୀକ୍ଷାରେ ପିଲାମାନେ ପଚାରିବ ଯେ ମେଣ୍ଟାଲ୍ ମ୍ୟାପିଂ ଆମେ ଯେଉଁ ଜିନିଷ ଗୁଡ଼ାକୁ ପିଲାମାନେ ମାଇଣ୍ଡରେ ମ୍ୟାପ୍ ଆକାରରେ ମନେ ରଖୁଛେ ତାକୁ କ'ଣ ବୋଲି କୁହାଯାଏ ନା ତାକୁ ଆମର ସ୍କିମା ବୋଲି କୁହାଯାଏ କ'ଣ ବୋଲି କୁହାଯାଏ ସ୍କିମା ଠିକ୍ ଅଛି ଆଜି ପିଲାମାନେ କ୍ଲାସ୍ ଆପଣଙ୍କୁ ଭଲ ଲାଗୁଛି ନା କିଛି ବି ଡିଷ୍ଟର୍ବାନ୍ସ ନାହିଁ ଆରାମସେ କ୍ଲାସ୍ କରୁଛ କିଛି ପ୍ରୋବ୍ଲେମ୍ ଫେସ୍ କରୁନଥରେ ମୁଁ ଟିକେ ପିଲାମାନେ ଟିକେ ଧୀରେ ଧୀରେ କହୁଛି କାହିଁକି ନା ଆଉ ଏବେ ସବୁଦିନ ଟିକେ ଟିକେ ଧୀରେ ଧୀରେ କହିବି କାହିଁକି ନା ମୋର ଦେହ ଟିକେ ଭଲ ରହୁନି ତ ଟିକେ ଧୀରେ ଧୀରେ କହିବି ତ ତାକୁ ଆଡ଼ଜଷ୍ଟମେଣ୍ଟ କରିବ ଭଲ ଲାଗୁଛି ଦେଖ ସେଫାଲୋ କୋଡାଲ କହିଲେ କ'ଣ ବୋଲି ପଚାରିଛି ସେଫାଲୋ କୋଡାଲ ମାନେ ଆମେ ଜାଣିଛେ ନା ଏଚ୍ ଟି ସି ପିଲାମାନେ ତ ଏଚ୍ ଟି ସି ହେଡ଼୍ ଟୁ ପିଲାମାନେ ଟଏ ହେଲେ କ'ଣ ହେଇଯିବ ରେ ସେଫାଲୋ କୋଡାଲ ହେଡ଼୍ ଟୁ ପିଲାମାନେ ଟଏ ହେଲେ କ'ଣ ହେଇଯିବ ନା ଆମର ସେଫାଲୋ କୋଡାଲ ହେଇଯିବ ଆଉ ସେଣ୍ଟର ଟୁ ପିଲାମାନେ ଫେରି ଫେରି ହେଲେ କ'ଣ ହେଇଯିବ ରେ ପ୍ରକ୍ସିମୋ ଡିଷ୍ଟାଲ କ'ଣ ହେଇଯିବ ପିଲାମାନେ ପ୍ରକ୍ସିମୋ ଡିଷ୍ଟାଲ ଆପଣଙ୍କର ହେଇଯିବ ଚଳିବ ଆକୁ ଆପଣଙ୍କ ପାଇଁ ଯିବା ହ୍ୱିଚ୍ ମେଥଡ୍ ଇଜ୍ ସୁଇଟେବୁଲ୍ ଟୁ ଆଇଡେଣ୍ଟିଫାଏ ଗିଫ୍ଟେଡ୍ ଲର୍ଣ୍ଣର୍ ଏଇ ତ ପିଲାମାନେ ରିପିଟେଡ୍ କ୍ୱେଶ୍ଚନ୍ ଗୋଟେ ପିଲାଟା ବୁଦ୍ଧିମାନ ବୋଲି ଆମେ କେମିତି ଜାଣିବା ତାର ବୁଦ୍ଧିକୁ ଚେକ୍ କଲେ ଜାଣିବା ଗୋଟେ ପିଲାଟା ବୁଦ୍ଧିମାନ ବୋଲି କେମିତି ଜାଣିବା ତାର ଜ୍ଞାନ ବା ପିଲାମାନେ ବୁଦ୍ଧିକୁ ଚେକ୍ କଲେ ଜାଣିବା ନା ଇଣ୍ଟେଲିଜେନ୍ସ ଟେଷ୍ଟରୁ ଆମେ ଜାଣିବାକୁ ପାଇବା ଆଚ୍ଛା ପିଲାମାନେ ଅବଜର୍ଭେସନାଲ ଲର୍ଣ୍ଣିଂର ଜନକ କିଏ ରେ ନ ନ ଷ୍ଟପ୍ ନାହିଁ ପିଲାମାନେ ବେଳେବେଳେ ନେଟୱାର୍କ ଟିକେ ଟିକେ ଫ୍ଲକ୍ଚୁଏଟ୍ ହେଉଛି ତ ସେଇଥିପାଇଁ ବେଳେବେଳେ ଏମିତିକା ହୁଏ ହ୍ୟାଲୋ ହ୍ୟାଲୋ ଫ୍ରେଣ୍ଡସ୍ ଫ୍ରେଣ୍ଡସ୍ ହ୍ୟାଲୋ ଫ୍ରେଣ୍ଡସ୍ ଆସୁଛି ଫ୍ରେଣ୍ଡସ୍ ଆସୁଛି ଫ୍ରେଣ୍ଡସ୍ ଆସ ଅବଜର୍ଭେସନାଲ ଲର୍ଣ୍ଣିଂର ପିଲାମାନେ ଜନକ କିଏ ରେ ଆଲବର୍ଟ ବାନ୍ଧୁରା ବାନ୍ଧୁରା ପିଲାମାନେ ବାନ୍ଧୁରା ଆଉ ଏଇ ଯେଉଁ ଅବଜର୍ଭେସନାଲ ଲର୍ଣ୍ଣିଂକୁ କ'ଣ ବୋଲି କୁହାଯାଏ ବା ତାକୁ ପିଲାମାନେ ମଡେଲିଂ ବୋଲି ମଧ୍ୟ ଆମର କୁହାଯାଏ ମଡେଲିଂ ବା ତାକୁ ଆମେ ବୋବୋଡଲ୍ ଏକ୍ସପେରିମେଣ୍ଟ ବୋଲି ମଧ୍ୟ ଆମେ କହିଥାଉ ବୋବୋଡଲ୍ ଏକ୍ସପେରିମେଣ୍ଟ ଠିକ୍ ଅଛି ଗେଟ୍ସ ତ ପିଲାମାନେ ଅଭିଜ୍ଞତା ଓ ପ୍ରଶିକ୍ଷଣ ବିଏଫ୍ ସ୍କିନର ତ ପିଲାମାନେ ଅପାରେଣ୍ଟ କଣ୍ଡିସନିଂ ଆଉ କ୍ୟାଭଲିନ୍ ପିଲାମାନେ ଖାଲି ଆପଣଙ୍କର ଅଭିଜ୍ଞତା ଠିକ୍ ଅଛି କହୁଛି ପିଲାମାନେ ଗ୍ରୋଥ୍ ଆଉ ଡେଭଲପମେଣ୍ଟ ସମ୍ପର୍କରେ କେଉଁଟା ଠିକ୍ ନୁହେଁ ବା କେଉଁଟା ଗୋଟେ ପ୍ରିନ୍ସିପୁଲ୍ ନୁହେଁ ପୁରା ଅଲଗା ଲେଖା ହେଇଥିବ ଦେଖନ୍ତୁ ଆମେ ଜାଣିଛେ ପ୍ରିନ୍ସିପୁଲ୍ ଅଫ୍ କଣ୍ଟିନ୍ୟୁଟି ପ୍ରିନ୍ସିପୁଲ୍ ଅଫ୍ କଣ୍ଟିନ୍ୟୁଟି ପ୍ରିନ୍ସିପୁଲ୍ ଅଫ୍ ଇଣ୍ଟିଗ୍ରେସନ୍ ସେଗ୍ରିଗେସନ୍ ସେଗ୍ରିଗେସନ୍ ପୁରା ନେଗେଟିଭ୍ ନା ପିଲା ଆମେ ନେଗେଟିଭ୍ ନେଗେଟିଭ୍ ଅଛି ନା ପୁରା ପୁରା ନେଗେଟିଭ୍ ଆଗକୁ ଯିବା ପରବର୍ତ୍ତୀ ଆପଣଙ୍କ ପ୍ରଶ୍ନ କହୁଛି ହ୍ୱିଚ୍ ଇଜ୍ ନଟ୍ ଏ ଫିଚର୍ ଅଫ୍ ସ୍ପେଶାଲ୍ ଏଜୁକେସନ୍ ମାନେ ସ୍ପେଶାଲ୍ ଏଜୁକେସନ୍ ସମ୍ପର୍କରେ ଏ ଭିତରୁ କେଉଁଟା ଆପଣଙ୍କର ଠିକ୍ ନୁହେଁ ସ୍ପେଶାଲ୍ ସ୍କୁଲ୍ ଫର୍ ସ୍ପେସିଫିକ୍ ଡିଜାବୁଲ୍ ଲର୍ଣ୍ଣର୍ ଠିକ୍ ଅଛି ତାଙ୍କୁ ପଢ଼େଇବା ପାଇଁ ଆପଣଙ୍କର ସ୍ପେଶାଲ୍ ଏଜୁକେଟର୍ ବା ରିସର୍ଚ୍ଚ ଟିଚର୍ ମାନେ ରୁହନ୍ତି ଗୋଟେ ସ୍କୁଲରେ 20ଟା ପିଲା ନା ନା 20ଟା ପିଲା ନଥାନ୍ତି ରେ 5ରୁ 10 ଥାନ୍ତି ନା 5ରୁ 10 ଏଠି 20 କହୁଛି ଯେ 20 ଆପଣଙ୍କର ଭୁଲ ନା 5ରୁ 10 ଆପଣଙ୍କର ଚଳିବ
ঠিক আছে। নেক্সট, হুইচ ইজ নট এ রেকগনাইজ টেস্ট। রেকগনাইজ মানে কন না রে, মানে অপশন পিলা মানে দেইথিব, যেমিতি কি ট্রু ফলস হেগলা, কস্তম্ভ হেগলা, কিংবা মাল্টিপল চয়েস হেগলা, এগুলার আপনার অপশন থিব না। কিন্তু সেন্টেন্স কমপ্লিশন যে পিলা মানে আপনার ডেস পূরণ, এথির তো পিলা মানে আপনার কিছু নথিব রে, অপশন নথাই না। ঠিক আছে চলিব, আসন্তু কৌছি হুইচ অফ দ্য ফলোইং ইজ এ প্রোভিজন আন্ডার পার্সন উইথ ডিজাবিলিটিজ অ্যাক্ট। মানে মনে রাখিব পিলা মানে দুইটা জিনিস, গোটে হচ্ছে আমার পিডব্লুডি অ্যাক্ট, আর গোটে হচ্ছে আমার আরপিডব্লুডি। ঠিক আছে, এবে পিডব্লুডি পিলা মানে কহিলে কো পার্সন উইথ ডিজাবিলিটি, এটা কেবে আসছিল রে 1900 পিলা মানে 95। কিন্তু যদি আমাকে পিলা মানে পচারে যে আরপিডব্লুডি রাইট ও পার্সন উইথ ডিজাবিলিটি এটা কেবে না 2016 কেবে 2016। তো মনে রাখিব রে সে বহুত চালাক, আমি জাইছে নর্মাল পিলাঙ্কু 6 রু 14 বর্ষ পর্যন্ত মাগণা আউ বাধ্যতামূলক শিক্ষা দেউ, কিন্তু দিব্যাঙ্গ পিলামানঙ্কু না 6 রু পিলামানে 18 বর্ষ। নর্মাল পিলাঙ্কু 6 রু 14, কিন্তু দিব্যাঙ্গ পিলাঙ্কু 6 রু 18। তো সে মনে মনে বহুত চালাক, দেখিব সে কোন কোন পচারি দেব। ঠিক আছে না, এবে আস। তো এই যে লিখিছে 14 বর্ষরে, এটা পুরাপুরি ভুল লিখিছে না? তারপরে অনলি লেখা হয়েছে মানে তো পুরাপুরি ভুল। এবে তাঙ্কু পিলা মানে কিছু আপনকর ভত্তা মিলে, যে মানে দিব্যাঙ্গ সেমানকু পিলা মানে টিকে ভত্তা মিলে না, ভত্তা ফাইনান্সিয়াল অ্যাসিস্ট্যান্স আপনকর মিলে। ঠিক আছে, কিছু একচুয়ালি পিলা মানে ভত্তা ঠিক কইবা ঠিক এটা বি হবনি, রেগুলার অ্যাটেন্ডেন্স পাই ওয়ার্ডটা নেগেটিভ অছি, আউ এইটা বি চলিব, বিটা বি চলিব, তাঙ্কু যেহেতু গোটে ল্যাঙ্গুয়েজরে পড়া চলিব। ঠিক আছে, দেখো এবে তুমি ভাবুথিব যে কমিশন আউ কমিটিজ গুড়া কেবল পিলা মানে বিএড পরীক্ষার পড়ে নাই, কমিশন আউ কমিটিজ গুড়া পিলা মানে সবু পরীক্ষার পড়ে, মানে আপনার এই যে হাই স্কুল টিচর পরীক্ষা সেইটি বি পিলা মানে আপনার পচারিছি, তা সহিত আপন মানে যে জুনিয়র টিচর পরীক্ষা দেবে সেটি বি আপনার পচারিব, সিটি পরীক্ষার বি, বিএড রে বি, সবু পরীক্ষার মানে এ টু জেড সবু পরীক্ষার পচারিব হি পচারিব, কিছু বি পচারিপারে এ টু জেড। দেখো 1958-59 পিলা মানে কোন আসছিল কে মহিলা মানুষ কেমিতি শিক্ষা ক্ষেত্রে আগকু নিয়া যাই পারিব, তাকে দুর্গাবাই দেশমুখ কমিটি বলে আমি কই থাও না, আউ রাধাকৃষ্ণন তো পিলা মানে আমার 1948-রে তাকে ডক্টর সরি তাকে আমি কোন বলি কহু রে ইউনিভার্সিটি এডুকেশন কমিশন বলে কই থাও, মুদালিয়র তো পিলা মানে 1952-রে তাকে আমি কোন বলি কহু রে সেকেন্ডারি এডুকেশন কমিশন বলে কহু, সেমিতি কোঠারি কমিশন তো পিলা মানে 1964-66 তাকে কোন বলি কহু না ইন্ডিয়ান এডুকেশন কমিশন বলে আমি কই থাও, রাইট। কমন স্কুল সিস্টম, নেবরহুড স্কুল সিস্টম, থ্রি ল্যাঙ্গুয়েজ ফর্মুলা, এসব আপনার কোঠারি। ঠিক আছে, আগু আপনার যা নেক্সট দেখ হচ্ছে আমার যে পিলা মানে বহিগুড়া পবলিশ হওনি কি রে, মাল্টিলিঙ্গুয়াল এডুকেশন অনুসারে 10টি ভাষার আমার পবলিশ পিলা মানে আপনার হচ্ছে কোটা নুহে, তো ভাতুড়ি, ভাতুড়ি তো পিলা মানে গোটে ভাষা নুহে রে, আগু যা। আচ্ছা পিলা মানে এনসিএফ 2005 র এই ভিতর কোটা গোটিয়ে গাইডিং প্রিন্সিপল আমি দেখিপার আরাম, দেখুন এই ভিতর কোটা গোটি গাইডিং প্রিন্সিপল, দেখ 5টা পিলা মানে আমার এনসিএফ র গাইডিং প্রিন্সিপল আমার রয়েছে। ঠিক আছে রে, 5টি আমার এনসিএফ র গাইডিং প্রিন্সিপল রয়েছে, দেখ কোন গোটে লেখ আপনি দেখিপারছেন এটা, দেখ লেখা হয়েছে যে যেতবে পিলা মানুষ পড়াইবা না আমি তাঁকর বহি বাহারকু পিলা মানে যাইকি আপনকর পড়াইবা, ঘষা পদ্ধতি রু পিলা মানে আমি দূরকু আপনকর যিবা, পিলার কেমিতি অলরাউন্ড ডেভেলপমেন্ট হব তা উপরে আমি গুরুত্ব দেবা, এক্সামিনেশন কু পিলা মানে আমি অধিকরু অধিক ফ্লেক্সিবল আপনকর করিবা, এবং ডেমোক্রেটিক ওয়েরে আপনকর পড়াইবা, অটোক্রেটিক পিলা মানে করিবানি, করিবা কি করিবানি। ঠিক আছে, হেলা গায়ে টিকে কুহ, ওয়াট টিকে কুহ, সে খাতরা ছুয়াটা কয়ে ওয়াট এমতি কয়ে,
ତ ରଟ୍ ଏଇଟା ଦେଖ ତୁ କେଉଁଟା ଭାବରେ ପ୍ରୋବ୍ଲେମ୍ ସଲଭିଙ୍ଗ ପ୍ରୋବ୍ଲେମ୍ ସଲଭିଙ୍ଗ ୱେରେ ଆମେ ତାକୁ ପଢ଼େଇବା ଠିକ୍ ହେବ ଚଳିବ। ରଟ୍ ଲର୍ଣ୍ଣିଂ ତ କେବେ ହେବନି ଠିକ୍ ଅଛି। ଷ୍ଟୁଡେଣ୍ଟ ଅନେବୁଲ୍ ଟୁ ଲର୍ଣ୍ଣ ମାନେ ପିଲାଟା ଶିକ୍ଷକକୁ ପ୍ରଶ୍ନ ପଚାରି ପାରୁନି ବୋଲି ସିଏ ଆକୁ ଆପଣଙ୍କ ପାଇଁ ଯିବା। ଆଜି ପିଲାମାନେ ଆମର ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି 1986ରେ ଆସିଲା ସେଇଠି ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ କହିଲେ କ'ଣ ବୁଝନ୍ତି ଆମେ ଜାଣିଛୁ ନା। ଇଣ୍ଟିଗ୍ରେଟେଡ୍ ମାନେ ନର୍ମାଲ୍ ପିଲାଙ୍କ ସହିତ ଦିବ୍ୟାଙ୍ଗ ପିଲାମାନେ ଆପଣଙ୍କର ମିଶିକି ପଢ଼ିବେ ଏଇଟା ନା। ଲେସ୍ ଏଣ୍ଡ ମଡରେଟଲି ଡିଜାବୁଲ୍ ଚିଲଡ୍ରେନ୍ ୱିଲ୍ ରିସିଭ୍ ଏଜୁକେସନ୍ ଇନ୍ ରେଗୁଲାର ମାନେ ଦିବ୍ୟାଙ୍ଗ ପିଲାମାନେ ନର୍ମାଲ୍ ପିଲାଙ୍କ ସହିତ ମିଶିକି ପଢ଼ିବେ କିନ୍ତୁ ଦିବ୍ୟାଙ୍ଗ ପିଲାଙ୍କ ପାଇଁ ନା ସ୍ୱତନ୍ତ୍ର ଫେସିଲିଟିଜ୍ ରହିଥାଏ ତାକୁ ଆମେ କ'ଣ ବୋଲି କହୁରେ ଇଣ୍ଟିଗ୍ରେଟେଡ୍ ବୋଲି ଆମେ କହିଥାଉ। ଆଜି ପିଲାମାନେ ଏଇ ଯେଉଁ ରିଏନ୍ଫୋର୍ସମେଣ୍ଟ ସମ୍ପର୍କରେ କିମ୍ବା ପାନିଶମେଣ୍ଟ ସମ୍ପର୍କରେ କିଏ କହିଥିଲେ କୁହନ୍ତୁ। ରିଏନ୍ଫୋର୍ସମେଣ୍ଟ କିମ୍ବା ପାନିଶମେଣ୍ଟ ସମ୍ପର୍କରେ କିଏ କହିଥିଲେ ଆମେ ଜାଣିଛେ ବିଏଫ୍ ସ୍କିନର ନା ବିଏଫ୍ ସ୍କିନର ଆପଣଙ୍କର କହିଥିଲେ ଠିକ୍ ଅଛି। ଆକୁ ଆପଣଙ୍କ ପାଇଁ ଯିବା। ଆଚ୍ଛା ନେକ୍ସଟ କହୁଛି କନଷ୍ଟ୍ରକ୍ଟିଭିଜିମ୍ ସମ୍ପର୍କରେ ଏଇ ଭିତରୁ କେଉଁଟା ପିଲାମାନେ ଠିକ୍ ନୁହେଁ ଦେଖନ୍ତୁ। ତାମାନେ ଗୋଟେ ପିଲାମାନେ ଆପଣଙ୍କର ଭୁଲ ଲେଖା ହେଇଥିବ ନା କେଉଁଟା ଜ୍ଞାନ ସଂଗଠନକୁ ବୁଝଉନି ଦେଖନ୍ତୁ ଆରାମସେ ଲେଖା ହେଇଛି ନା ଲର୍ଣ୍ଣିଂ ଟୁ ବି କଣ୍ଟ୍ରୋଲ ବାଇ ଟିଚର ଯଦି ଶିକ୍ଷକ ପିଲାମାନେ କଣ୍ଟ୍ରୋଲ କରିବେ ତାହେଲେ ପିଲାମାନେ କ'ଣ ଖଇନି ଖାଇବେ ନା କ'ଣ ପୁରା ନେଗେଟିଭ ନା ଠିକ୍ ଅଛି। ଆକୁ ଯିବା ଦେଖନ୍ତୁ ଡେଭଲପମେଣ୍ଟ ସମ୍ପର୍କରେ କେଉଁଟା ପିଲାମାନେ ଠିକ୍ ନୁହେଁ ଆମେ ଜାଣିଛେ ଡେଭଲପମେଣ୍ଟ ପିଲାମାନେ କ'ଣ ହୁଏ ଜଲ୍ଦି ଜଲ୍ଦି ପିଲାମାନେ ଆପଣଙ୍କର ହୁଏ ସମସ୍ତଙ୍କର ଅଲଗା ଅଲଗା ହୁଏ। ଏଠି କହୁଛି ଖାଲି ହେରିଡିଟି ଖାଲି ହେରିଡିଟି ହେବନି ନା ହେରିଡିଟି ଆଉ ଏନଭାରମେଣ୍ଟ ହେବ ଭୁଲ ଲେଖା ହେଇଛି। ଡେଭଲପମେଣ୍ଟ ଗୋଟେ ପିଲାମାନେ ଅର୍ଡ଼ରରେ ଯାଏ ଗୋଟେ ସିକ୍ୱେନ୍ସରେ ଆପଣଙ୍କର ଯାଏ ରାଇଟ୍ରେ। ଆଗକୁ ଯିବା ନୋଇଂ ଦ ଏବିଲିଟି ଅଫ୍ ଚିଲଡ୍ରେନ୍ ଟୁ ଷ୍ଟଡି ଏ ନ୍ୟୁ ଇଂଲିଶ ଲାଙ୍ଗୁଏଜ୍ ଟେକ୍ସଟ ବୁକ୍ ମାନେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଯେ ଗୋଟେ ପିଲାଟାକୁ ଇଂରାଜୀ ଆସେ କି ନାହିଁ ବା ପିଲାର ପୂର୍ବ ଜ୍ଞାନକୁ ଜାଣିବା ପାଇଁ ଚାହୁଁଛନ୍ତି ତ ପିଲାର ପୂର୍ବ ଜ୍ଞାନକୁ ଜାଣିବା ପାଇଁ ଆପଣ କ'ଣ କରିବେ ତାକୁ ପିଲାମାନେ ପ୍ଲେସମେଣ୍ଟ ବୋଲି କୁହାଯାଏ ଭଲସେ ବୁଝ ପ୍ଲେସମେଣ୍ଟ ପ୍ଲେସମେଣ୍ଟ ବୋଲି କୁହାଯାଏ କ୍ଲାସ୍ ସମୟରେ କିମ୍ବା କ୍ଲାସ୍ର ଏଣ୍ଡରେ ଫର୍ମେଟିଭ ଠିକ୍ ଅଛି। ଷ୍ଟୁଡେଣ୍ଟ ସଫର ଫ୍ରମ୍ ସେରିବ୍ରାଲ ପ୍ୟାଲେସି ଠିକ୍ ଅଛି ରେ ତାକୁ ଆପଣ କେମିତିକା ୱେରେ କରିବେ ଦେଖନ୍ତୁ ଦେଖନ୍ତୁ ସେରିବ୍ରାଲ ପ୍ୟାଲେସି ପିଲାମାନେ ଆପଣଙ୍କର ରୋଗଟା କେମିତିକା ଆପଣଙ୍କ ରୋଗ ଦେଖନ୍ତୁ ଏଇ ଟାଇପ୍ ଏଇଗୁଡ଼ା ହେଉଛି ପିଲାମାନେ ଆପଣଙ୍କର ସେରିବ୍ରାଲ ଦେଖନ୍ତୁ ଏଇଗୁଡ଼ା ତ ତାଙ୍କୁ ପିଲାମାନେ ଆପଣ କ'ଣ କରିବେ ଏମିତିକା ଆପଣ ଅଭିନୟ କରିବା ପାଇଁ କହିପାରନ୍ତି ପ୍ଲେୱେ ମେଥଡ଼ରେ ନାଇଁ କିରେ ତାଙ୍କର ଗୋଡ଼ ଗୁଡ଼ା ଚାଲୁନଥିବ ଗୋଡ଼ ହାତ ଠିକ୍ ଅଛି। ଆଗକୁ ଆପଣଙ୍କ ପାଇଁ ଯିବା ନେକ୍ସଟ ଆପଣଙ୍କର କ'ଣ କହିଛି ଆଉ ପ୍ରୋଜେକ୍ଟ ମେଥଡ଼ର ପିଲାମାନେ ଜନକ ଆପଣଙ୍କର କିଏରେ ପ୍ରୋଜେକ୍ଟ ମେଥଡ଼ ଆପଣଙ୍କର କିଲପେଟ୍ରିକ କିଲପେଟ୍ରିକ ନା ଠିକ୍ ଅଛି। ଆଗକୁ ଯିବା ଇଫ୍ ଏ ଲର୍ଣ୍ଣର ନଟ୍ ଇଣ୍ଟରେଷ୍ଟେଡ୍ ଇନ୍ ମ୍ୟାଥମେଟିକ୍ସ ଧରାଯାଉ ଗୋଟେ ପିଲାର ଆଗ୍ରହ ନାହିଁ ଆଗ୍ରହ ନାହିଁ ତାକୁ ଯଦି ଆପଣ କହିବେ ନା କରରେ କରରେ ସେ କରିବନି ତାହେଲେ ପିଲାମାନେ ଏଇଟା ଫର୍ମ ଟାଇପ୍ କର କେଉଁଥିରେ ଆସୁଛି ରେଡ଼ିନେସ୍ ନା ଯଦି ଗୋଟେ ପିଲାଟା ରେଡ଼ି ନାହିଁ ତାକୁ ଆପଣ କହିବେ କିଛି ସେ ତାର କିଛି ଲାଭ ନାହିଁ ଲୋ ଅଫ୍ ରେଡ଼ିନେସ୍ ଠିକ୍ ଅଛି। ଆଗକୁ ଯିବା ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ନଟ୍ ଏ ଡିମେରିଟ୍ ଅଫ୍ ଗ୍ରୁପ୍ ଲର୍ଣ୍ଣିଂ ଗ୍ରୁପ୍ ଲର୍ଣ୍ଣିଂର ଡିମେରିଟ୍ ନୁହେଁ ଦେଖନ୍ତୁ ପଢ଼ିବା ଏଥିରେ ଧରାଯାଉ ଗୋଟେ ପିଲାଟା ମୁଣ୍ଡି ହେବ ତଥିରେ ସିଏ ହିଁ ସବୁ କିଛି କରିବ ଏଥିରେ କିଛି କିଛି ପିଲାମାନେ ମୁଣ୍ଡି ହୁଅନ୍ତି ଠିକ୍ ଅଛି। ନଟ୍ କମ୍ପ୍ଲିଟିଂ ଏ ଟାସ୍କ ଇନ୍ ଏନ୍ ଆପ୍ରୋପ୍ରିଏଟ୍ ମ୍ୟାନର ଏଇଟା ଚଳିବ। ତାପରେ ମେନି ଷ୍ଟୁଡେଣ୍ଟ ଡୋଣ୍ଟ ଗେଟ୍ ଅପରଚୁନିଟି ଗ୍ରୁପ୍ରେ କ'ଣ ହୁଏ ନା ଆମକୁ ଫିଲ୍ ହୁଏ ସମସ୍ତଙ୍କୁ ସୁଯୋଗ ମିଳିବ ବଟ୍ ଆକ୍ଚୁଆଲି ବହୁତ ପିଲାମାନେ ସୁଯୋଗ ପାଆନ୍ତିନି ରେ ବହୁତ ପିଲାମାନେ ସୁଯୋଗ ପାଆନ୍ତି ନାହିଁ ଠିକ୍ ଅଛି। ଆଗକୁ ଯିବା ଆଜି ପିଲାମାନେ ଅପାରେଣ୍ଟ କଣ୍ଡିସନିଂର ଜନକ କିଏରେ ଅପାରେଣ୍ଟ କଣ୍ଡିସନିଂର ଆପଣଙ୍କର ଜନକ କିଏ କହିଲେ କ୍ଲାସିକାଲ କଣ୍ଡିସନିଂ ପାଭଲୋଭ
ସେମିତି ଅପାରେଣ୍ଟ କଣ୍ଡିସନିଂ ଆପଣଙ୍କର କିଏ ହେଇଯିବେ, ବିଏଫ୍ ସ୍କିନର ଆପଣଙ୍କର ହେଇଯିବେ ନା, ବିଏଫ୍ ସ୍କିନର ଚଳିବ। ଆଗକୁ ଯିବା। ଆଚ୍ଛା ପିଲା ଦେଖ, ଗୋଟେ ଛୁଆଟା କେତେବେଳେ ଲାଜ କରେ, ଲାଜ ଦେଖ, କ୍ୟୁରିଓସିଟି, ସାଇନେସ୍, ଏଇସବୁ ପିଲାମାନେ କେତେବେଳେ ଆପଣଙ୍କର କରେ କହିଲ, 2 ବର୍ଷ ନା 18 ମାସ? 18, 5 ବର୍ଷ, 5। କାହିଁକି ନା ଦେଖ, ଏଇ ଯେଉଁ ଲାଜଟା 5 ବର୍ଷରେ ଆସେ, 18 ବର୍ଷ, 12 ବର୍ଷ, 2 ବର୍ଷ, 18 ମାସ ଆସ। ଆଚ୍ଛା ପିଲାମାନେ, ମେଣ୍ଡେଲଙ୍କର କେଉଁଟା ଗୋଟିଏ ଲ ନୁହେଁ ବୋଲି ପଚାରି ଦେବ, ମେଣ୍ଡେଲଙ୍କର ଦେଖିପାରୁଛରେ, ଦେଖ, ଆନୟୁଜୁଆଲନେସ୍, ଏଇଟା ପିଲାମାନେ ପୁରାପୁରି ଆପଣଙ୍କର ଅଲଗା ନା, ଆନୟୁଜୁଆଲନେସ୍ ପୁରାପୁରି ଆପଣଙ୍କର ଅଲଗା। ଆଚ୍ଛା ପିଲାମାନେ, ସେଲ୍ଫ ରିଏଲାଇଜେସନ୍ର କନସେପ୍ଟ ଆପଣଙ୍କର କିଏ ଦେଇଥିଲେ କୁହରେ, ସେଲ୍ଫ ରିଏଲାଇଜେସନ୍ର କନସେପ୍ଟ ଆପଣଙ୍କର କିଏ ଦେଇଥିଲେ? ଆମେ ଜାଣିଛେ ନା, କାର୍ଲ ରୋଜର୍ସ, କିଏ ପିଲାମାନେ, କାର୍ଲ ରୋଜର୍ସ ଆପଣଙ୍କର ଦେଇଥିଲେ। ଆଲପୋଟଙ୍କର ତ ପିଲାମାନେ କାର୍ଡ଼ିନାଲିଟି ଆପଣଙ୍କର ବା ଟ୍ରେଡ୍ ଥିଓରି ଆପଣଙ୍କର, ଠିକ ଅଛି। ଇନକ୍ଲୁସିଭ ଏଜୁକେସନ୍ର ଏ ଭିତରୁ କେଉଁଟା ଗୋଟେ ଗୁଣ, ଠିକ ଅଛି, ଦେଖନ୍ତୁ, ମାନେ ଗୋଟେ ପିଲାମାନେ ପଜିଟିଭ ନା, ଯେଉଁଠି ସମସ୍ତେ ଆପଣଙ୍କର ମିଳିମିଶିକି ପଢ଼ିବେ, ଦେଖନ୍ତୁ, ଆରେଞ୍ଜମେଣ୍ଟ ଅଫ୍ ସେପାରେଟ୍ କ୍ଲାସରୁମ୍। ନେଗେଟିଭ, ଏଠି କହୁଛି ପିଲାମାନଙ୍କୁ କେପାବିଲିଟି ଅନୁସାରେ ଆପଣଙ୍କର ଏକାଠି କରାଯିବ ନା, ୱିକନେସ୍ ମାନଙ୍କୁ ଗୁରୁତ୍ୱ ନା, ଦେଖ, ବାପା ମାଆ ମାନେ ବି ଆପଣଙ୍କର ପାଠ ପଢ଼ାରେ ଆପଣଙ୍କର ଅଂଶଗ୍ରହଣ କରିବେ, ରାଇଟ୍ ରେ ଚଳିବ। ଏ ଗୁଡ୍ ଟିଚର୍ ଇଜ୍ ଟୁ, ଜଣେ ଉତ୍ତମ ଶିକ୍ଷକ ବୋଲି ଆପଣ କାହାଙ୍କୁ କହିବେ କୁହନ୍ତୁ, ଜଣେ ଉତ୍ତମ ଶିକ୍ଷକ ବୋଲି ଆପଣ ଏ ଭିତରୁ କାହାଙ୍କୁ ଆପଣ କହିବେ? ଜଣେ ଯେଉଁ ଶିକ୍ଷକ ପିଲାମାନେ ଆପଣଙ୍କୁ ଅଥେଣ୍ଟିକ୍ ଲର୍ଣ୍ଣିଂ ସିଚୁଏସନ୍ ପ୍ରୋଭାଇଡ଼ କରନ୍ତି, ଯିଏ ପିଲାମାନେ ଆପଣଙ୍କୁ ଗାଇଡ଼ କରିବେ, ଫେସିଲିଟେଟ୍ କରିବେ, ରାଇଟ୍ ନା, ଚଳିବ। ଆଗକୁ ଯିବା, ନେକ୍ସଟ, ଇନ୍ ଏ ଟ୍ରାଇବାଲ୍ ଏରିଆଜ୍। ଆଚ୍ଛା ପିଲାମାନେ, ସୃଜନ କହିଲେ କ'ଣ କିରେ? ସୃଜନ ଆମେ ଜାଣିଛେ ନା, ସୃଜନ ହେଉଛି ପିଲାମାନେ ଯେଉଁଥିରେ ପିଲାମାନଙ୍କୁ ସୁଯୋଗ, ଏଠି ଦେଖ ଲେଖା ବି ହେଇଛି, ଦେଖ କ'ଣ ଲେଖା ହେଇଛି କୁହ ନା, ଅପରଚୁନିଟି ଟୁ ଷ୍ଟୁଡେଣ୍ଟ ଟୁ ଲେଟ୍ ଗୋ ଅଫ୍ ଫିୟର୍ ଆଣ୍ଡ ଏକ୍ସପ୍ରେସ୍ ଦେମ୍ସେଲ୍ଫ ଫ୍ରିଲି। ଯେଉଁଠି ପିଲାମାନେ ଆପଣଙ୍କର ଫ୍ରିଲି କୁହନ୍ତି, ତ କହିବେ ମାନେ କ'ଣ, ଷ୍ଟୋରି ଟେଲିଂ ଫେଷ୍ଟିଭାଲ୍ ବୋଲି ତାକୁ ଆମେ କହୁ, ଠିକ ଅଛି ନା, ଚଳିବ। ଆଗକୁ ଯିବା। ଆଚ୍ଛା ପିଲାମାନେ, ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଅନୁସାରେ ପିଲାମାନଙ୍କୁ ଆମେ ଶାରୀରିକ କିମ୍ବା ମାନସିକ ଦଣ୍ଡ ଦେଇପାରିବା ନାହିଁ, ଏଇଟା ଆପଣଙ୍କର କେଉଁଠି ମେନସନ୍ ଅଛି କିରେ କହିଲ? ଆର୍ଟିକିଲ୍ ନମ୍ବର ଆପଣଙ୍କର 17A, ଏଇଠି ଆପଣଙ୍କର ମେନସନ୍ ଅଛି, ଠିକ ଅଛି। ମାସେ ମା, ଦେଖ, ଟିଚର୍ସ ଆର୍ ଆଡ଼ଭାଇଜ୍ ଟୁ ଇନଭଲ୍ଭ ଦେୟାର ଷ୍ଟୁଡେଣ୍ଟ। ଆଚ୍ଛା ପିଲା, ଶିକ୍ଷକମାନେ କୁହନ୍ତି ପିଲାମାନେ ତୁମେମାନେ ଗ୍ରୁପ୍ରେ କର, ଗ୍ରୁପ୍ରେ, ଗ୍ରୁପ୍ରେ କଲେ କ'ଣ ବେନିଫିଟ୍ ହେବ, ଗ୍ରୁପ୍ରେ କ'ଣ ହୁଏ କହିଲ, ଗ୍ରୁପ୍ରେ କ'ଣ ହେବ, ସେମାନଙ୍କର କ'ଣ ହେବ, ସୋସିଆଲାଇଜେସନ୍ ଆପଣଙ୍କର ହେବ, ବା ଆମେ କହିପାରିବା ନା କୋପରେସନ୍ ଲର୍ଣ୍ଣିଂ, କୋଲାବୋରେସନ୍ ଲର୍ଣ୍ଣିଂ ମଧ୍ୟ ଗ୍ରୁପ୍ରେ ହେଇଥାଏ, ଠିକ ଅଛି। ଆଚ୍ଛା ପିଲାମାନେ, ଏକର୍ଡିଂ ଟୁ UNCRC, ଠିକ ଅଛି, କମ୍ପଲସରି ଏଲିମେଣ୍ଟାରି ଏଜୁକେସନ୍ କମ୍ସ ଅଣ୍ଡର, କମ୍ପଲସରି ଏଲିମେଣ୍ଟାରି ଏଜୁକେସନ୍ କେଉଁଥିରେ ଆସିବ କହିଲ? ଏଇଟା ପିଲାଙ୍କର ଗୋଟିଏ ଅଧିକାର ଅଟେ, ତ ରାଇଟ୍ ଟୁ ପିଲାମାନେ ଆପଣଙ୍କର ଡେଭଲପମେଣ୍ଟ, ଏଜୁକେସନ୍ ଦ୍ୱାରା କ'ଣ ହେବ, ପିଲାମାନଙ୍କର ଡେଭଲପମେଣ୍ଟ ହେବ, ତ ରାଇଟ୍ ଅଫ୍ ଡେଭଲପମେଣ୍ଟ ବୋଲି ଆମେ କହିପାରିବା, ଠିକ ଅଛି। ଆଜି ପିଲାମାନେ, ମୋଟିଭେସନ୍ ଇଜ୍ ଦ ସେଣ୍ଟ୍ରାଲ ଫୋର୍ସ ଇନ୍ ଦ ଇଫେକ୍ଟିଭ ମ୍ୟାନେଜମେଣ୍ଟ ଅଫ୍ ଦ ପ୍ରୋସେସ୍ ଅଫ୍ ଲର୍ଣ୍ଣିଂ, ତ ଏଇଟାକୁ କିଏ କହିଥିଲା, କେଲି, କେଲାରୁ ପିଲାମାନେ ଆପଣଙ୍କର କେଲି, କେଲି କହିଥିଲେ ଆପଣଙ୍କର ଏଇ ଲାଇନ୍ଟାକୁ, ଏଇଟାକୁ ରିଏନ୍ଫୋର୍ସମେଣ୍ଟ ଥିଲେ ବିଏଫ୍ ସ୍କିନର ଆପଣ କରିବେ। ଆଚ୍ଛା ପିଲାମାନେ, ଏଇଟାକୁ ସେ ବୁଲେଇକି ପଚାରିବ, ହେଲା କ'ଣ କହିବ ନା, ରେ 24 ଥିଓରିଜ୍ ଅଫ୍ ଡେସ୍ ବୋଲି ପଚାରିବ, ତ ଆପଣ ମୋଟିଭେସନ୍ ବୋଲି କହିବେ, 24 ଥିଓରିଜ୍ ଅଫ୍ ମୋଟିଭେସନ୍, ଏହାକୁ କିଏ ହେଇଥିଲେ, ମାର୍ସନ, ମାର୍ସନ ପିଲାମାନେ ଆପଣଙ୍କୁ ଦେଇଥିଲେ। ଆଉ ମନେ ରଖିପାରେ, ଯେଉଁମାନେ ବି OTET କିମ୍ବା CTET OSSTT ପରୀକ୍ଷା ଦେବ ନା, ପ୍ଲାନ୍ ତାକୁ ବୁଝିବ, ଆଉ ପ୍ଲାନିଂ ଅନୁସାରେ କରିବ, ଗୋଟେ ବି କ୍ୱେଶ୍ଚେନ୍ ଛାଡ଼ିବନି, ଠିକ ଅଛି ନା, 10ଟା ଆସୁନି, 10ଟା ଯାକ ଏ ମାରିଦିଅ, ଠିକ ଅଛି, 3ଟା ତ ଠିକ ହେବ ନା, 10ଟା ଛାଡ଼ିକି ଆସିବା ଛଡ଼ା ଅପେକ୍ଷା
10টা ए मारी देले मिनिमम 10টা ठीक हो 3টা ठीक हो ठीक अच्छे मारी देके पड़े आस बासी वाला आपको जीवा व्हिच ऑफ द फॉलोइंग इज नॉट ए रूल फॉर कंप्लीशन टाइप क्वेश्चन कंप्लीशन टाइप क्वेश्चन सपोर्ट करे कोटे ठीक नहीं देखो देखो रे तो एथिरे पिला माने कोन ना नॉर्मली स्टार्टिंग रे देखो मल्टीपल ब्लैंक नॉर्मली दिया जाए नहीं माने एरा रूल नहीं है दिया जाए पारिबो देखो तुम्हें भी देखी थी वो खरा जो पिला माने देश रो राजधानी देश अटे तो पिला माने एटा गुटे रूल नहीं है ठीक अछि आमे चाहिले दे पारिबा ठीक अछि एडा रूल नहीं है ठीक अछि आकु जीवा नेक्स्ट कोछि इन व्हिच सिस्टम देखो रेगुलर टीचर भी अछंती आउ रिसोर्स टीचर भी अछंती नॉर्मल पिला नॉर्मल शिक्षक ता सहित तो पिला माने दिव्यांग पाई भी अछंती तो याकु कोन बोली कह जीवो रे याकु आमे इंटीग्रेटेड बोली आमे कहि थाओ कोन करिबोनी पिला माने इंक्लूसिव करिबोनी हैला आकु जीवा लॉ ऑफ रेडनेस रेडनेस को पिला माने आउ कोन बोली कह जीवो देखो जेमिति लॉ ऑफ प्रैक्टिस को लॉ ऑफ एक्सरसाइज भी आपन को कह जाय सेमति लॉ ऑफ रेडनेस को आपन को आउ कोन बोली कह जीवो ना ताकु पिला माने आमे लॉ ऑफ मोटिवेशन भी कहिबा कोन कहि बारे लॉ ऑफ मोटिवेशन आकु जीवा अच्छा पिला माने शिक्षणर ए भितर कोटा गोटी पिला माने आपन को उपादान नहि आमे जानि छे आनंददायक लक्ष्य केंद्रित आह्वान मूलक स्वतस्फूर्त अंश ग्रहण ए सब ना डेमोन्स्ट्रेशन तो पिला माने पूरा मुडिया डेमोन्स्ट्रेशन केबे होबो आनंददायक लक्ष्य केंद्रित आह्वान मूलक ए सब रहिबो ना आपको जीवा देखो आपण को मन थी पिला माने कंस्ट्रक्टिविज्म थ्योरी मन थी ना गोटे हूँ रेडियल कंस्ट्रक्टिविज्म जोटि की जिन पियाजे कही गोटे पिलार ज्ञान संगठन केते बेड़े हबो जेते बेड़े से एक्टिवली पार्टिसिपेशन करिवो नंबर वन नंबर टू तार शिखिबार आग्रह थिवो आउ सामाजिक संगठन बाद तीन टा गोटे हूँ रियलिटी गोटे नॉलेज आउ लर्निंग भूल लिखाई ना आपको जीवा व्हिच इज नॉट एन एलिमेंट ऑफ इन्फ्लुएंसिंग द पर्सनालिटी ऑफ ए चाइल्ड गोटे पिलार पर्सनालिटी को किए प्रभावित तो करे हेरिडिटी और एनवायरनमेंट तो निहाती करिवो गोटे पिलार हेल्थ भी पिला माने प्रभावित तो करे स्कूल टा पिला माने स्कूल टा टिके अलगा नॉर्मली स्कूल टा भी एक्चुअली कोया पाई गले पिला माने स्कूल टा भी आपन ऊपर हेबा कथा किंतु स्कूल टा टिके बाहर को हे जाउ छी आ नॉर्मली स्कूल टा भी आपन ऊपर हेबा कथा ठीक अछि हला आशा करबी पिला माने आपन को क्लास टी भल लागितिबो तीनटा बेले पिला माने आमे ओडिया रो पेडागोजी कर देबा सब गुडा ठीक अछि नॉले इंग्लिश रो पेडागोजी को आमे कर देबा ठीक अछि पोरै डबार किछ नै पिला माने काइंडली आपन माने खाली प्लानिंग अनुसार पढ़िबे बिंदास रुहंतु फुल माइंड रे टेंशन जमारु नेबेनी मु कहि छि ना आपन माने सियोर शॉट क्वालिफाई करिवे ठीक अछि क्लास पिला माने एप्लीकेशन ने करिबा ठीक अछि ना सेपटे गले बेकार डिस्टर्बेंस आपन को एप्लीकेशन ने करिबा हमर डिस्टर्बेंस नै हमर आराम से हमर पढ़िबा ठीक अछि ना जे घंटा दरकार आमे से घंटा पढ़िबा हमर किछ डिस्टर्बेंस बोली किछ नै ठीक अछि ना थैंक यू जय जगन्नाथ धन्यवाद जय जगन्नाथ थैंक यू जय जगन्नाथ।